गुड इवनिंग समस्त को समर्पिता स्मृति राजेश कुनमुन समस्त को गुड इवनिंग आशा कर अडियोवेल अच्छे मतलब जन अडियोवेल अच्छे ना भूपेन बाबू अजित चिन्मय इति दीदी इतिश्री जगमोहन समस्त को गुड इवनिंग आज आम कौन कर जो नेशनल इनकम आज कवर कर इनकम कवर कर बहुत इम्पोर्टेंट पार्टा गोटे भले बुझीदेव थे टे थे जो बुझीदे मैंने से कनसेप्ट किसी तुम डाउट भी रही कौन जे बेसिकली क्या तुम नेशनल इनकम कहचे जो जीडीपी जो कहचे कि जीडीपी पर जो जीएनपी क्या कहचे तो जीडीपी कौन जीएनपी कौन ये सब गुडाक आज क्लास तुम मुझे चेस्ट करी कौन क्लीयर करने ट्राए करी किसी भी डाउट थे पचारि पचारि चल बट बुझी बुझी आम ये जिन गुडा पल तो स्टार्ट करुच्ची कहा उपरे कोची ना आमर ये जो नेशनल इनकम उपरे स्टार्ट करुच्ची हला फर्स्ट कथा होची कोन तुमके जदि पचारला कोन जदि तुमके जदि पचारला कोन नेशनल इनकम बोली तुम कोन कहबो कहलो के जदि पचारले जे नेशनल इनकम रो मीनिंग कोन बा यार नीड कोन का कथा कोची ना जितलो आमे ये जो नेशनल इनकम कथा कोचे तुमके जदि पचारला कोन पचारला ना ये जो माने नेशनल इनकम जदि पचारला बोले यार नीड कोन बा डेफिनेशन कोन ना कोन तो बेसिकली होची कोन जो नेशनल इनकम बुझेदल कहचे बोले ना जी भी वैल्यूटा हूँ कहार ना प्रोडक्शन रिंबा सर्विसेस रहीबार अर्थ हूँ कौन ना गोटे देश भितर जी जिनस प्रडक्शन हूँ सर्विसेस कथा भी कह आडक्ट कथा भी कह ये सब गुडाकर सम को आम नेशनल इनकम बोल कह तो कह मिनिंग हूँ कौन ना नेशनल इनकम टा हूँ जीतीकी भी इनकम हूँ फैक्टर इनकम मुझे कह फैक्टर इनकम कौन तो कहे कौन ना जो नेशनल इनकम क्या कहे यहाँ हूँ कौन ना जीक भी इनकम हूँ कह रोटे रेसीडेट भितर गोटे वन इयर भितर गोटे रेसीडेट रही इनकम हूँ नेशनल इनकम कहे एवं रेसीडेट मान कौन गोटे वर्ड शुणु सिटीजन रईट सिटीजन अर्थ हूँ कौन जहाँ पाखे पासपोर्ट अच्छे सिटीजन कहते सिंपल जिन रईट सिटीजन मान कौन जहाँ पाखे देश गोटे पासपोर्ट रखी सी आम सिटीजन होगा कि रेसीडेट मान कौन पासपोर्ट थी दरकार ना सी आसिक रहा गोटे जगार मैंने सी रेसीडेंट होगा सपोज बर्ष रहा कि दि वर्ष रहा पासपोर्ट रखें आसिक रही रही तरह कम चल तेज सी आम कौन रेसीडेट होगा बुझा पड़ा रेसीडेट कौन सिटीजनशिप कौन सपोज आम गाँव पट शुणु बहुत लोग दुबई जाऊे रईट कि गोटे मिडिल ईस्ट कम करेंगे तो भाव से दुबई रिडिल ईस्ट रेसीडेट से सिटीजन से आम भी कौन कर जो भी जो नेशनल इनकम वगैरह यूज करुचे आमे यूज करचे कोडा ना ए रेसिडेंट कांसेप्ट आ माने यूज करचे एतिके होचे बेसिक कथा एबे होचे कोन ना जेतेले आमे ए जो नेशनल इनकम को कैलकुलेट करचे ताको कैलकुलेट करे पे दीटा जिंछ आमे यूज करै दे पारे गोटा होचे फैक्टर कॉस्ट गोटा होचे कोन ना फैक्टर कॉस्ट आ गोटा होचे कोन ना मार्केट प्राइस जेतेले आमे नेशनल इनकम कैलकुलेट करचे ताको दी टाइप रे ताको शो करे जाय गोटा होचे फैक्टर कॉस्ट आ गोटा होचे कोन ना मार्केट प्राइस जो फैक्टर कॉस्ट कहे क्या कथा कहते फैक्टर कॉस्ट कहे फैक्टर कॉस्ट बेसिक मीनिंग हूँ कौन ना फैक्टर कॉस्ट मान हूँ तर रियल कॉस्ट मान बजार को आसवा आगर जहाँ भी खर्च है फैक्टर कॉस्ट कहीदे कह अर्थ हूँ कौन सपोज तुम गोटे बिस्कुट फैक्ट्री बनई सपोज तुम बिस्कुट फैक्ट्री बनई बिस्कुट फैक्ट्री बन कौन कौन दरकार पड़ा बिस्कुट फैक्ट्री जब बनई बिलरे चाष कल मनकर गहमटा खर्चा से गहम खर्च तुम ये कल तप गहम पर मिलटा चल रहा बोले मिल रे भड़ा दल लेबर को एम्प्लय दल पैसा दल से खर्च तुम ये कल पैकेट प्रडक्शन कल पैकेजिंग कल से पैकेजिंग खर्च दल से खर्च ये कल ये सब जगह फैक्टर कस्ट पड़ेगा जो मार्केट कस्ट करुचे तार अर्थ हूँ कौन ना मार्केट जीत रेट एभेलेबल रोच तो कौन आम एड करा ना जो मार्केट प्राइस कौन हो फैक्टर कस्ट टेक्सटा एड कर दौ टेक्सटा कौन ना गवर्नमेंट तो टेक्सटा ना से तो बेपारी पाक पाइलानी तो फैक्टर कॉस्ट मैंने से बेपार लाभटा को इनक्लूड कर लगे से लाभ भाव रखा जहाँ जी कस्ट पाला से फैक्टर कॉस्ट मार्केट प्राइस कौन हो ना फैक्टर कॉस्ट टेक्सटा इनक्लूड करदे बाद कौन हो सरकार कौन करती किसीटा जिनस को सब्सिडी भी दे पारती सब्सिडी देने कौन हम ना तुमको से जिनसा सस्तार अवेलेबल होगा मार्केट प्राइस कौन हो मार्केट जो मिलला मानते कौन हो फैक्टर कॉस्ट से टैक्स इनक्लूड करदेव आ
ଆଉ ଯଦି ସବସିଡି ଯଦି ଅଛି ବୋଲି ସବସିଡି ମାଇନସ୍ କରିଦେବ, କଲେ ମାର୍କେଟ ପ୍ରାଇସ୍ ମିଳିଗଲା। ବୁଝା ପଡିଲା ଦିଟା ଜିନିଷ, ଫ୍ୟାକ୍ଟର କଷ୍ଟ କଣ ଆଉ ମାର୍କେଟ ପ୍ରାଇସ୍ କଣ। ଫ୍ୟାକ୍ଟର କଷ୍ଟ ମାନେ ହଉଛି ରିଅଲ ପ୍ରଡକ୍ସନ କଷ୍ଟ, ଯାହା ବି ହେଲା ସେ ହେଲା ଆମର ଫ୍ୟାକ୍ଟର କଷ୍ଟ। ସିମ୍ପଲ କଥା, ବେଶୀ କିଛି ଭାବିବାର ନାହିଁ। ଫ୍ୟାକ୍ଟର କଷ୍ଟ ମାନେ କଣ କହିଲି, ଯୋଉଟା ତମର ରିଅଲ ଯାହା ବି ଖର୍ଚ୍ଚ ହେଲା ସେ ହଉଛି ଫ୍ୟାକ୍ଟର କଷ୍ଟ। କ୍ଲିଅର ଏତିକି ହେଲା। ମାର୍କେଟ ପ୍ରାଇସ୍ ରେ ମୁଁ କଣ କଲି, ଟ୍ୟାକ୍ସ ସେଥିରେ ଏଡ୍ କଲି, ସବସିଡି ସେଥିରେ ମାଇନସ୍ କଲି। ବାପା ମାର୍କେଟ ପ୍ରାଇସ୍ ମାନେ ଭାବ, ତମକୁ ମାର୍କେଟରେ ଯୋଉ ରେଟ୍ଟା ତମେ ପେ କରୁଛ ତାକୁ ଆମେ ମାର୍କେଟ କଷ୍ଟ କଲେ, ମାର୍କେଟ ପ୍ରାଇସ୍ କଲେ। ମାର୍କେଟ ତମେ କୋଉ ରେଟ୍ଟା ପେ କରିବ ନା, ଫ୍ୟାକ୍ଟର କଷ୍ଟ ଯେ କମ୍ପାନୀ ଯେ ପ୍ରଡକ୍ସନ କରୁଛି ତାର ରେଟ୍ଟା ତମେ ତ ପେ କରିବାକୁ ଯାଉଛ, ସେଟା ତ ପେ କରୁଛ। ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ବି କିଛି ଚାର୍ଜ କରିଥିବ, ସେ ଟ୍ୟାକ୍ସଟା ବି ତମେ ତା ଦେହରେ ଇନକ୍ଲୁଡ କରିଦେଲ। ତା ବାଦ ଦେଇ କଣ କଲ, ଯଦି ଗଭର୍ଣ୍ଣମେଣ୍ଟ ଯଦି ସବସିଡି କିଛି ଦଉଥିବ ବୋଲେ ତମେ ତ ପେ କଲନି, ତମେ ଯେତିକି ପେ କଲ କହୁଛି ତ ସବସିଡିଟା ମାଇନସ୍ କରିଦେବ। ସବସିଡି ସବୁ ଜିନିଷରେ ମିଳେନି, ବାକି କିଛି ଜିନିଷ ତ ସବସିଡି ଗଭର୍ଣ୍ଣମେଣ୍ଟ ଦଉଛି, ରାଇଟ୍। ଯଦି ସବସିଡି ଯଦି ଦଉଛି ବୋଲେ ସେ ସବସିଡି ଆମେ ମାଇନସ୍ କରିଦେବା ମାର୍କେଟ ପ୍ରାଇସ୍ ମିଳିଲା। ସବସିଡି ମାନେ ବୁଝୁଛ ତ, ଶୁଣିଛ ସବସିଡି ୱାର୍ଡଟା, କେତେଟା ଜିନିଷରେ ଗଭର୍ଣ୍ଣମେଣ୍ଟ କଣ ସବସିଡି ମିଳେ। ଏବେ ସପୋଜ ଆମର ଇଭି ଭେହିକଲ କଥା କୁହ, ଆମର ଗଭର୍ଣ୍ଣମେଣ୍ଟ କଣ କରେ ନା, ତମେ ଯଦି ଟୁ ହ୍ୱିଲର ଯଦି କିଣୁଛ, ଯଦି ହଁ ଗ୍ୟାସ୍ ରେ ମିଳୁଥିଲା, ଟୁ ହ୍ୱିଲର ଯଦି କିଣୁଛ ବୋଲେ ଇଭି ବାଲା, ଗଭର୍ଣ୍ଣମେଣ୍ଟ କଣ କରେ ନା 5,000 ସବସିଡି ଦିଏ। ଫ୍ୟାକ୍ଟର କଷ୍ଟ ମାନେ କଣ ହବ ନା, ଯେତିକି ତାର ପ୍ରଡକ୍ସନ ପାଇଁ ଲାଗିଲା ସେ ହେଲା ଫ୍ୟାକ୍ଟର କଷ୍ଟ ହେଇଗଲା। ସେଥିରେ ଏଡ୍ କଣ କରିଦେଲି, ଟ୍ୟାକ୍ସ ନବ ଗଭର୍ଣ୍ଣମେଣ୍ଟ, ଟ୍ୟାକ୍ସଟା ମୁଁ ଏଡ୍ କରିଦେଲି, ସେଥିରେ ସବସିଡିଟା ମାଇନସ୍ କରିଦେଲି, କହିଲେ ମୋର କଣ ମାର୍କେଟ ପ୍ରାଇସ୍ ପଳେଇଲା। ତ ଇଏ ଥିଲା ଫ୍ୟାକ୍ଟର କଷ୍ଟ ଆଉ ମାର୍କେଟ ପ୍ରାଇସ୍। ଇଏ ହଉଛି ବେସିକ ଫଣ୍ଡା ହେଲା, ଇଏ ହଉଛି କଣ ନା ବେସିକ ଫଣ୍ଡା ଲେଖିକି କହିଲି। ଏବେ ହଉଛି କଣ ନା, ଗୋଟେ ଆସେ କଣ ନା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ। ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ ଅର୍ଥ ହଉଛି କଣ ନା, ଗୋଟେ ପ୍ରଡକ୍ଟ ଗୋଟେ ବନିବା ପାଇଁ ଯୋଉ ଯୋଉ ଜିନିଷ ଗୁଡାକ ଦରକାର ତାକୁ ଆମେ କହୁଛେ ଫ୍ୟାକ୍ଟର ପ୍ରଡକ୍ସନ। ଆଉ ଥରେ କହୁଛି, ଫ୍ୟାକ୍ଟର ପ୍ରଡକ୍ସନ ମାନେ କଣ କହିଲି ନା, ଗୋଟେ ଜିନିଷକୁ ବନେଇବା ପାଇଁ ବା ଗୋଟେ ପ୍ରଡକ୍ଟକୁ ବନେଇବା ପାଇଁ ତମକୁ ଯୋଉ ଜିନିଷ ଦରକାର ତାକୁ ଆମେ ଫ୍ୟାକ୍ଟର ପ୍ରଡକ୍ସନ କହିଲି। ଆମକୁ କଣ ଦରକାର, ଚାରିଟା ଜିନିଷ ଦରକାର। ଗୋଟେ ହେଲା ଲ୍ୟାଣ୍ଡ, ତାପରେ ହେଲା ଲେବର, ତାପରେ ହେଲା ଏଣ୍ଟରପ୍ରେନରସିପ୍, ତାପରେ ହେଲା କ୍ୟାପିଟାଲ। ଏତିକି ହଉଛି କଥା। ଏବେ ଭାବ ଯଦି ଲ୍ୟାଣ୍ଡ ରୁ କଣ ମିଳିବ କୁ, ଯଦି ଗୋଟେ ଲୋକ ଯଦି ଲ୍ୟାଣ୍ଡ ଦଉଛି ତାହେଲେ ଲ୍ୟାଣ୍ଡ ରୁ କଣ ମିଳିବ କୁ ନା, ସିମ୍ପଲ କଥା, ଯଦି ଲ୍ୟାଣ୍ଡ ଅଛି ମାନେ ଲ୍ୟାଣ୍ଡ ରୁ ମିଳେ କଣ ନା, ରେଣ୍ଟ ମିଳେ କହୁଛି। ଲ୍ୟାଣ୍ଡ ମିଳିଲା ମାନେ ମୁଁ କହୁଛି ଲ୍ୟାଣ୍ଡ ରୁ ଆୟ କଣ ନା, ରେଣ୍ଟଟା ହଉଛି ଲ୍ୟାଣ୍ଡ ରୁ ଆୟ। ତ ଯାହା ବି ଯିଏ ବି ରିସୋର୍ସ ଓନର ଯିଏ ରଖିଲା ମାନେ ଇକୋନୋମିକ ସେନ୍ସରେ କହିଲେ ବାପା, ଇକୋନୋମିକ ସେନ୍ସରେ ଆମେ କଣ କହୁଛେ ନା, ଲ୍ୟାଣ୍ଡ ଅଛି ବୋଲେ ସିଏ ପାଇଲା କଣ ନା, ରେଣ୍ଟ ପାଇଲା ବୋଲି କହୁଛି। ଲେବର ଯଦି, ଲେବର କଣ ଦବାକୁ, ଦରମା ଦବା, ଯିଏ ଲେବର ହେଲେ ଆମ ଲେବର କଣ ଦରମା ଦବା, ସେ ଦରମାଟା ମୋର ହଉଛି କଣ ନା, ୱେଜେସ ହେଇଗଲା। ଦରମାଟା ମୋର କଣ ହେଇଗଲା, ମୋର ଏଇଟା ୱେଜେସ ହେଇଗଲା, ଦରମା ହେଇଗଲା। କ୍ୟାପିଟାଲ ମାନେ ଯିଏ ପଇସା ଇନଭେଷ୍ଟ କରୁଛି ସିଏ ଆମର କ୍ୟାପିଟାଲ ହେଇଗଲା। ଯଦି ଗୋଟେ ଲୋକ ପଇସା ଇନଭେଷ୍ଟ କଲା କ୍ୟାପିଟାଲ, ତାକୁ କଣ ମିଳିବ, ସେ କ୍ୟାପିଟାଲ ର ଇଣ୍ଟରେଷ୍ଟ ମିଳିବ। ତାହେଲେ ମୋର ହେଇଗଲା କଣ ନା, କ୍ୟାପିଟାଲରେ ମୋର କଣ ନା, ଇଣ୍ଟରେଷ୍ଟ ହେଇଗଲା। ମାନେ ଗୁଡ୍ସ ବଗେରା ଯାହା ବି ଲାଗିଲା ସେ ଖର୍ଚ୍ଚ କରିବା ପାଇଁ, ସେଥିରୁ ଯାହା ବି ବାହାରିଲା ବା କ୍ୟାପିଟାଲ ରିସୋର୍ସ ଯାହା ବି ଇନକମ ବାହାରିଲେ ଆମେ ଇଣ୍ଟରେଷ୍ଟ କଲେ। ଏଣ୍ଟରପ୍ରାଇଜ ଇଏ କଣ, ଯେ କମ୍ପାନୀ ବନେଇଛି, ଯେ ରିସ୍କ ନେଇଛି, ଯେ କମ୍ପାନୀ ବନେଇ ଯେ ରିସ୍କ ନେଇଛି, ତାକୁ କଣ ଦରକାର, ପ୍ରଫିଟ ଦରକାର, ତ ଲାଭ ଦରକାର। ତାହେଲେ ମୋର ଏଠି ଏଣ୍ଟରପ୍ରାଇଜ ମଡେଲ ପ୍ରଫିଟ ହେଇଗଲା। ତାହେଲେ କଣ ହଉଛି, ଗୋଟେ ଇକୋନୋମିକ କଥା ଯେଉଁ କହୁଛେ ସେଥିରେ ଫ୍ୟାକ୍ଟର ପ୍ରଡକ୍ସନ ଚାରିଟା, ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଏଣ୍ଟରପ୍ରେନରସିପ୍ କଥା କହିଲି। ଲ୍ୟାଣ୍ଡ ରୁ କଣ ମିଳିଲା, ରେଣ୍ଟ ମିଳିଲା। ଲେବର କଣ ମିଳିଲା, ତାର ୱେଜ ମିଳିଲା କହୁଛି। କ୍ୟାପିଟାଲ ମିଳିଲା ଇଣ୍ଟରେଷ୍ଟ, ଏଣ୍ଟରପ୍ରେନରସିପ୍ ମିଳିଲା ପ୍ରଫିଟ। ଇଏ ହେଇଥିଲା ବେସିକ କଥା। ସେକେଣ୍ଡ ଜିନିଷ ହଉଛି ଆମର କଣ ନା, ଏଇ ଯୋଉ ନ୍ୟାସନାଲ ଇନକମ କଥା ଯେତେବେଳେ ଆମେ ପଢୁଛେ, ସେଇଟା ପଢିବା ଆଗରୁ ଜାଣିବାର ଅଛି କଣ ନା, ହିଷ୍ଟୋରିକାଲି କିଏ କେବେ ନ୍ୟାସନାଲ ଇନକମ କାଲକୁଲେଟ କରିଥିଲେ କି ଲେଖିଲେ। ପରୀକ୍ଷାରେ ବହୁତ ଥର ପଚାରିଛି, ପରୀକ୍ଷା ଥରେ କ୍ୱେଶ୍ଚନ ଆସିଥିଲା କଣ ନା, ପ୍ରଥମ ଥର ପାଇଁ ନ୍ୟାସନାଲ ଇନକମର କାଲକୁଲେସନଟା କିଏ କରିଥିଲା ଜାଣିଛୁ ବୋଲି, ପ୍ରଥମ ଥର ପାଇଁ ନ୍ୟାସନାଲ ଇନକମର କାଲକୁଲେସନ କିଏ କରିଥିଲା। ଭେରି ଗୁଡ୍, ଲେଖିଯିବେ, ମନେ ରଖିବ, ଦାଦା ଭାଇ ନାରୁଜି ପ୍ରଥମ ଥର ପାଇଁ ନ୍ୟାସନାଲ ଇନକମର କାଲକୁଲେସନ କରିଥିଲେ। ବାବା ମୋର କେବେ କରିଥିଲେ ନା, 1868 ମସିହାରେ ବାବା ମୋର କରିଥିଲେ। ଆଉ ତାଙ୍କ କହିବା ହିସାବରେ ପର କ୍ୟାପିଟା ଇନକମ ଥିଲା କେତେ ନା, 20 ଥିଲା ସେଇ ଟାଇମ୍ରେ ବୋଲିକିରି 1868 ମସିହାରେ ଦାଦା ଭାଇ ନାରୁଜି ଆମର କହିଥିଲେ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆମର ହଉଛି କଣ ନା, 1932 1932 ମସିହାରେ ହେଲା, ସାଇଣ୍ଟିଫିକ ମେଥଡ ୟୁଜ୍ କରିକିରି ଡକ୍ଟର ଭିକେ ଆର୍ ଭି ରାଓ, ଡକ୍ଟର ଭିକେ ଆର୍ ଭି ରାଓ ଗୋଟେ ସେକ୍ଟର ୱାଇଜ ଡିଭାଇଡ କରିକି ବି ସେ ନ୍ୟାସନାଲ ଇନକମ କାଲକୁଲେଟ କରିଥିଲେ। ଆଉ ସିଏ କେତେ କହିଲେ ନା, 62 କହିଲେ ନ୍ୟାସନାଲ ଇନକମ। ଏଇଟା କେବେ, 1932 କା କଥା କହିଲି ନା, ଭିକେ ଆର୍ ଭି ରାଓ କଥା କହିଲି। ଥର୍ଡ ଟାଇମ୍ ପାଇଁ ବା ଇଣ୍ଡିପେଣ୍ଡେନ୍ସ ପରେ କଥା ଯେତେବେଳେ କହୁଛେ ବା ଅଫିସିଆଲି ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ପରେ କଥା ଯେତେବେଳେ କହୁଛେ, କିଏ ଆମର ପିସି ମହାଲୋବନିସ ଆମର ନ୍ୟାସନାଲ ଇନକମ ଆମର କାଲକୁଲେଟ କରିଥିଲେ ବୋଲି କହୁଛେ। ପିସି ମହାଲୋବନିସ ଆମ ନ୍ୟାସନାଲ ଇନକମ କାଲକୁଲେଟ କରିଥିଲେ ହେଲା। ଆଉ ତାଙ୍କର କହିବା ହିସାବରେ ନ୍ୟାସନାଲ ଇନକମ କେତେ ଥିଲା ନା, 225 ଥିଲା ନ୍ୟାସନାଲ ଇନକମ।
ଏଇଟା କେବେ ନା 1951 ମସିହା ସେଇଟା କାଲକୁଲେଟ କରିକି ସେ କହିଥିଲେ। ଇଏ ହଉଛି ପାଷ୍ଟ କଥା ଆମେ କହିଦେଲେ। ତିନିଟା ଯାକ ପଏଣ୍ଟ ପରୀକ୍ଷା ପାଇଁ ଜରୁରୀ। ଆଗେ କହିଲି ଦାଦା ଭାଇ ନାରୁଜି, ତାପରେ କହିଲି କଣ ବିକେବି ରାଓ କଥା କହିଲି, ତାପରେ କହିଲି କଣ ନା ପିସି ମାନବେଶ କଥା କହିଲି, ଯିଏକି ଜଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ। ତାପରେ କଣ ହେଲା ନା ଆମର ଗୋଟେ ସଂସ୍ଥା ଗୋଟେ ବନିଲା, କାହାକୁ ନା ନ୍ୟାସନାଲ ଇନକମ କାଲକୁଲେଟ କରିବା ଗୋଟେ ସଂସ୍ଥା ଗୋଟେ ବନିଲା। କାହା କଥା କହୁଛେ ନା ସେ ସଂସ୍ଥାର ନାଁ ଥିଲା କଣ ସିଏସ୍ଓ। କଣ କହୁଛେ ଗୋଟେ ସଂସ୍ଥା ଗୋଟେ ବନିଲା ଯାହାର ନାଁ ହଉଛି କଣ ସିଏସ୍ଓ, ଯାହାର ଫୁଲ ଫର୍ମ ହଉଛି କଣ ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ସ ଅଫିସ। ଏଠି ଲେଖିଲ ପାଷ୍ଟ ଲେଖିଲି, ପାଷ୍ଟଲି ମାନେ ଏବେ ସେ ସଂସ୍ଥା ନାହିଁ, ଆଗରୁ ଥିଲା। କଣ କହିଲି ନା ସିଏସ୍ଓ ଗୋଟେ ବନିଲା ବା ସେଣ୍ଟ୍ରାଲ ଷ୍ଟାଟିକାଲ ଅଫିସ ବନିଲା। ଆଉ ସିଏସ୍ଓ ଟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା 1951 ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ସିଏସ୍ଓ ଟା କାହା ଅଣ୍ଡରରେ ଯାଉଛି ନା ଏମ୍ଓଏସ୍ପିଏ ମାନେ ଷ୍ଟାଟିଷ୍ଟିକ୍ସ ପ୍ରୋଗ୍ରାମ ଅଣ୍ଡରରେ ଯାଉଛି। ସିଏସ୍ଓ ହେଡକ୍ୱାର୍ଟର ହେଲା କଣ ନ୍ୟୁ ଦିଲ୍ଲୀ। ତ ତାହେଲେ କଣ କରାଗଲା ନା ସିଏସ୍ଓ ଗୋଟେ ଗଠନ କରାଗଲା 1951 ମସିହାରେ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ। ଇଏ କଣ କଲା ନା ଏନ୍ଏସ୍ଏସ୍ଓ ସହିତ ମିଶିକିରି, ଏନ୍ଏସ୍ଏସ୍ଓ ମାନେ କଣ ନା ନ୍ୟାସନାଲ ସାମ୍ପଲ ସର୍ଭି ଅଫିସ। ସାମ୍ପଲ ସର୍ଭି ଅଫିସ ମାନେ କଣ, ଏବେ କଥା ହଉଛି କଣ ନା ଏତେ ଡିଟେଲ ଜିନିଷ ବୋଲି କେବେ ଆମେ କାଲକୁଲେଟ କରିପାରିବାନି। ଏବେ ପ୍ରତି ଘରକୁ ଯାଇକି ଇନକମ ତ ମାଗିପାରିବାନି। ତ ସେମାନେ ଗୋଟେ ସାମ୍ପଲ ସାଇଜ ଚୁଜ୍ କରନ୍ତି। ସାମ୍ପଲ ସାଇଜ ମାନେ କଣ କହୁଛେ, ସାମ୍ପଲ ସାଇଜ ମାନେ ଗୋଟେ ରାଣ୍ଡମ ଲୋକ ଗୋଟେ ବା ରାଣ୍ଡମ ଗ୍ରୁପକୁ ସେମାନେ ଚୁଜ୍ କରିବେ। ରାଣ୍ଡମ ଗ୍ରୁପକୁ ଚୁଜ୍ କରି କଣ କରିବେ, ସେ ରାଣ୍ଡମ ଗ୍ରୁପକୁ ଚୁଜ୍ କରିକି ସେମାନଙ୍କ ଡାଟା ନେବେ। ସେମାନଙ୍କ ଡାଟା ନେଲା ପରେ ସେ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ କନସେପ୍ଟ ଚୁଜ୍ କରିକି ଗୋଟେ ମାନେ ଓଭରଅଲ ଆଇଡିଆ ଗୋଟେ ଦେବାକୁ ଚେଷ୍ଟା କରିବେ। ରାଇଟ, ଇଏ ହଉଛି ମୋର କଣ ନା ଏନ୍ଏସ୍ଏସ୍ଓ ର କାମ ଥିଲା, ନ୍ୟାସନାଲ ସାମ୍ପଲ ସର୍ଭି ଅଫିସ। ଗଭର୍ଣ୍ଣମେଣ୍ଟ କଣ କଲା ନା 2019 ମସିହାରେ, କେବେ କହୁଛି 2019 ମସିହାରେ ନୂଆ ସଂସ୍ଥା ଗୋଟେ ଷ୍ଟାର୍ଟ କଲା। କଣ କହୁଛି 2019 ମସିହାରେ ଗଭର୍ଣ୍ଣମେଣ୍ଟ ଆମର କଣ କଲା ନା ନୂଆ ସଂସ୍ଥା ଗୋଟେ ଷ୍ଟାର୍ଟ କଲା, ଯାହାର ନାଁ ହେଲା ଏନ୍ଏସ୍ଓ, ସିଙ୍ଗଲ ଏସ୍ ଲଗେଇଦେଲା। କଣ କଲା ନା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅଫିସ ବୋଲି ଗୋଟେ ଗଠନ କଲା। ସେଥିରେ ସେ କଣ କଲା ନା ଆଗରୁ ଯୋଉ ସିଏସ୍ଓ ଟା ଥିଲା ଆଉ ଆଗରୁ ଯୋଉ ଏନ୍ଏସ୍ଏସ୍ଓ ଥିଲା ତାକୁ ମର୍ଜ କରିଦେଇକରି 2019 ମସିହାରେ ଆମର ଏନ୍ଏସ୍ଓ କରିଦିଆଗଲା। ବର୍ତ୍ତମାନ ତାହେଲେ କିଏ କାଲକୁଲେଟ କରୁଛି ନା ବର୍ତ୍ତମାନ ଆମର ଏନ୍ଏସ୍ଓ ସବୁ ଯାକ କାଲକୁଲେସନ କରୁଛି, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଏନ୍ଏସ୍ଓ। ତାହେଲେ ତମେ ଯଦି ପଚାରିଲା ବର୍ତ୍ତମାନ ଆମର ନ୍ୟାସନାଲ ଇନକମ କାଲକୁଲେଟ କିଏ କରୁଛି, ବର୍ତ୍ତମାନ ଏନ୍ଏସ୍ଓ କରୁଛି ବା ନ୍ୟାସନାଲ ଷ୍ଟାଟିଷ୍ଟିକ୍ ଅଫିସ ଏନ୍ଏସ୍ଓ କରୁଛି ବୋଲି କରୁଛି। କ୍ଲିଅର ହେଲା କଣ କହିଲି, ଆଗରୁ କିଏ କରୁଥିଲା ସିଏସ୍ଓ କରୁଥିଲା, କାହା ସହିତ ମିଶିକି କରୁଥିଲା ଏନ୍ଏସ୍ଓ ସହିତ, ଏନ୍ ଡବଲ ଏସ୍ଓ ସହିତ ମିଶିକିରି। ଏନ୍ଏସ୍ଓ 2019 ମସିହାରେ ବନିଲା, 2019 ମସିହାରେ ଏନ୍ଏସ୍ଓ ବନାଗଲା। ଆଉ କାହାକୁ ମର୍ଜ କଲେ, ସିଏସ୍ଓ ଏନ୍ଏସ୍ଏସ୍ଓ କୁ ମର୍ଜ କରିଦେଲେ, ମର୍ଜ କରିକି ନୂଆ ସଂସ୍ଥା ବନାଇଲେ ଯାହାର ନାଁ ହେଉଛି ଏନ୍ଏସ୍ଓ। ସିଏ ବି ସେଇ ଏମ୍ଓଏସ୍ସିପିଆଇ ମାନେ ମିନିଷ୍ଟ୍ରି ଅଫ୍ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବ୍ଲେମ ଇମ୍ପ୍ଲିମେଣ୍ଟେସନ ଅଣ୍ଡରରେ ରହୁଛି। ଆଉ ସିଏ ବର୍ତ୍ତମାନ ଆମର ଏ ଯୋଉ ନ୍ୟାସନାଲ ଇନକମକୁ ଆମର କାଲକୁଲେଟ କରୁଛି ବୋଲି କହିଥିଲେ। ଏତିକି କ୍ଲିଅର ହେଲା ବ୍ରୋଡ଼ଲି, ଆଶା କରୁଛି କି ଦୁଇ ଜିନିଷ ତମର କ୍ଲିଅର ହେଇଥିବ, କିଏ କାଲକୁଲେଟ କରୁଛି କି କଣ କରୁଛି ବୋଲିକରି। ଆଉ ଏମାନେ ସବୁ ଆମର କଣ କରନ୍ତି, ଏମାନେ ସବୁ ଆମର ସେଇ ମାନେ ସେକ୍ଟର ୱାଇଜ କଣ୍ଟ୍ରିବ୍ୟୁସନ କୁ ନେଇକରି ଏମାନେ ସବୁ କାମ କରୁଛନ୍ତି, ଯୋଉଟାକି ଡିଟେଲ ଆମେ ପଢିବା। ଯେମିତି ଗୋଟେ ରିପୋର୍ଟ ଗୋଟେ ଦେଖିପାରୁଥିବ, ଆଡଭାନ୍ସ ମୁଁ କହିବି ଗ୍ରୋସ ଏଷ୍ଟିମେଟ କଣ, ଆଡଭାନ୍ସ ଏଷ୍ଟିମେଟ କଣ, ଡାଟାଟା କହିବି। ଏଇଟା ଯେମିତି ଗୋଟେ ରିପୋର୍ଟ ଗୋଟେ ଦେଇଛି କଣ ଯେ ଏନ୍ଏସ୍ଓ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଅଫିସ ଏମ୍ଏସ୍ଓପି ଅଣ୍ଡରରେ ଗୋଟେ ଆଡଭାନ୍ସ ଏଷ୍ଟିମେଟ ଗୋଟେ ଦେଲା, ଯୋଉଥିରେ କି ସେ କଣ କହିଛି ଭାବ ନା ଜିଡିପି କରେଣ୍ଟ ପ୍ରାଇସ ରେ, ପେଟ୍ରୋଲ ପ୍ରାଇସ ରେ, ରିଅଲ ଜିଡିପି, ଗ୍ରୋସ ଜିଡିପି, ଏତେ ଏତେ ଡାଟା ହେଲା କି ନା ହେଲା ବୋଲି ଗୋଟେ ରିପୋର୍ଟ ଗୋଟେ ଦେଇଛି। ମୁଁ ଡିଟେଲ କହିବି ପ୍ରତି ପଏଣ୍ଟ ଦେବି, କୋଉଟା ଜିଡିପି କଣ, ରିଅଲ ଜିଡିପି କଣ, ନୋମିନାଲ ଜିଡିପି କଣ, ସବୁ ଜାଗା ଆମେ ଧୀରେ ଧୀରେ କଥା ହେବା, ଖାଲି ବୁଝି ବୁଝି ଖାଲି ଚାଲ, ଆଉ କିଛି କରିବା ଦରକାର। ତାପରେ ଯୋଉ କହିଲି କୋଉଟା ନା ଦିଟା କଥା ମୁଁ ପଢଉଛି ତମକୁ, ଗୋଟେ କହୁଥିଲି କଣ ନା ଫ୍ୟାକ୍ଟର କଷ୍ଟ, ଆଉ ଗୋଟେ କହିଲି କଣ ମାର୍କେଟ କଷ୍ଟ। ଫ୍ୟାକ୍ଟର କଷ୍ଟ ମାନେ କଣ କହିଲି ନା ଯେତିକି ଆମର କଣ ଗୋଟେ ଫାର୍ମକୁ ବା ଗୋଟେ କମ୍ପାନୀ ହେଲା ଯାହା ଖର୍ଚ୍ଚ ହଉଛି, କୋଉଥି ପାଇଁ କହିଲି ସେ ଗୋଟେ ପ୍ରଡକ୍ଟକୁ ବନେଇବା ପାଇଁ ବା ସର୍ଭିସକୁ ବନେଇବା ପାଇଁ ତାକୁ ଆମେ ଫ୍ୟାକ୍ଟର କଷ୍ଟ କହିଥିଲି। ମାନେ ପ୍ରଡ୍ୟୁସର ପାଖରେ ରହିଲା ଫ୍ୟାକ୍ଟରଟା, କହିଥିଲି ଫ୍ୟାକ୍ଟର କଷ୍ଟ ମାନେ କଣ, ପ୍ରଡ୍ୟୁସର ପାଖରେ କହିଥିଲି କଣ କହିଲି ଫ୍ୟାକ୍ଟର କଷ୍ଟ ମାନେ ଯେତିକି ବି ଖର୍ଚ୍ଚ ହେଲା ତାକୁ ଆମେ ଫ୍ୟାକ୍ଟର କଷ୍ଟ କହିଥିଲି। ମାର୍କେଟ ପ୍ରାଇସ ମାନେ କଣ, ଯେତେବେଳେ ତମେ ଟ୍ୟାକ୍ସ କୁ ଏଡ୍ କରିଦେଲ, ସବସିଡି କି ମାଇନସ କରିଦେଲ, ସବସିଡି ତ ମାଗଣାରେ ମିଳିଯାଉଛି, ସବସିଡି ତମେ ମାଇନସ କରିଦେଲ, କରିଦେଲେ ମାର୍କେଟ ପ୍ରାଇସ ମିଳିଥିଲା। ଏ କଥାଟା ବି ମୁଁ କହିଥିଲି, ଫ୍ୟାକ୍ଟର କଷ୍ଟ କଥା ଏବେ କହିଥିଲି, ମାର୍କେଟ ପ୍ରାଇସ କଥା ଏବେ କହିଥିଲି, ନୂଆ ଜିନିଷ କିଛି ଆମର ଏବେ ଏତିକି ଯାଇ ନାହିଁ। ନେକ୍ସଟ ଜିନିଷ ଦେଖିବା, ନେକ୍ସଟ ଜିନିଷ ହଉଛି କଣ ନା ଆଉ ଗୋଟେ ନୂଆ ଟର୍ମଟେ ଖାଲି ମନ ରଖିତ, ୟାର ପର୍ପଜ ରେ ଆମେ ଆଗକୁ ଗଲେ କହିବି, NFIA ଲିଗ୍ରି କହୁଛି ବା ଯାର ମିନିଂ ହଉଛି କଣ, ନେଟ୍ ଫ୍ୟାକ୍ଟର ଇନକମ ଫ୍ରମ ଆବ୍ରୋଡ। ଏଇଟା ଦେଖ ବୋଲେ କ୍ଲିଅରଲି ବୁଝା ପଡୁଛି, ମାନେ ତମକୁ ଗୋଟେ ଏକ୍ସପ୍ଲେନ କରିବା ଦରକାର ନାହିଁ, ଲାଇନଟା ବୁଝିଲ କଣ କହିଲ, କଣ ଲେଖା ହେଇଛି ନେଟ୍ ଫ୍ୟାକ୍ଟର ଇନକମ। ଓଭିୟସ କଥା ବୋଲେ ନେଟ୍ ମାନେ କଣ, ଯେତିକି ବଳିଲା ଫ୍ୟାକ୍ଟର ଇନକମ କଥା କହୁଛି, କୋଉଠୁ ନା ବିଦେଶରୁ ବା ଆବ୍ରୋଡ୍ରୁ,
ତାକୁ ଆମେ ଏନ୍ଏଫ୍ଆଇଏ କହିଲୁ। ଛୋଟିଆ ଉଦାହରଣ କଥା ଦଉଛି, ଏନ୍ଏଫ୍ଆଇଏ ର ଛୋଟିଆ ଉଦାହରଣ କଥା ଦଉଛି, ଆଗକୁ ଗଲେ ଆହୁରି କ୍ଲିଅରଲି ତମେ ବୁଝି ଯାଇପାରିବ। ଏବେ ସପୋଜ କଣ କହିଲି, ସପୋଜ ଗୋଟେ ଛୋଟିଆ ଏକ୍ସାମ୍ପଲ କଥା କହୁଛି, ମନେକର ଗୋଟେ ଆମର ଜଷ୍ଟିନ ବେବର ପିଲେ, ଆଜିକାଲି ତାକୁ ପାରାଲିସିସ ହେଇଯାଇଛି ବୋଲେ ଜଷ୍ଟିନ ବେବର ମନେକର ହେଲା, ସିଏ ମନେକର କଣ କଲା ନା, ସିଏ ମନେକର ଆମ ଇଣ୍ଡିଆରେ ଗୋଟେ ସୋ ଗୋଟେ କଲା। କଣ କହୁଛି, ସିଏ ମନେକର ଇଣ୍ଡିଆରେ ଗୋଟେ ସୋ ଗୋଟେ କଲା। ଏବେ ହବ କଣ, ସେ ଯଦି ଇଣ୍ଡିଆରେ ଯଦି ସୋ ଟେ କଲା ହେଲେ ଡେଫିନେଟଲି ସେ କିଛି ପଇସା କିଛି କମେଇବ, ରାଇଟ? ସପୋଜ କଣ କହିଲେ ନା, ସେ ସୋ ଟା କଲାଲି, ତାକୁ ମନେକର 2000 ଟଙ୍କା ଦେଲେ, ହାଲାକି 2000 ଟଙ୍କା ଦେଇନି, କୋଟି କୋଟି ଟଙ୍କା ନବ ବାକି କହିଲେ। ସପୋଜ ଜଷ୍ଟିନ ବେବର କଣ କଲା, ତାକୁ ଆମେ ସେ ଇଣ୍ଡିଆରେ ଗୋଟେ ସୋ କଲା, ତାକୁ ମୁଁ କଣ କହିଲି, ତାକୁ ଆମର 2000 ଟଙ୍କା ତାକୁ ଦେଲେ ବୋଲି ଜଷ୍ଟିନ ବେବରକୁ, ବାପା ତୁ ନେ, ସେ ବାହାର ଲୋକ ଇଣ୍ଡିଆରେ ସୋ କଲେ ତାକୁ କହିଲି, ସେ 2000 ଟଙ୍କା ନେଲି କହିଲି। ଗୋଟେ କଥା ଆମର କ୍ଲିଅର ହେଇଗଲା। ଦ୍ୱିତୀୟ ଜିନିଷ କଣ ହେଲା, ହବ ସପୋଜ ଆମର କାହା କଥା କହିବା, ସପୋଜ ଆମର ଅକ୍ଷୟ କୁମାର କଥା କହୁଛି। ଅକ୍ଷୟ କୁମାର କଣ କଲେ, ମନେକର ଆମେରିକା ଗଲେ, ଆମେରିକାରେ ଗୋଟେ ଖତରକେ ଖିଲାଡି ସୁଟ କରିକି ଗୋଟେ ବାହାରେ ଗୋଟେ ସୁଟ କଲେ, ତାଙ୍କୁ ମନେକର କେତେ ଟଙ୍କା ମିଳିଲା, ତାଙ୍କୁ କହିଲେ ମନେକର 5000 ଟଙ୍କା, ତାଙ୍କୁ ଧରିକି ଆଇଲେ ସେ ଆଇଗଲେ। ଏଇଠି କଥା କହୁଛି, ଏଇଠି ଦେଖ ସପୋଜ ମୁଁ ରେସିଡେଣ୍ଟ କଥା କହୁଛି, ସିଟିଜେନ୍ କଥା କହୁନି। ମୁଁ ଜାଣିଛି ଅକ୍ଷୟ କୁମାର ନେଲି କଣ ପାଇଁ ନା, ମୁଁ ରେସିଡେଣ୍ଟ କଥା କହୁଛି। ଅକ୍ଷୟ କୁମାର ଇଣ୍ଡିଆର ରେସିଡେଣ୍ଟ, ସେ ସିଟିଜେନ୍ ଇଣ୍ଡିଆରେ ନାହାନ୍ତି, ସେ ବାହାର ଲୋକ ପଳେଇଛନ୍ତି, ସେ ବାହାର ପାସପୋର୍ଟ ସେ ନେଇକି ତାଙ୍କର ଭୋଟିଂ ରାଇଟ୍ ତାଙ୍କ ନାହିଁ। ଅକ୍ଷୟ କୁମାର ରେସିଡେଣ୍ଟ କଥା କହିଲି, ସେ ତ ଅର୍ଡିନାରୀ ଇଣ୍ଡିଆର ରେସିଡେଣ୍ଟ ସେ ହେଲା। ସେ କଣ କହିଲେ, ଦେଖ ସିଟି ଆମର ନା, ସିଏ ମନେକର 5000 ଟଙ୍କା କମେଇଲେ। ଏବେ ହବ କଣ, ଏଇ ଯୋଉ ଜଷ୍ଟିନ ବେବର କଣ କରିବ, ଯେ ଇଏ ଯୋଉ 2000 ଟଙ୍କା ପାଇଲା, ସିଏ ତାର ଦେଶକୁ ଧରିକି ପଳେଇବ। ଅକ୍ଷୟ କୁମାର କଣ କରିବ ନା, 5000 ଟଙ୍କା ଇଣ୍ଡିଆକୁ ଆଣିବ, ନେଟ୍ ଇନକମ ଇଣ୍ଡିଆକୁ, ତାହେଲେ ନେଟ୍ ପଇସା କେତେ ଆଇଲା, 3000 ଟଙ୍କା ଇଣ୍ଡିଆକୁ ନେଟ୍ ପଇସା ଆଇଲା, ତାହେଲେ ଏନ୍ଏଫ୍ଆଇଏ କେତେ ହେଲା, ଏଠି 3000 ଟଙ୍କା ଏନ୍ଏଫ୍ଆଇ ହେଇଗଲା। ବେସିକ ବୁଝା ପଡ଼ିଲା ଏନ୍ଏଫ୍ଆଇ ହେଲେ କଣ କହିଲି ନା, ଆଉ ଥରେ କହିବି କୁହ, ଏନ୍ଏଫ୍ଆଇ ବା ନେଟ୍ ଫେଡେରାଲ ଇନକମ ହୋମ୍ ଅପଡେଟ୍ ବୋଲି ବୁଝା ପଡ଼ିଲା କଣ କହିଲି, ଏଠି ସିମ୍ପଲ ଜିନିଷରେ ଖାଲି ବୁଝ, କିଛି ଖାଇଫାଇ କଥା କିଛି ନାହିଁ, ଗୋଟେ ରେସିଡେଣ୍ଟ ଗୋଟେ ଅଛି। ଆଉ ଥରେ କହୁଛି, ସିଟିଜେନ୍ସିପ୍ କଥା କହୁନି, ଆମେ ଖାଲି ରେସିଡେଣ୍ଟ କଥା କହୁଛେ। ଗୋଟେ ଦେଖ ବାପା କଣ କହିଲି, ଗୋଟେ ରେସିଡେଣ୍ଟ କଥା କହିଲେ, ସପୋଜ ଜଷ୍ଟିନ ବେବର ବାପା କଣ କହିଲେ ନା, ବମ୍ବେ ଆଇଲା, ବମ୍ବେରେ ଗୀତ ଗୋଟେ ଗାଇଲା, ତାକୁ ପଇସା ଦେବେ ବୋଲି କହୁଛେ, ତାକୁ ମୁଁ କହିଲି ସେ 2000 ଟଙ୍କା ସେ କମେଇଲା ବୋଲି କହିଲେ ଜଷ୍ଟିନ ବେବର। ସେ ତ ଇଣ୍ଡିଆର ରେସିଡେଣ୍ଟ ନାହିଁ, ଇଣ୍ଡିଆ ସିଟିଜେନ୍ ନାହିଁ, ସେ ବାହାର ଲୋକ ଆଇଲା ସୋ କଲା, ତାର ପ୍ରାପ୍ୟ ବୋଲି 2000 ଟଙ୍କା ତାକୁ ଦେବି ବୋଲି ମୁଁ କହିଲି, ନବ ସେ 2000 ଟଙ୍କା। ଅକ୍ଷୟ କୁମାର କଣ କଲା, ସେ ଇଣ୍ଡିଆର ରେସିଡେଣ୍ଟ, ସେ ମନେକର ଆମେରିକା ଯାଇକି ଗୋଟେ ଖତରଙ୍ଗ ଖେଳାଳି ସୋଟି କଲେ, ଗୀତଟି ମନ ଗାଇଲା ଅକ୍ଷୟ କୁମାର, ତାକୁ ଆମେରିକା ବାଲା କେତେ ମନେକର 5000 ଟଙ୍କା ଦେଲେ। ଏବେ ଜଷ୍ଟିନ ବେବର କଣ କରିବ, ଯୋଉ 2000 ଟଙ୍କା ଇଣ୍ଡିଆରେ ମିଳିଲା ସେ ତା ଦେଶକୁ ଧରି ପଳେଇବ। ଅକ୍ଷୟ କୁମାର କଣ କରିବ, ତାକୁ ଯୋଉ 5000 ଟଙ୍କା ମିଳିଲା ସେ ଇଣ୍ଡିଆକୁ ଧରିକି ଆଇବ, କାରଣ ତା ଘର ଏଇଠି ଅଛି, ତାର ପରିବାର, ତାର ପିଲା ଛୁଆ, ତାର ଇଣ୍ଡିଆରେ ଅଛନ୍ତି, ସେ ତାର ଚଳିବ କେମିତି, ସେ 5000 ଟଙ୍କା ସେ ଧରିକି ଆଇଲା। ଏବେ ହେଲା କଣ, 2000 ପଇସା ଗଲା, 5000 ପଇସା ଆଇଲା, ରାଇଟ? 2000 ଗଲା, 5000 ଆଇଲା, ନେଟ୍ ତାହେଲେ କେତେ ଆଇଲା, 3000 ନେଟ୍ ଆଇଲା, ପଜିଟିଭ ନେଟ୍ ଆଇଲା, ରାଇଟ୍? ନେଗେଟିଭ ହେଇପାରେ, ଏଇଟା ଏଇଟା ନେଗେଟିଭ ହେଇପାରେ। ନେଗେଟିଭ କେତେ ରହିଥାନ୍ତା, ଯେତେବେଳେ 10 ଭାବରେ 5000 ଧରି ଯାଇଥାନ୍ତା, ଇଏ ମନ 2000 ଧରିକି ଆଇଥାନ୍ତା, ସେ କେସ୍ ନେଗେଟିଭ ହେଇଥାନ୍ତା। କ୍ଲିଅର ହେଇଗଲା କଣ କହିଲି, ଆଉ କଣ କହୁଛି ନା, ଗୋଟେ ଇକୋନୋମି ପାଇଁ ସବୁବେଳେ ଏନ୍ଏଫ୍ଆଇଏଟା ପଜିଟିଭ ବେଟର, ପଜିଟିଭ ବେଟର ମାନେ କଣ, ଅକ୍ଷୟ କୁମାର ଅଧିକ ପଇସା ଧରିକି ଯାଉ, ସିଏ କମ୍ ପଇସା ଧରିକି ଯାଉ, ସେଇଟା ଗୋଟେ ଇକୋନୋମି ପାଇଁ ସବୁବେଳେ ବେଟର। ଏ ଏନ୍ଏଫ୍ଆଇଏ କନ୍ସେପ୍ଟଟା ଖାଲି ଜାଣିଥାଉ, ଏତିକି ଖାଲି ବୁଝିଲା ବେଳେ ଆମର GDP GNP ସବୁଯାକ କ୍ଲିଅର ହେଇକି ପଡ଼ିବ। ଏ ଗୋଟେ ଖାଲି ଏନ୍ଏଫ୍ଆଇ କନ୍ସେପ୍ଟ ବୁଝିଲା ବେଳେ, ଏତିକି ପରେ କ୍ଲିଅର ହେଇଯାଇଛି ବୋଲି ଆଶା କରୁଛି। ଏନ୍ଏଫ୍ଆଇ ମାନେ ମୁଁ କଣ କହିବି, ହଉ ଏବେ ଆମେ କଣ କରିବା ନା, ଡିଟେଲ କନ୍ସେପ୍ଟ ଗୁଡା ପଡ଼ିବା, କୋଉଟା GDP କଣ, GNP କଣ, ଯାହା ବି। GDP ର ଫୁଲ୍ ଫର୍ମ ହଉଛି କଣ ନା, ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ। କଣ କହିଲି, GDP ର ଫୁଲ୍ ଫର୍ମ ହଉଛି ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ ହେଲା। GDP କାଲକୁଲେଟ କରିବା ପାଇଁ 3ଟା ମେଥଡ ଅଛି, କିଛି ଟାଇମ ପରେ ଆମେ ଆଇବା କେମିତି କାଲକୁଲେଟ କରୁଛୁ କଣ କରୁଛୁ, ଆମେ କିଛି ଟାଇମ ପରେ ଆଇବା, ଖାଲି ଜାଣିଥାଉ। GDP ମାନେ ହଉଛି କଣ କହିଲି, ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ, ଆଉ GDP କାଲକୁଲେଟ କରିବା ପାଇଁ 3ଟା ମେଥଡ ଅଛି, ଡିଟେଲ ଆମେ ଦେଖିବା। ତ ଆମେ କଣ କଣ ଶିଖିବାର ଅଛି, ପ୍ରଥମେ ଶିଖିବା ଆମେ GDP କଣ, ତାପରେ ଶିଖିବା କଣ ଆମର ନା GNP କଣ, ତାପରେ ଶିଖିବା କଣ ଆମର NNP କଣ, ତାପରେ ଶିଖିବା ଆମେ NDP କଣ, ମାନେ 4ଟା ୱାର୍ଡ ଆମେ ଶିଖିବା, ତାପରେ ଆଗକୁ ଆଗକୁ ଯିବା। ମାନେ ଏଇ ଯୋଉ କ୍ଲାସରେ କଣ କଣ ଶିଖିବା କହୁଛି, GDP GNP NNP NDP ନ୍ୟାସନାଲ ଇନକମ, ପର୍ସନାଲ ଇନକମ, ଡିସ୍ପୋଜାଲ ଇନକମ, ପ୍ରାଇଭେଟ ଇନକମ, ଏଇ ଟର୍ମ ଗୁଡା ବି ଆମେ ଧୀରେ ଧୀରେ ଶିଖି ଶିଖି ଯିବା। ଷ୍ଟାର୍ଟ କରୁଛି କାହାଠୁ ଆମର ନା, ଏଇ ଯୋଉ ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟରୁ ଆମର ଷ୍ଟାର୍ଟ କରୁଛି, କାହାଠୁ ଷ୍ଟାର୍ଟ କରୁଛି, GDP ବା ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟରୁ ଆମର ଷ୍ଟାର୍ଟ କରିକି ଆମେ ଯିବା ହେଲା। ଇଏ ଦେଖିପାରୁଛ ଏଟା କଣ ହବ ନା, ବେଲେ ଏଟା କାହାର ପ୍ୟାକେଟ ହବ, ହଲଦିରାମ ତ ଖାଉଥିବ, ଏ ଦିଦିରା ଆମର କଣ ନା, କୋକାକୋଲା ବି ତମର କଣ ନା, ଯୋଉ ପିଉଥିବ କି ଯାହା ବି ତମେ କରୁଥିବ ହେଲା। କୋକାକୋଲା କୋଉଟର କମ୍ପାନୀ, ଗୋଟେ ଆମେରିକାନ କମ୍ପାନୀ, ପେପ୍ସିକୋ, ରାଇଟ? କୋକାକୋଲା ବୋଧେ, କୋକାକୋଲା ସେପରେଟ କମ୍ପାନୀ, ପେପ୍ସିକୋ ଅଲଗା, କୋକାକୋଲା ସେପରେଟ କମ୍ପାନୀ। ବାପା ସେ ସିକ୍ସ ଜମ୍ ପରେ ଯିବା, ବାପା ପରେ ଯିବା, ସେଟା ମୁଁ ଡିଟେଲ କହିପାରେ। ହଉ କଣ କହୁଛି ଦେଖ ବାପା, କୋକାକୋଲା ଜାଣିଛୁ ଗୋଟେ ଆମେରିକାନ କମ୍ପାନୀ, କୋକାକୋଲା କମ୍ପାନୀ ଆମେରିକାନ କମ୍ପାନୀ, ହଲଦିରାମ ଜାଣିଛୁ ଗୋଟେ ଇଣ୍ଡିଆନ କମ୍ପାନୀ, ଏତିକି ବୁଝା ପଡ଼ୁଛି। କଣ କହିଲି, GDP ମାନେ କଣ କହୁଛି ଭାବ,
ନା ଯେତିକି ଗୁଡ୍ସ ଆଉ ସର୍ଭିସେସ ପ୍ରଡ୍ୟୁସ ହେଲା କା ଭିତରେ ତମର ଦେଶର ବାଉଣ୍ଡରୀ ଭିତରେ ଗୋଟେ ଟାଇମ ପିରିୟଡ ଭିତରେ ତାକୁ ଆମେ ଜିଡିପି କହିଲୁ। କହିବାର କଣ ହଉଛି ଭାବ, ତମ ଦେଶର ବାଉଣ୍ଡରୀ ଭିତରେ ସେ ବାହାର ଲୋକ ପ୍ରଡ୍ୟୁସ କରୁ କି ସେ ଭିତର ଲୋକ ପ୍ରଡ୍ୟୁସ କରୁ, ତମ ଦେଶର ବାଉଣ୍ଡରୀ ଭିତରେ ଯାହା ବି ପ୍ରଡକ୍ସନ ହେଲା ସର୍ଭିସ କୁ ଗୁଡ୍ସ କୁ ତାର ଭାଲ୍ୟୁ ଯାକୁ ଏଡ୍ କଲେ ଜିଡିପି ମିଳିଗଲା। ଉଦାହରଣ କଣ କହିଲି, ସପୋଜ କଣ କହିଲି, ମାର୍କେଟ ତମମାନଙ୍କର ମାନେ କଣ କହୁଛ ଆମ ନା ଏ ଯୋଉ ହଲଦିରାମ ଖାଲି ଭୁଜିଆ ମାନ ଖାଲି ଗୋଟେ ଦେଶରେ ଖାଲି ପ୍ରଡ୍ୟୁସ ହେଇଛି। କଣ କଲ, ସପୋଜ କହିଲି ମନେକର ହଜାରଟା ଭୁଜିଆ ଖାଲି ପ୍ରଡ୍ୟୁସ ହେଇଛି, ଗୋଟେ ଗୋଟେ ଭୁଜିଆ ଦାମ ମାନଙ୍କ 10 ଟଙ୍କା, ତାହେଲେ ଜିଡିପି ରେ କେତେ ଏଡ୍ କଲି ନା 1000 × 10, 10,000 ଟଙ୍କା ମୁଁ ଏଡ୍ କରିଦେଲି। ସେମିତି କୋକାକୋଲା ବାହାର କମ୍ପାନୀ ମନା ନାହିଁ, କୋକାକୋଲା ମନ କହିଲେ କେତେ ନା, ସପୋଜ ଆମର 2000 ମାନଙ୍କୁ କୋକାକୋଲା ପ୍ରଡ୍ୟୁସ ହେଇଛି, ଗୋଟେ ଗୋଟେ କୋକାକୋଲା ମାନଙ୍କୁ 3 ଟଙ୍କା ଲେଖିରେ ବିକା ହଉଛି, ତାହେଲେ କଣ କଲି ନା 2000 × 3 କେତେ କଲି 6000 କରିଦେଲି, ତାହେଲେ ଜିଡିପି କେତେ ଗଲେ ନା ଏଠି 16000 ହେଇଗଲା। ସିଧା କଥା ଏଠି ଜିଡିପି ବେଲେ କଣ କହିଲେ ସିଧା ନା, ଯେତିକି ଭାଲ୍ୟୁ ଅଛି କାର ଗୁଡ୍ସ ଆଉ ସର୍ଭିସେସ ର ତମ ଦେଶ ଭିତରେ ଯେତିକି ପ୍ରଡ୍ୟୁସ ହେଲା ସେ ଇଣ୍ଡିଆନ କମ୍ପାନୀ ପ୍ରଡ୍ୟୁସ କରୁ କିମ୍ବା ଗୋଟେ ବାହାର କମ୍ପାନୀ ପ୍ରଡ୍ୟୁସ କରୁ କିଛି ମ୍ୟାଟର କିଛି କହୁନି, ତମ ଦେଶର ବାଉଣ୍ଡ୍ରି ଭିତରେ ଯାହା ହେଲା ସେଇଟାକୁ ହିଁ ଆମେ ଜିଡିପି ରେ ହିସାବ କରିଥିଲେ। ଏତିକି କ୍ଲିଅର ହେଲା ଜିଡି ମାନେ କଣ କହିଲି, ଜିଡି ମାନେ କଣ କହିଲି ନା ଫାଇନାଲ ମାର୍କେଟ ଭାଲ୍ୟୁ କାହାର, ଯେତିକି ଗୁଡ୍ସ ଆଉ ସର୍ଭିସେସ ପ୍ରଡ୍ୟୁସ ହେଇଛି ଗୋଟେ ଦେଶ ଭିତରେ। ସର୍ଭିସେସ ମାନେ ସେ ଜଷ୍ଟିନ ବେବର ର ଯୋଉ ଗୀତଟା ଗାଇଲା ସେ ଇଣ୍ଡିଆରେ ଗାଇଛି ମାନେ ଜିଡିପି ରେ ସେ ଗୀତଟାକୁ ଏଡ୍ କରିବେ। ଜଷ୍ଟିନ ବେବର ଯଦି ଇଣ୍ଡିଆରେ ଯଦି ଗୀତଟା ଗାଇଛି ବେଲେ ସେ ଗୀତଟା ମୁଁ ଏଡ୍ କରିବେ। ଅକ୍ଷୟ କୁମାର ଯଦି ବାହାରେ ଯଦି ଆମେରିକାରେ ଗୀତ ଗାଇଛି ବେଲେ ତାକୁ ମୁଁ ଏଡ୍ କରିବିନି ଜିଡି ଭିତରେ। ବୁଝାପଡ଼ା କଣ କହୁଛି, କଣ କହିଲି ଦେଖ, ଅକ୍ଷୟ କୁମାର ଯଦି ବାହାରେ ଯଦି ଗୀତ ଗାଇଲା ଯୋଉ ଯାଇକି ଗଲେ ଆମ ଦେଶର ଜିଡିପି ରେ ମୁଁ ତାକୁ ଗଣିବିନି, ସେ ବାହାରେ ଗୀତ ଗାଇଛି ତା ବାଟ ସେ ରହିଲା। କିନ୍ତୁ ଜଷ୍ଟିନ ବେବର ଇଣ୍ଡିଆରେ ଗୀତ ଗାଇଲା ବେଲେ ଜଷ୍ଟିନ ବେବର ଟାକୁ ମୁଁ ଇନକ୍ଲୁଡ କରିଦେଲି, ସପୋଜ ଜଷ୍ଟିନ ବେବର ମାନଙ୍କର 10,000 ଟଙ୍କା ନେଲା, ସେ ଗୋଟେ ସର୍ଭିସ ହେଲା ରାଇଟ। ଯଦି ଗୀତ ଗାଇଲା ସେ ସର୍ଭିସ ହେଲା ତାହେଲେ ସେ ସର୍ଭିସ ଏଡ୍ କରିଦେବ 16-10 କେତେ 26,000 ହେଇଗଲା, ଦେଶର ଜିଡିପି ହେଲା କେତେ 26,000। ସିମ୍ପଲି କହିବାକୁ ଗଲେ ଇଏ ଥିଲା ଜିଡିପି, ପୁରା କ୍ଲିଅର ହେଇଗଲା ଜିଡିପି କଣ ବା ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ କଣ, ଜିଡିପି ପରେ କ୍ଲିଅର ହେଇଥିବ। ଏବେ ଆଉ ଟିକେ ଆଗକୁ ଟିକେ ବଢିବା, କେମିତି ଆଗକୁ ବଢିବା, ଏବେ ଜାଗୁଆର କମ୍ପାନୀ ନାଁଟା ଶୁଣିଥିବ ବୋଲେ କା କଥା କହୁଛି ନା, ଆମର ଏଠି ଜାଗୁଆର କମ୍ପାନୀ ନାଁଟା ଶୁଣିଥିବ ହେଲା, ଯେମିତି ମୁଁ କହୁଥିଲି ଜାଗୁଆରଟା କି ଜାଣିଛ ଟାଟାର କମ୍ପାନୀ ରାଇଟ। ଏ ଯୋଉ ଜାଗୁଆର କଥା କହୁଛି, ଜାଗୁଆରଟା ହଉଛି ଟାଟାର କମ୍ପାନୀଟା, ଆମ ଟାଟା ଇଣ୍ଡିଆନ କମ୍ପାନୀ ଜାଣିଛ ଟାଟା କଥା, କିନ୍ତୁ ଜାଗୁଆରଟା ପ୍ରଡକ୍ସନ କୋଉଠି କରୁଛି, ସେ ନା ବ୍ରିଟେନରେ ପ୍ରଡକ୍ସନ କରୁଛି। ଏବେ ମତେ କୁହ ଏ ଯୋଉ ଜାଗୁଆରଟା ଯଦି ବ୍ରିଟେନରେ ଯଦି ପ୍ରଡକ୍ସନ ଯଦି କଲା ହେଲେ ମତେ କୁହ ଏଇଟା ମୁଁ ଜିଡିପି ରେ ନେବି ନା ନେବିନି, ମତେ କୁହ କହୁଛି ବାପା ଡିଟେଲ। ଜାଗୁଆରଟା ଯଦି ବ୍ରିଟେନରେ ଯଦି ପ୍ରଡକ୍ସନ କଲେ ମୁଁ ଜିଡିପି ନେବି ନା ନେବିନି, ଭେରି ଗୁଡ୍, ଆମେ ନବା ନାହିଁ। କଣ ପାଇଁ ନବା ନାହିଁ କହିଲି, ସେ ତ ବାହାର ପ୍ରଡକ୍ସନ କଲା, ସେ ଇଣ୍ଡିଆନ କମ୍ପାନୀ ହଉ କିଛି ଫରକ କିଛି ପଡ଼ୁନି, ତମ ଦେଶର ବାଉଣ୍ଡ୍ରି ଭିତରେ ଯାହା ପ୍ରଡକ୍ସନ ତାକୁ ଆମେ କହିଲି। ଆଉ ଥରେ କହିଦଉଛି ବାପା ଚିନ୍ମୟ, ଜିଡିପି ବେଲେ କଣ କହିଲି, ଜିଡିପି ମାନେ କଣ କହିଲି ବାପା, ତମ ଦେଶର ବାଉଣ୍ଡ୍ରି ଭିତରେ ବାପା ଯେତିକି ଗୁଡ୍ସ ଆଉ ସର୍ଭିସେସ ପ୍ରଡ୍ୟୁସ ହେଇଛି ତାର ଭାଲ୍ୟୁଟା, ତାର ପ୍ରାଇସ, ତାର ଫାଇନାଲ ଭାଲ୍ୟୁଟାକୁ ଏଡ୍ କରିଦେଲେ ଜିଡିପି ମିଳିଲା। ଯେମିତି ମୁଁ କଣ କହିଲି ବାପା, ତମ ଦେଶରେ ମନକୁ 3 ଜିନିଷ କହିଲେ ହେଇଛି ଆଉ କିଛି ହେଇନି, ହଲଦିରାମର ଅଲ୍ ଇନ୍ ୱାନ୍ ନମକିନ ହେଲା, ଚାଖଣା ଦେବ କହୁଛନ୍ତି ଅଲ୍ ଇନ୍ ୱାନ୍ ନମକିନ ଖାଲି ତମ ପ୍ରଡକ୍ସନ ହେଇଛି 1000 ମନକର, 10 ଲେଖି ଯଦି ବିକା ହେଇଛି 10,000 ମୁଁ ଏଡ୍ କରିଦେଲି। ତାପରେ କଣ କହିଲି, କୋକାକୋଲା ବନିଛି ସେ ବାହାର କମ୍ପାନୀ, ବାକି ଇଣ୍ଡିଆରେ ଆମର ଏଡ୍ ହେଲା କହିଲି 3 ଲେଖେରେ ସେ ବିକୁଛି, 2000 ମାନେ ସେ 6000 ମୁଁ ଏଡ୍ କରିଦେଲି। ଆଉ କଣ କହିଲି, ଜଷ୍ଟିନ ବେବର ଗୀତ ଗାଇ 10,000 ନେଲା, ସେ 10,000 ଏଡ୍ କରିଦେଲି। ମାନେ ତମ ଦେଶ ଭିତରେ ଯେତିକି ଫାଇନାଲ ଗୁଡ୍ସ ଓ ସର୍ଭିସ ପ୍ରଡ୍ୟୁସ ହେଇଛି ତାର ସମ୍ଟାକୁ ମୁଁ ଜିଡିପି କହିଦେଲି, ଆଉ କିଛି ନାହିଁ, ସିମ୍ପଲ ଲାଇନ୍ରେ ଜିଡିପି କହିଦେଲି। ତାପରେ କଣ କହିଲି, ମୁଁ ନେଲିନି, କୋଉଟା ମୁଁ ନେଲିନି ନା ଜିଏନପି ରେ, ଯୋଉ ଜିଡିପି ରେ ମୁଁ କୋଉଟା ନେଲିନି ନା ଜାଗୁଆର କମ୍ପାନୀ ମୁଁ ନେଲିନି। କଣ ପାଇଁ ନେଲିନି ନା, ଏଇଟା ବାହାରେ ପ୍ରଡ୍ୟୁସ ହେଇଛି, କମ୍ପାନୀ ଇଣ୍ଡିଆନ କମ୍ପାନୀ ମନା ନାହିଁ, କିନ୍ତୁ ବାହାରେ ଯେହେତୁ ପ୍ରଡକ୍ସନ ହେଲା, ଯେହେତୁ ଆମ କଣ କଣ୍ଟ୍ରିର ବାଉଣ୍ଡ୍ରୀ ବାହାରେ ଯେହେତୁ ପ୍ରଡକ୍ସନ ହେଲା, ସେଥିପାଇଁ ମୁଁ କଣ କହିଲି ନା, ଯୋଉ ଜାଗୁଆର କମ୍ପାନୀର ପ୍ରଡକ୍ସନ ଟାକୁ ମୁଁ ଆମ ଦେଶର ଜିଡିପି ଭିତରେ ଇନକ୍ଲୁଡ କଲି ନାହିଁ। ଏତିକି ହଉଛି ସିମ୍ପଲ କଥା, ଆଜ୍ଞା ପୁରା କ୍ଲିଅର ହେଇଥିବ ବୋଲି ଆଶା କରୁଛି, ଜିଡିପି ର କନସେପ୍ଟ ଟା ପୁରା କ୍ଲିଅର ହେଇଥିବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଜିନିଷ ଦେଖିବା, ଯୋଉଟା ମୁଁ କହିଲି କଣ ନା, ଡୋମେଷ୍ଟିକ ମାନେ ବୁଝା ପଡ଼ିଲା, ମାନେ ଦେଶ ଭିତରେ ବାଉଣ୍ଡ୍ରି ଭିତରେ ଯୋଉ ଗୁଡ୍ସ ଆଉ ସର୍ଭିସେସ ପ୍ରଡ୍ୟୁସ ହେଲା ତାକୁ ଆମେ ଜିଡିପି କହିଲେ। ଯେମିତି ଇଣ୍ଡିଆନ କମ୍ପାନୀ ହଲଦିରାମ କଥା କହିଲି, ଆଳୁ ଚିପ୍ସ ବନେଇଲା ମାନଙ୍କର ନେଲି, ପେପ୍ସିକୋ କଥା କହିଲି ସେ ଇଣ୍ଡିଆରେ ଯଦି ଆଳୁ ଚିପ୍ସ ବନେଇଲା ତାକୁ ବି ମୁଁ ନେଲି। କଣ ପାଇଁ ନା, ଯେହେତୁ ସେମାନେ ଇଣ୍ଡିଆ ଭିତରେ ତାଙ୍କ ପ୍ରଡକ୍ସନ କଲେ। କିନ୍ତୁ ଟାଟା ମୋଟର କଥା କହିଲି ରାଇଟ, ସେ ୟୁକେରେ ଯଦି ଗାଡି ପ୍ରଡ୍ୟୁସ କଲା ବେଳେ ତାକୁ ମୁଁ ଜିଡିପି ରେ ନେଲିନି। କଣ ପାଇଁ ନା, କଣ କହିଲି ନା, ଫାଇନାଲ ଗୁଡ୍ସ ଆଉ ସର୍ଭିସେସଟା ଆମେ କେବଳ ଜିଡିପି ରେ କନଭର୍ଟ କରୁଛେ, ଫାଇନାଲ ୱାର୍ଡର ମିନିଂଟା ଆମେ ଆଗକୁ ଗଲେ ପଡ଼ିଆ, ଏତିକି ଖାଲି ଜାଣିଥିବୁ ଜିଡିପି ବେଲେ କଣ ହେଲା। ଆଉ ଜିଡିପିଟା ଆମର ବର୍ଷକୁ ବି କାଲକୁଲେଟ୍ ହଉଛି, 3 ମାସିଆ ବି କାଲକୁଲେଟ୍ ହଉଛି, ଶୁଣିଥିବ ଏ ସଂସ୍ଥା
ଦେଶର ଜିଡିପି ପ୍ରେଡିକ୍ସନ ଏତିକି କରୁଛି ବା ଜିଡିପି ଗ୍ରୋଥ ରେଟ୍ କହୁଛି କ'ଣ ନା ଏତିକି ପରସେଣ୍ଟ ରେ ଜିଡିପି ର ବଢିବ କମିବ, ଏମିତି ବହୁତ ସାରା ବାରମ୍ବାର ଶୁଣିଥିବ କଥା ଯାକ ଜିଡିପି ରେଟ୍ ଏତିକି ହେଲା, ଏଇ ଯୋଉ କୋଭିଡ କାରଣରୁ ଜିଡିପି ମୋର ନେଗେଟିଭ ଚାଲିଲା ପଜିଟିଭ ଚାଲିଲା ଏତେ ପରସେଣ୍ଟ ବଢିଲା, ଏମିତି ସବୁ ବହୁତ ସାରା ଶୁଣୁଥିବେ। ତ ଜିଡିପି ର ବେସିକ ମିନିଂ ହଉଛି ଏଇଆ। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହିଲି ଜିଡିପି ରେ, କ'ଣ କହିଲେ ମୁଁ ଜିଏନପି କଥା କହିଲି, ଜିଡିପି ପରେ କ'ଣ କହିଲି ମୁଁ ଜିଏନପି କଥା କହିଲି, ଜିଏନପି ବୋଲି ମୁଁ କ'ଣ କହିଥିଲି ନା ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ କହିଥିଲି, ସିମ୍ପଲ ଜିନିଷ। ଜିଡିପି କହିଥିଲି, ଜିଏନପି ମାନେ କ'ଣ ନା ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ କହିଥିଲି। ଜିଏନପିରେ କ'ଣ ହେଲା ଦେଖ, ଏଇଟା କହିବା ଆଗରୁ ତମକୁ ମାନେ ମତେ ତମେ ନିଜେ ବୁଝେଇବ, ମୁଁ ଲେଖି ଦଉଛି ଜିନିଷଟାକୁ ତାପରେ ତମେ ବୁଝ କ'ଣ ବୁଝିଲ। ମୁଁ ଯଦି ଲେଖିଲି ଜିଏନପି ଇଜ୍ ଇକ୍ୱାଲ୍ ଟୁ ଜିଡିପି ମାଇନସ୍ ଏନ୍ଏଫ୍ଆଇଏ, କ'ଣ କହିଲି ଜିଏନପି ଇଜ୍ ଇକ୍ୱାଲ୍ ଟୁ କ'ଣ କହିଲି ମୁଁ ଜିଡିପି ମାଇନସ୍ ଏନ୍ଏଫ୍ଆଇଏ, ହେଲା ପ୍ଲସ୍ ଆର୍ ମାଇନସ୍ କରିଦେଉଛି, ଏଇଟାକୁ ପ୍ଲସ୍ ଆର୍ ମାଇନସ୍ ଏନ୍ଏଫ୍ଆଇଏ। ଏବେ ମତେ ବୁଝିବାକୁ କ'ଣ ତମେ ବୁଝିଲ, ଏଠି ମୁଁ କ'ଣ ଲେଖିଲି ଜିଏନପି ଇଜ୍ ଇକ୍ୱାଲ୍ ଟୁ ଜିଡିପି ପ୍ଲସ୍ ଅର୍ ମାଇନସ୍ ଏନ୍ଏଫ୍ଆଇଏ। ଜିଏନପି ମାନେ କ'ଣ ହେଲା ଦେଖ, ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ହେଲା। ଜିଏନପି ମାନେ କ'ଣ ହେଲା କହିଲି ନା ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ହେଲା, ହେଲା। ଏବେ କ'ଣ ହେଲା ତାହେଲେ ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ମୁଁ କ'ଣ କରିବି, ଜିଡିପି ତ ବାହାର କରିଦେଲି, ସେଥିରେ ମୁଁ ଏବେ ହିସାବ କରିବି, କୋଉଟା ହିସାବ କରିବି ନା ଯେମିତି କହିଥିଲି କ'ଣ ଅକ୍ଷୟ କୁମାର ଯୋଉ ବାହାରୁ ଯୋଉ ପଇସାଟା ଧରିକି ଆଇଥିବ ତାକୁ ମୁଁ ଏଡ୍ କରିବି, ପେପ୍ସିକୋ କମ୍ପାନୀ କି କୋକୋକୋଲା କମ୍ପାନୀ ଯୋଉଟା ଇଣ୍ଡିଆରେ ଯୋଉଟା ବନେଇଛି ବା ଇଣ୍ଡିଆରେ ଯୋଉ ଜିଡିପି ଅଛି ତାକୁ କ'ଣ କରିବି ମୁଁ ମାଇନସ୍ କରିବି ତାକୁ। ଜଷ୍ଟିନ ବେବର କ'ଣ କଲା ଯେ ସିଏ ଯଦି ଇଣ୍ଡିଆରେ କେତେକ ହେଇଥିଲା ତାର ପଇସାଟା କ'ଣ କରିବି ମୁଁ ମାଇନସ୍ କରିବି, ପଳେଇବ ତାର ପଇସାଟା। ଦୀପିକା ପାଦୁକନ ଯଦି ମନେକର ଆମେରିକା ଯାଇ ଗୋଟେ ଗୋଟେ ଡ୍ୟାନ୍ସର ଯଦି ପାର୍ଟିସିପେଟ୍ କଲା ବେଲେ ତାର ପଇସାଟା ମୁଁ କ'ଣ କରିବି ଥିଲି ଏଡ୍ କରିବି। କ୍ଲିଅର ଏତିକି ହେଲା। ଏନ୍ଏଫ୍ଆଇଏ ତ ମୁଁ କ୍ଲିଅରଲି କହିଦେଇଛି, ନେଟ୍ ଫ୍ୟାକ୍ଟରୀ ଇନକମ୍ ମୁଁ ଅପଲୋଡ୍ କରିଛି। ନେଟ୍ ଫ୍ୟାକ୍ଟରୀ ଇନକମ୍ ଆମେ କ'ଣ କରୁଥିଲେ କୋଉଟା ଗଲା କୋଉଟା ଆଇଲା ସେ ସବୁ ଆମେ ରଖିଦେଇକି ଗୋଟେ ନେଟ୍ ପଇସାଟା ବାହାର କରିଦେଇଥିଲେ, ସେଇଟା ମୁଁ କ'ଣ କଲି ଜିଡିପିରେ ଖାଲି ଏଡ୍ କରିଦେଲି ବା ମାଇନସ୍ କଲି କି ଯାହା ବି ଦେଖିକି ମୋର ଏଠି ବୁଝାପଡ଼ିଲା। କ'ଣ କହିଲି ଜିଏନପି ମାନେ ମୁଁ କ'ଣ କହିଲି, ତ ଜିଏନପି ମାନେ ମୁଁ କ'ଣ କହିଲି, ଜିଏନପି ମାନେ ହଉଛି ଆମର କ'ଣ ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ହେଲା ଜିଏନପି। ଜିଏନପିରେ ମୁଁ କ'ଣ କରୁଛି ଏଠି ନା ସିମ୍ପଲ କଥା ଦେଖିବାକୁ ଗଲେ ଯେତେବେଳେ ଆମେ କ'ଣ ଏଇ ଯୋଉ ଜିଏନପି କଥା ଯେତେବେଳେ କହୁଛେ ଏଇଠି ଖାଲି ଆମେ ହାଲକା ଭଲ ଗଲେ କ'ଣ ପରସେଣ୍ଟ ମାଇନସ୍ ଖାଲି କରିଦେଉଛେ, ମାନେ ଜିଡିପିରେ ତମେ ନେଟ୍ ଏଇ ଯୋଉ ଫ୍ୟାକ୍ଟରୀ ଇନକମ୍ ଖାଲି ପ୍ଲସ୍ କରୁଛେ, ଜିଏନପି ପଳେଇଲା। କେବେ ଭୁଲିବ କେଉଁ ମତେ ଲାଗୁନି ଭୁଲିବ କେବେ, ଜିଡିପି କ'ଣ ଜିଏନପି କେବେ ଭୁଲିବନି ବୋଲି ମୁଁ ଆଶା କରୁଛି। କ୍ଲିଅର ଏତିକି, ଡୋମେଷ୍ଟିକ ମାନେ ତମ ବାଉଣ୍ଡ୍ରି ଭିତରେ ବାପା, ନ୍ୟାସନାଲ କଥା କହିଲେ ତମ ନେଟ୍ ଡେଟା ଆମେ ପକେଇ ଦଉଛେ, ନେଟ୍ ପାଉଛେ ମାନେ ଜିଡିପି ପ୍ଲସ୍ ଅଫ୍ ଏନ୍ଏଫ୍ଆଇଏ ବାପା। ଓପ୍ରକାଶ କ'ଣ କହିଲି ଦେଖ ବାପା, ମୁଁ କ'ଣ କହିଲି ଯେ ଜିଡିପି ତ ପୁରା କ୍ଲିଅର ହେଇଥିବ, ମୁଁ ଜିଏନପିରେ ମୁଁ କ'ଣ କହିଲି ନା ଆମର କେବଳ ତମର କ'ଣ ମାନେ ଯେତିକି ତମର ଇଣ୍ଡିଆନ ରେସିଡେଣ୍ଟ ଯେତିକି ଜିନିଷ କରୁଛନ୍ତି ତାକୁ ଖାଲି ମୁଁ ଜିଏନପି ରଖିଲି କହିଲି। ମାନେ କ'ଣ ହେଲା ଦେଖ, ଏଠି ଇଣ୍ଡିଆନ ରେସିଡେଣ୍ଟ କଥା ଯଦି କହିଲି ବୋଲେ ବେସିକାଲି ହେଲା କ'ଣ ଦେଖ ବାପା, ଏଠି ସେଇ ପୁରୁଣା ଏକ୍ଜାମ୍ପଲ କଥା ଭାବ, ଏଠି ପୁରୁଣା ଏକ୍ଜାମ୍ପଲ ମାନେ କ'ଣ ସେଇ ଇଆ କଥା ହିଁ ଭାବ, ଏଠି ଏଇ ଚିତ୍ର କଥା ଭାବ, ଏଠି ହଲଦିରାମ ତ ଇଣ୍ଡିଆନ କମ୍ପାନୀ, ଏଇଟା ତ ଆମର ଜିଏନପି ଭିତରେ ରହିଲା, କୋକାକୋଲା ଆମେରିକାନ କମ୍ପାନୀଟା, ତ ହବ କ'ଣ ନା ଜିଏନପି ବାହାର କଲା ବେଳକୁ ଇଏ ଯୋଉ ପଇସାଟା ମୁଁ ମାଇନସ୍ କରିଦେବି ମାନେ ମୁଁ ଇନକ୍ଲୁଡ୍ କରିବି ନାହିଁ, କ'ଣ ପାଇଁ ବାହାରୁ ସେ ଧରିକି ପଳେଇଲା। ସେମିତି ଜଷ୍ଟିନ ବେବର ଯୋଉ 10,000 କମେଇଥିଲା ସେ ବାହାର ଲୋକ ତାର ପଇସା ବି କ'ଣ ମୁଁ ବାହାରକୁ କାଢିକି ନେଇଗଲି, ତାର ମୁଁ ହିସାବ କଲିନି। ଏବେ ମତେ କୁହ ଜିଏନପିରେ ଜାଗୁଆରଟା ଏଡ୍ କରିବି ଏଡ୍ କରିନି, ମୁଁ ଯଦି ପଚାରିଲି ଜିଏନପିରେ ଜାଗୁଆରଟା ମୁଁ ଏଡ୍ କରିନି ଏଡ୍ କରିବି, ଜାଗୁଆର କମନ ପ୍ରଡକ୍ସନଟା ଏଡ୍ ହବ କ'ଣ ପାଇଁ ଏଡ୍ ହବ କହିଲି, ସେ ଇଣ୍ଡିଆନ କମ୍ପାନୀ ଆମର ରାଇଟ, ସେ ବାହାରେ ପ୍ରଡକ୍ସନ କଲେ ଇଣ୍ଡିଆନ କମ୍ପାନୀ ପଇସାଟା ଅଲଟିମେଟ୍ ଇଣ୍ଡିଆକୁ ସିଏ ଆଇବ, କାହିଁକିନା ଇଣ୍ଡିଆନ ରେସିଡେଣ୍ଟ ସିଏ ନା, ରତନ ଟାଟା କି ଯିଏ ବି ଟାଟାର ଚେୟାରମ୍ୟାନ୍ ଟାଟା ମାଲିକ ତ ଇଣ୍ଡିଆନ ରେସିଡେଣ୍ଟ, ଇଣ୍ଡିଆର ଲୋକ ସିଏ, ତ ଯାହା ହେଲେ ପଇସାଟା ଆମର କ'ଣ ଇଣ୍ଡିଆକୁ ଆଇବ, ତାହେଲେ ମୁଁ କ'ଣ କରିବି ନା ଜିଏନପି କଲା ବେଳକୁ ଜାଗୁଆର କଥାଟାକୁ ମୁଁ ଏଡ୍ କରିଦେବି। ସେମିତି ଏ ଦିଟା କଥା ବି ଯେମିତି କହିଲି, କାହା କଥା କହିଲି ଯେ ଆମର ଦୀପିକା ପାଦୁକୋନ ଯଦି ବାହାରେ ଗୀତ ଗାଇଲା ହେଲେ କ'ଣ କରିବି ତାକୁ ମୁଁ ଏଡ୍ କରିବି ଜିଏନପିରେ, ଜଷ୍ଟିନ ବେବର ଯଦି ବାହାର ଗଲା ହେଲେ ସାର୍ ଏହି ବଏ ଫଟୋଟି ବୁଝା ପଡ଼ୁନି, ଆରେ କିଛି ନାହିଁ ଏଇଟା ତୁମେ ଚିହ୍ନ ବାପାକୁ, ତମେ ବୋଧେ ଟିକେ ଗୀତ ଫୀତ ଶୁଣୁନ ବୋଧେ ବାପା, ଏଇଟା ଜଷ୍ଟିନ ବେବର ବାପା, ସେ ତାର ମାନେ ମୁଁ ହେଲେ ଏତେ ଜାଣିବା ନାହିଁ, ମତେ ବି ଜଣା ନାହିଁ ହେଲା, ସେ ଗୋଟେ ଗୀତ ନା ବେଇବେ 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 ହେଲେ ଗୋଟେ ଗୀତ ବୋଧଲା ବେଇବେ ବେଇବେ, ସେତେବେଳକୁ ପୁରା କେତେ ଫେମସ। ଆରେ ମୁଁ ଖାଲି କହୁଛି ଇଏ ଆମେରିକାନ ସିଟିଜେନ୍ କହୁଛି ବାପା, ମୁଁ କହୁଛି କ'ଣ ଇଏ ଆମେରିକାନ ସିଟିଜେନ୍ କହୁଛି, ଗୋଟେ ଯଦି ଆମେରିକାନ ସିଟିଜେନ୍ ବା ଆମେରିକା ଯଦି ରେସିଡେଣ୍ଟ ଯଦି ହେଲା ସେ କ'ଣ କହିଲି ଯେ ଇଣ୍ଡିଆରେ ଯଦି ଆଇକି ତାର କାମ ଧନ୍ଦା ଯଦି କଲା ବୋଲି ବାପା ଯୋଉ ପଇସାଟା କମିଲେ ସେ ଧରିକି ପଳେଇବ ରାଇଟ, ମୁଁ ରେସିଡେଣ୍ଟ ନନ୍ ରେସିଡେଣ୍ଟ ବୁଝିବା ପାଇଁ ଫଟୋଟା ଖାଲି ନେଲା କିଛି ନାହିଁ। ଜିଏନପି ଆଉ ଥରେ ଦେଖ ଆଦିତ୍ୟ, ମୁଁ ଜିଏନପି ବୋଲି କ'ଣ କହିଲି ବାପା, ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ କହିଲି। ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟରେ ମୁଁ କ'ଣ କରୁଛି ନା ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ଯେତେବେଳେ କହୁଛି ବୋଲେ ନା ତମର ରେସିଡେଣ୍ଟ ମାନଙ୍କର ଯେତିକି ପ୍ରଡକ୍ସନର ଭାଲ୍ୟୁ ରେସିଡେଣ୍ଟ ମାନଙ୍କର ସେମାନଙ୍କୁ ମୁଁ ଇନକ୍ଲୁଡ୍ କରୁଛି। ହଁ ଏବେ ହେଇଛି ମୋ ମଙ୍କଡ଼ା ପରା, ସେଥିପାଇଁ ଟିକେ ମାନେ ଆଣିଛି ଦେହ ଖରାପ ହେଇଛି ହବର ଦିନ ଯୋଉ କହୁନାହାନ୍ତି କି ରୂପ ରଙ୍ଗ କେତେ ଦିନ ରହେ କେତେ ଦିନ ରହେନି ତାର ହିସାବ ନଥାଏ,
ବାବୁଙ୍କ କଥା ବି ଏଇ ହେଇଥିଲା ସେଇ ଟାଇମରେ ବାପା କେତେ କେତେ ଗାର୍ଲଫ୍ରେଣ୍ଡ ଧରିକି ବାବୁ ବୁଲଉଥିଲେ ହିସାବ ନାହିଁ ଆମେ ଟୁଏଲ୍ଥ ଥାର୍ଟିନ୍ ଟୁଏଲ୍ଥ ପଢିଲା ବେଳକୁ ସେତେବେଳେ ପଢିଲା ବେଳକୁ ପୁରା ଗୀତ ଗଦା ପୁରା ଫେମସ୍ ହେଇଥିଲା ବାକି ତାକୁ ହଠାତ୍ ଏତେ ପଇସା ଦେଇକି ଥାଇକି ଲାଭ ଦବ କିଛି ନାହିଁ ଏଣିକିରି କହୁଛି ହଉ ଛାଡ଼ ଜିଏନ୍ପିରେ ମୁଁ କଣ କହିଲି ସିମ୍ପଲ୍ ଜିନିଷ କହିଲି ଜିଏନ୍ପିରେ ଯେତିକି ଆମର ରେସିଡେଣ୍ଟ ଭିତରେ ରହିଲେ ତାକୁ ଏନ୍ଏଫ୍ଆଇ ବୋଲେ ବାପା କଣ କହିଲି ନେଟ୍ ଫ୍ୟାକ୍ଟର ଇନକମ୍ ମୁଁ ଅପଲୋଡ଼ କହିଲି ନେଟ୍ ଫ୍ୟାକ୍ଟର ଇନକମ୍ ମାନେ କଣ କହିଲି ନା ଯଦି ମାନେ ବାହାର ଲୋକ ଯଦି ଇଣ୍ଡିଆରେ ଯଦି ଇନକମଟା କମେଇଛି ବୋଲେ ସେଟା ମାଇନସ୍ କରି ଦେଇଦେଲି ତା ଦେଶକୁ ଦେଇଦେଲି ସେମିତି ଇଣ୍ଡିଆନ ଲୋକ ବାହାରେ ଯଦି କିଛି କରିକି ଆଇଛି ହେଲେ ତାକୁ ଇଣ୍ଡିଆରେ ମୁଁ ଏଡ୍ କରିଦେଲି କରିକି ଯୋଉ ନେଟ୍ଟା ପହଞ୍ଚିଲା ତାକୁ ମୁଁ ଏନ୍ଏଫ୍ଆଇ କରିଦେଲି ନେଟ୍ ଫ୍ୟାକ୍ଟର ଇନକମ୍ ଅପଲୋଡ଼ ମାନେ ଇଣ୍ଡିଆକୁ ବାପା ଭାବ ନେଟ୍ ପଇସା କେତିକି ଆଇଲା ସିଏ ହେଲା ଏନ୍ଏଫ୍ଆଇ ଖାଲି ଫର୍ମୁଲା ତମେ ଏତେ ଖାଲି କନସେପ୍ଟ ବୁଝିଲା ପରେ ପରୀକ୍ଷାରେ ଯୋଉ ପଚାରେ ଜିଏନ୍ପି ବୋଲେ ଏତେ ଖାଲି ମନେ ରଖିବ ଜିଡିପି ପ୍ଲସ୍ ଏନ୍ଏଫ୍ଆଇ ଆଉ କିଛି ନାହିଁ ଜିଏନ୍ପି ଯୋଉ ଗୋଟେ କଣ କହିଲି ଯେ ଜିଡିପି ପ୍ଲସ୍ ଏନ୍ଏଫ୍ଆଇ କରିଦେଲେ ତମର ଜିଏନ୍ପି ପଳେଇଲା ଇଏ ହେଲା ଆମର ଗ୍ରୋସ୍ ନ୍ୟାସନାଲ୍ ପ୍ରଡକ୍ଟ ହେଇଗଲା ହଉ ନେକ୍ସଟ ଜିନିଷ ଦେଖିବା କଣ କହିଲି ଆମର ଏଠି ଇଏ କହିଲି ଜିଏନ୍ପି ବୋଲେ ନ୍ୟାସନାଲ୍ ଇନକମ୍ ମେଜର କରିପାରିବେ ଜିଏନ୍ପିରେ ଆଉ ଯେମିତି କହିଲି ଇଣ୍ଡିଆନ୍ ଇକୋନୋମି ଗୋଟେ ଆମର କଣ ଓପେନ୍ ଇକୋନୋମି ଓପେନ୍ ବୋଲେ କଣ ବାହାର ଦେଶ ସହିତ ସମ୍ପର୍କ ଅଛି ଯେହେତୁ ବାହାର ଦେଶ ସହିତ ସମ୍ପର୍କ ଅଛି ଇଣ୍ଡିଆ କଣ କରେ ଟ୍ରାନ୍ଜାକ୍ସନ୍ କରୁଛି ରେଷ୍ଟ ଅଫ୍ ଦି ୱାର୍ଲଡ ସହିତ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ ଏଇସବୁ ସବୁ ଟ୍ରାନ୍ସପୋର୍ଟ କରୁଛି ଜିଡିପିରେ ଆମେ କଣ କଲେ ନା ଦେଶ ଭିତରେ ଯେତିକି ପ୍ରଡକ୍ସନ୍ ତାକୁ ମୁଁ ଇନକ୍ଲୁଡ୍ କଲି କିନ୍ତୁ କଣ କହିଲି ଗୋଟେ ଇଣ୍ଡିଆ ରେସିଡେଣ୍ଟ ଗୋଟେ ବିଦେଶରେ ବି କାମ କରିପାରିବ ଗୋଟେ ବିଦେଶ ରେସିଡେଣ୍ଟ ଗୋଟେ ବି ଇଣ୍ଡିଆରେ କାମ କରିପାରିବ ତ ଏମାନଙ୍କର ନେଟ୍ଟା କରିଦେଲେ ଆମର ଜିଏନ୍ପି ପଳେଇଲା ସେଥିପାଇଁ କଣ ଲେଖିଲା ଜିଏନ୍ପିଟା ଇଟ୍ ଇଜ୍ ମେଜର୍ଡ ଆଜ୍ ଦି ଜିଡିପି ପ୍ଲସ୍ ଅଫ୍ ଏନ୍ଏଫ୍ଆଇ ଜିଡିପି ପ୍ଲସ୍ ଅଫ୍ ଏନ୍ଏଫ୍ଆଇ ଜିଏନ୍ପି ଇକ୍ୱାଲ ମାଇନସ୍ଟା ହଟେଇ ଦେବ ବା ଇକ୍ୱାଲଟା ଜିଏନ୍ପି ଇଜ୍ ଇକ୍ୱାଲ ଟୁ ଜିଡିପି ପ୍ଲସ୍ ଏନ୍ଏଫ୍ଆଇ ଇଏ ଥିଲା ଆମର ସିମ୍ପଲ କଥା ଜିଏନ୍ପି ବୋଲିକିରି ଥିଲା ଏଇଟା ଏକ୍ସାମ୍ପଲ ବି ଦେଲା ଜାଣିଛ ଆମର ସାଉଦି ଆରବିଆରେ ବହୁତ ସାରା କଣ ଯେ ଇଣ୍ଡିଆନ ମାନେ ବାହାରେ ରହିକି କାମ କରୁଛନ୍ତି ସାଙ୍ଗେ ତାଙ୍କେ କଣ ନା ସେଠି ତାଙ୍କର ପଇସା ପତ୍ର କମେଇଲେ ହେଲା ଏବେ ହବ କଣ ଯେତେବେଳେ ଜିଡିପି କାଲକୁଲେଟ୍ କରୁଛେ କଣ ଦେଖିବ ଟିକେ ଜିଡିପି ଧର କାଲକୁଲେଟ୍ କରୁଛେ ଯୋଉ ସାଉଦି ଆରବରେ ଯୋଉ ପଇସାଟା କମେଇଲେ ସେଟା ସାଉଦି ଆରବର ଜିଡିପି ରହିଲା ବୁଝିବା ପାଇଁ ଦେଖ କେରଳରେ ମାନେ ତମେ କାମ କରିବାକୁ ଗଲ ବାପା କି ଆମର ମାନେ ଆମ ତମ ଗାଁରୁ ମାନେ କି ଲୋକ ଯଦି କାମ କରିବାକୁ ଗଲା ବାପା ସାଉଦି ଆରବରେ ଯଦି କାମ କଲା ଯଦି ହେଲେ ଜିଡିପି ଯେତେବେଳେ ହିସାବ କରୁଛେ ସେତେବେଳେ କଣ କହିଲି ନା ସାଉଦି ଆରବର ଜିଡିପି ତମେ ସେଟା ଇନକ୍ଲୁଡ୍ କରିବ କିନ୍ତୁ ଜିଏନ୍ପି ଯେତେବେଳେ କରୁଛେ ସେତେବେଳେ ଆମେ କଣ କରିବା ନା ଇଣ୍ଡିଆନ ଜିଡିପିରେ ମିଶିବା କଣ ମାନେ ଇଣ୍ଡିଆର ଜିଏନ୍ପିରେ ମିଶିବା କଣ ପାଇଁ ଜିଏନ୍ପିରେ ମିଶିବା ସେ ପଇସାରେ ତ ପକ୍କା ତାର ସ୍ତ୍ରୀ ପିଲା ତାର ଯିଏ ବି ଥିବେ ତାର ବାପା ମା ଥିବେ ଆଣିକି ଦବ ପଇସା ଆଣିକି ତ ଜିଏନ୍ପି କଲାବେଳକୁ ସେଇ ଯୋଉ ଲୋକର ପଇସାଟା ଆମେ ଇନକ୍ଲୁଡ୍ କରିବା ଏଇଠି କିନ୍ତୁ ଜିଡିପି ବାହାର କଲାବେଳକୁ ଆମେ ତାର ଇନକ୍ଲୁଡ୍ କରିବାନି କଣ ପାଇଁ ଆମର ବାଉଣ୍ଡ୍ରି ଭିତରେ ସେଟା ପ୍ରଡକ୍ସନ୍ ଏରିଆ କେମିତି ଇନକ୍ଲୁଡ୍ କରିବା ଇଏ ଥିଲା ବେସିକ୍ କଥା ଜିଡିପି ଜିଏନ୍ପିର ହଉ ନେକ୍ସଟ ହଉଛି ଜିଡିପି ଜିଏନ୍ପି ପରେ ନେକ୍ସଟ କନ୍ସେପ୍ଟ ଆଇଲା କଣ ନା ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ କଣ କହୁଛି ଜିଡିପି ଜିଏନ୍ପି ପରେ ନେକ୍ସଟ ଆଇଲା ଆମର କଣ ନା ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ ଏନ୍ଏନ୍ପି କଣ ଦେଖାହଉଛି କୋଉ ପିକ୍ଚରଟା ଦେଖିବାରୁ ଏ ଗାଡ଼ିଟା କଣ ନୂଆ ଗାଡ଼ିଟା ଏପଟେ ଦେଖାଯାଇଛି କଣ ଗାଡ଼ିଟା କଣ ଆମର ପୁରୁଣା ଗାଡ଼ିଟା ରେଟ୍ କିନ୍ତୁ ଗାଡି ତ ଗାଡି ରେଟ୍ ଗାଡି ତ ଗାଡି ଏବେ ଜିନିଷ ହୁଏ କଣ ହବ ତମେ ମାନଙ୍କୁ ଗୋଟେ କମ୍ପାନୀ ଗୋଟେ ଲଗେଇଛ କି ଫ୍ୟାକ୍ଟ୍ରି ଗୋଟେ ଲଗେଇଛ ତ ହବ କଣ ସେ ଫ୍ୟାକ୍ଟ୍ରିରେ ସପୋଜ୍ ଏବେ ମାନଙ୍କୁ ଗୋଟେ ଜିନିଷ ଟିକେ କିଣିଛ ତ କଣ ହବ 5 ବର୍ଷ ପରେ ଦେଖିଲା ବେଳକୁ ତାର ଭାଲ୍ୟୁଟା କିଛି କମିବ ରାଇଟ୍ ତାକୁ ଆମେ କଣ କହୁଛେ କୋଉ ଟର୍ମରେ ତାକୁ ଏକ୍ସପ୍ଲେନ୍ କରୁଛେ ଗୋଟେ ପ୍ରଡକ୍ଟର ଭାଲ୍ୟୁଟା ଯଦି କିଛି ବର୍ଷ ଯଦି କମୁଛି ଭେରି ଗୁଡ୍ ବ୍ଲାକ୍ ଲିଷ୍ଟ ଡଟ୍ ଏଡିମିନେଟ୍ କି ନା ରଖିଛ ବାପା ଭେରି ଗୁଡ୍ ତାକୁ ଆମେ କଣ ତାକୁ ଆମେ ଡେପ୍ରିସିଏସନ୍ କହୁଛେ ଓଡ଼ିଆରେ ଡେପ୍ରିସିଏସନ୍ କଣ କହିବାକୁ ଓଡ଼ିଆ ଭାଷାରେ ଡେପ୍ରିସିଏସନ୍ କୁ କଣ କହିବାକୁ ନିଜକୁ ଡେପ୍ରିସିଏସନ୍ କଣ କହିବା ତ କଣ ହଉଛି ଦେଖ ବାପା ଡେପ୍ରିସିଏସନ୍ ମାନେ କଣ ହଉଛି ନା ଗୋଟେ ପ୍ରଡକ୍ଟର ହେଲା ଭାଲ୍ୟୁଟା କମି କମି ଯାଏ କେତେବେଳେ ଯେତେବେଳେ ଟାଇମଟା ତାର ପାସ୍ ହଉଛି ଗାଡିଟା ଥିଲା ନୂଆ ତାର ଚାହିଦା କହିବାନି ନାଇଁ ଚାହିଦାଟା ଖରାପ ୱାର୍ଡ ମାନେ ଖରାପ ତ କହିନି ଚାହିଦା ଏଟା ଆକ୍ୟୁରେଟ୍ ୱାର୍ଡ ନାହିଁ ଚାହିଦା କୁହନି ଏଠି ଡେପ୍ରିସିଏସନ୍ ମାନେ କଣ ହବ ତମେ ଶୁଣିଥିବ ଏବେ ଟର୍ମଟା ବି ଶୁଣିଥିବ ତମମାନଙ୍କର ଗୋଟେ ମାନେ ମୋବାଇଲ ଫୋନ ମାନ କିଣିଲ ହେଲା ଲୋକମାନେ କଣ କୁହନ୍ତି ଜାଣିଛ ନା ଗୋଟେ ଲୋକାଲ ଲୋକମାନେ ଭେରି ଗୁଡ୍ ସିଧା ସେ କଥା କହୁଛି ଲୋକମାନେ କଣ କହୁଛନ୍ତି ଜାଣିଛ ତ ତମେ ସପୋଜ୍ ଗୋଟେ ମୋବାଇଲ ଫୋନଟେ ଆଜି କିଣିଲ ବାପା ତମେ ଦୋକାନରୁ ଜଷ୍ଟ ଓହ୍ଲେଇଦେଲ ପିଣ୍ଡା ଓହ୍ଲେଇଦେଲ ବେଲେ ତାର 1,000 ଟଙ୍କା 2,000 ଟଙ୍କା ଭାଲ୍ୟୁ କମିଯାଏ ବେଶୀ କଥାଟା କଣ ହବ ତମେ ଯଦି 10,000 ଟଙ୍କା ମୋବାଇଲ କିଣିଲ ନା ଦୋକାନରୁ କିଣିଦେଲ ସିଲ୍ଟା ଖୋଲିଦେଲ ସିଲ୍ଟା ଖୋଲୁ ଖୋଲୁ ଗଲି ତାର ଭାଲ୍ୟୁଟା 1,000 ଟଙ୍କା ଖଣ୍ଡେ କମିଯିବ ମୂଲ୍ୟହ୍ରାସ ତାର ଭାଲ୍ୟୁଟା ତାର କମିଯିବ ତାକୁ ଆମେ ଡେପ୍ରିସିଏସନ୍ କହୁଛେ ତ ପ୍ରତି ପ୍ରଡକ୍ଟର ଏହାର ମିନିଂ ହଉଛି କଣ ନା ୱିୟର ଆଣ୍ଡ ଟିୟର ଥାଏ ୱିୟର ଆଣ୍ଡ ଟିୟର ମାନେ କଣ ତମମାନଙ୍କର ଫ୍ୟାନ୍ ଗୋଟେ ରଖିଛ ଫ୍ୟାନ୍ଟେ ରଖିଲା ପରେ କଣ ହଉଛି କେତେ ଦିନ ଚାଲିଲା ପରେ ଫ୍ୟାନ୍ଟା ସ୍ଲୋ ହବ କିଛି ପାର୍ଟ କିଛି ତାର ତ ପ୍ରୋବ୍ଲେମ ହବ ତ ସେ ଗୋଟେ କଣ ମାନେ ଗୋଟେ ରେଗୁଲାରଲି ୱିୟର ଆଣ୍ଡ ଟିୟର ହୁଏ ତମେ ଯେତେବେଳେ ସେ ୱିୟର ଆଣ୍ଡ ଟିୟର ଟାକୁ ହିସାବରେ ରହୁଛ ତମ ସେଟା ଏନ୍ଏନ୍ପି ହେଇଗଲା ତ କଣ କହିଲି ଏନ୍ଏନ୍ପି ମାନେ ତ ଏନ୍ଏନ୍ପି ମାନେ କଣ ହଉଛି ନା ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ ମାନେ କଣ ହଉଛି ତମର ଏଠି
ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ସରି ଆମର କ'ଣ କହିଲା ଯୋଉ ଆମର ଏନ୍ଏମ୍ପି କଥା ଯେତେବେଳେ କହୁଛି ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ କଥା କହୁଛି କ'ଣ ହବ କ'ଣ ଏଇଟା ନା ଜିଏନ୍ପି ମାଇନସ୍ ଡେପ୍ରିସିଏସନ୍ ଆଉ କିଛି ନାହିଁ ବୁଝା ପଡ଼ିଲା ଏନ୍ଏମ୍ପି ବୋଲେ କ'ଣ କହିଲି ଏନ୍ଏମ୍ପି ବୋଲେ ଆପଣଙ୍କ ଗାଡି ସୋରୁମ୍ ତଳକୁ ଗଡ଼େଇଲେ ମାନେ ସେକେଣ୍ଡ ହ୍ୟାଣ୍ଡ ହଁ ପରେ ବାପା ହଉ କ'ଣ କହିଲି ଦେଖ ଏନ୍ଏମ୍ପି ମାନେ କ'ଣ କହିଲି ଦେଖ ଜିଏନ୍ପି ମାଇନସ୍ ଡେପ୍ରିସିଏସନ୍ କହିଲା ଏନ୍ଏମ୍ପି ହେଇଗଲା ବୁଝା ପଡ଼ିଲେ ନା ଆଉଥରେ ବୁଝେଇବେ କୁ ଏନ୍ଏମ୍ପି କ'ଣ କହିଲି ଏନ୍ଏମ୍ପିଟା ବୁଝା ପଡ଼ିଲା କ'ଣ କହିଲି ଜିଏନ୍ପିରୁ ଖାଲି ଡେପ୍ରିସିଏସନ୍ ଖାଲି ମାଇନସ୍ କରିଦିଅ ବିକ୍ରି କରିକି ସି ଯେମିତି କରୁଛି କରୁ କିଛି ଫରକ କିଛି ପଡ଼େନି ଆମେ ପରେ ଡିଟେଲ ଆମେ ଯିବା ପରେ ଆମେ ବେଶୀ ଡିଟେଲ ଯିବାନି ବିକ୍ରି କଲା ପରେ କ'ଣ ହେଉଛି କ'ଣ ଏବେ ଡିଟେଲ ବେଶୀ ଯିବାନି ଆମେ ବାପା ଯେତେବେଳେ ତମେ ଡେପ୍ରିସିଏସନ୍ କୁ ହିସାବରେ ନଉଛ ବାପା ସିଏ ଆମର ଏନ୍ଏନ୍ପି ହେଇଗଲା କହିଲେ ଆଉ କିଛି ନାହିଁ ଡେପ୍ରିସିଏସନ୍ ମାନେ କ'ଣ କହୁଛି ନା ପ୍ରତି ଜିନିଷର ପ୍ରାଇସ୍ଟା କି ଭାଲ୍ୟୁଟା ମୁଁ କ'ଣ କହିଲି ନା କମି କମି ଯାଉଛି ବାପା କ'ଣ କହିଲି ଯେ ପ୍ରତି ଜିନିଷର ପ୍ରାଇସ୍ଟା କି ଭାଲ୍ୟୁଟା କମି କମି ଯାଉଛି ଯଦି ତାକୁ ତମେ ଯଦି ହିସାବକୁ ଯଦି ନେଲ ବୋଲେ ମୋର ସେଟା ଏନ୍ଏନ୍ପି ପଳେଇଲେ କି ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପଳେଇଲା କହିବାର ଅର୍ଥ ହଉଛି କ'ଣ ନା ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ମାନେ କ'ଣ ହଉଛି ନା ଜିଏନ୍ପି ପାଇଥିଲେ ଆମେ ମାଇନସ୍ ଅଫ୍ ଡେପ୍ରିସିଏସନ୍ ମାଇନସ୍ ଡେପ୍ରିସିଏସନ୍ ମାନେ କ'ଣ ନା ଜିଏନ୍ପି ତମେ ଯଦି ବାହାର କରିଥିବ କିଛି ତ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଲାଗିଥିବ ରେଟ୍ ମସିନ୍ରୁ କିଛି ଜିନିଷପତ୍ର ତ ବନେଇଥିବ ନା ଏବେ ସେ ମସିନ୍ଟା ତ ନଷ୍ଟ ହେଇଥିବ ନା ଖରାପ ହେଇଥିବ ନା ଯେତିକି ଆମାଉଣ୍ଟର ଖରାପ ହେଇଛି କି ଯେତିକି ଆମାଉଣ୍ଟର ଭାଲ୍ୟୁ କମିଛି ତାକୁ ଖାଲି ମାଇନସ୍ କରିଦିଅ ମୋର ଏନ୍ଏନ୍ପି ପଳେଇଲା ଇଏ ଥିଲା ସେମିତି ତମେ ଯଦି ପଚାରିଲି ଏନ୍ଡିପି ଏନ୍ଡିପି ମାନେ କ'ଣ ଏନ୍ଡିପି ମାନେ ହଉଛି ମୋର ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ ତାହେଲେ କ'ଣ ହବ କହିଲେ ମିନିଂଟା ଯଦି ନେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ କହିବି ନେଟ୍ ଲାଗିଲା ବୋଲି ସେଟା ଡେପ୍ରିସିଏସନ୍ଟା ମାଇନସ୍ ହେବ କିଛି ନାହିଁ ତମେ ନିଜେ କୋଉ ଫର୍ମୁଲା କ'ଣ ହବ ଏନ୍ଡିପିର ଏନ୍ଡିପିର ଫର୍ମୁଲା କ'ଣ ହବ ଚାଲିବୁ ସିମ୍ପଲ କଥା ଜିଡିପିରୁ ଡେପ୍ରିସିଏସନ୍ ମାଇନସ୍ କରିଦିଅ ଏନ୍ଡି ପଳେଇଲା ଭେରି ଗୁଡ୍ ବ୍ଲାକ୍ ଲିଷ୍ଟ ଏଡିମେଣ୍ଟ କ'ଣ କହିଲି ନା ଏନ୍ଡିପି କଥା ଯେତେବେଳେ କହୁଛେ ଜିଡିପିରୁ ଆମେ ଡେପ୍ରିସିଏସନ୍ ମାଇନସ୍ କରିଦେଲେ ମୋର ଏନ୍ଡିପି ପଳେଇଲା କିଛି ନାହିଁ ସିମ୍ପଲ ଜିନିଷ ଏନ୍ଡି ମାନେ କ'ଣ କହିଲି ଜିଡିପିରୁ ମୁଁ ଡେପ୍ରିସିଏସନ୍ ମାଇନସ୍ କଲି ମୋର ଏନ୍ଡିପି ପଳେଇଲା ଆଶା କରୁଛି କି ପୁରା ଏ ଚାରିଟା ଯାକ ୱାର୍ଡ ଆଉ କେବେ ଭୁଲିବନି କି କନଫ୍ୟୁଜ୍ ହବ ନେଲି କହିଲି କୋଉଟା କୋଉଟା କହିଲି ଜିଡିପି କଥା କହିଲି ଜିଏନ୍ପି କଥା କହିଲି ଏନ୍ଡିପି କଥା କହିଲି ଆଉ ଏନ୍ଏନ୍ପି କଥା କହିଲି ପ୍ରେରଣା ଦିଦି କହିଲା ଆଉ ପ୍ରେରଣା ଦିଦି ଘର ପଡ଼ିବା କ'ଣ କହିଲି ଦେଖ ମା ପ୍ରଥମେ ମୁଁ କହିଲି ଜିଡିପି କଥା କହିଲି ବା ଜିଡିପି ମାନେ କ'ଣ କହିଲି ତମ ଦେଶର ବାଉଣ୍ଡ୍ରୀ ଭିତରେ ଯେତିକି ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡକ୍ସନ୍ ହେଲା ତାକୁ ମୁଁ ଜିଡିପି କହିଦେଲି ଏଇଟା ତ କ୍ଲିୟର ହେଲା ତମ ପରା ଜିଡିପି ମାନେ କ'ଣ କହିଥିଲି ତମ ଦେଶର ବାଉଣ୍ଡ୍ରୀ ଭିତରେ ଯେତିକି ବି ଗୁଡ୍ସ ଆଣ୍ଡ ସର୍ଭିସ୍ ପ୍ରଡକ୍ଟ ହେଲା ତାକୁ ଆମେ ଜିଡିପି କହିଦେଲି ଏତିକି କ୍ଲିୟର ହେଇଥିବ ଏବେ କ'ଣ ହେଉଛି ନା ଯାହା ବି ଗୁଡ୍ସ ପ୍ରଡକ୍ସନ୍ ତମେ ଯଦି କରିଛ ହେଲେ କିଛି ତ ମସିନ୍ ୟୁଜ୍ କରିଥିବ ନା ମସିନ୍ ବଗେରା କି ଫ୍ୟାକ୍ଟ୍ରି ବଗେରା ୟୁଜ୍ କରି କରିଥିବ ଏବେ ତାର ଭାଲ୍ୟୁଟା କ'ଣ କହିଲି ଡେପ୍ରିସିଏସନ୍ ହେଉଛି ବା କମି କମି ଯାଉଛି ତ ନେଟ୍ ବାହାର କଲେ କ'ଣ କରୁଛେ ନା ଯେତିକି ଭାଲ୍ୟୁରେ କମୁଛି ବୁଝା ପଡ଼ିଲା ଯେତିକି ଭାଲ୍ୟୁରେ କମୁଛି ତାକୁ ଆମେ କ'ଣ କଲେ ମାଇନସ୍ ଯେତେ କରିଦେଲେ ହେଲେ ଆମେ ଏଣ୍ଡି ମିଳିଲା ଏତିକି ହେଉଛି କଥା କିଛି ନାହିଁ କେତେ ଦିନ ପରେ ଦେଖିଲି ଅର୍ପିତା ଦିଦି ଦେହ ପା ଭଲ ଅଛି ତ କ୍ଲିଅର ଏତିକି ହେଲା ଏତିକି ଆଶା କରୁଛି କି କ୍ଲିଅର ହେଇଥିବ ଏବେ ଆଉ ଟିକେ ମାନେ କ'ଣ ନା ଏ ଚାରିଟା ଜିନିଷକୁ ମାଇଣ୍ଡରେ ରଖିକିରି ଆମେ ଆହୁରି ନୂଆ ଜିନିଷ କିଛି ଆମକୁ ଟିକେ ପଢିବାର ଅଛି କି ଜାଣିବାର ବି ଅଛି ଏଠିକି କହୁଛି ହଉ ଏଇଠି ଗୋଟେ ଜିନିଷ ଦେଖ କ'ଣ ଲେଖା ହେଇଛି ଏଠି ନା ବେଲେ ମାର୍କେଟ ପ୍ରାଇସ୍ ବୋଲି ଲେଖା ହେଇଛି ଏଇଠି ଗୋଟେ ଜିନିଷ ଦେଖ ଏଠି ଫ୍ୟାକ୍ଟର କଷ୍ଟ ଲେଖା ହେଇଛି ମତେ ଏବେ କୁହ ମୁଁ ଆରମ୍ଭରୁ ହିଁ କହିଲି ତମମାନଙ୍କୁ କ'ଣ କହିଥିଲି ମାର୍କେଟ ପ୍ରାଇସ୍ କ'ଣ ଫ୍ୟାକ୍ଟର କଷ୍ଟ କ'ଣ ମୁଁ ଆରମ୍ଭରୁ ହିଁ ତମମାନଙ୍କୁ କହିଥିଲି ରାଇଟ୍ ଆରମ୍ଭରୁ କହିଛି ମାର୍କେଟ ପ୍ରାଇସ୍ରେ ଆମେ କ'ଣ କରୁଛେ ମାର୍କେଟ ପ୍ରାଇସ୍ ମାନେ ଯେତିକି ତମର ମାର୍କେଟରେ ଏଭାଲୁଏସନ୍ ମାର୍କେଟ ପ୍ରାଇସ୍ କହୁଛେ ବା କ'ଣ କରୁଛେ ନା ଟ୍ୟାକ୍ସ ଏଡ୍ କରୁଛେ ସବସିଡି ମାଇନସ୍ କରୁଛେ ମାର୍କେଟ ପ୍ରାଇସ୍ରେ କହିଥିଲି ଫ୍ୟାକ୍ଟର କଷ୍ଟରେ ଓଲ୍ଟା ହେଉଛି ମାନେ ଏଇଠି ଯଦି ଲେଖିବି ବୋଲେ ଏଇ ୱାର୍ଡଟା ମୁଁ ଯଦି ଲେଖିଥାନ୍ତି ହେଲେ ରାଇଟ୍ ମୁଁ କ'ଣ ଲେଖିଥିଲି ଦେଖ ବାପା ମାର୍କେଟ ପ୍ରାଇସ୍ ରାଇଟ୍ ଆମେ କ'ଣ ଲେଖିଥିଲୁ ମାର୍କେଟ ପ୍ରାଇସ୍ ଯେଉଁ ମୁଁ ଲେଖିଥିଲି କ'ଣ ମାର୍କେଟ ପ୍ରାଇସ୍ ନା ଫ୍ୟାକ୍ଟର କଷ୍ଟ ଏଫ୍ସି ମୁଁ ଏମ୍ପି ଲେଖିଦେଉଛି ମାର୍କେଟ ପ୍ରାଇସ୍ ଇଜିକ୍ୱାଲ୍ ମୋର କ'ଣ ହେଇଥିଲା ମାର୍କେଟ ପ୍ରାଇସ୍ଟା ଫ୍ୟାକ୍ଟର କଷ୍ଟ ପ୍ଲସ୍ ସେଥିରେ ମୁଁ କ'ଣ କରିଥିଲି ଟ୍ୟାକ୍ସ ଏଡ୍ କରିଥିଲି ସବସିଡି ମାଇନସ୍ କରିଥିଲି ଏଇଆ କରିଥିଲି ରାଇଟ୍ ମନେ ପଡ଼ୁଥିବ ବୋଲେ ମାର୍କେଟ ପ୍ରାଇସ୍ କ'ଣ କରିଥିଲି ଫ୍ୟାକ୍ଟର କଷ୍ଟ ପ୍ଲସ୍ ଟ୍ୟାକ୍ସ ଏଡ୍ କଲି ସବସିଡି ବୋଲି ମାଇନସ୍ କରିଥିଲି ଏବେ ଦେଖ ମୁଁ ଯଦି ଫ୍ୟାକ୍ଟର କଷ୍ଟ ଯଦି ବାହାର କରିବି ଯଦି ହେଲେ ମୋର କ'ଣ ହବ କୁ ମାର୍କେଟ ପ୍ରାଇସ୍ ମାଇନସ୍ ଟ୍ୟାକ୍ସ ପ୍ଲସ୍ ସବସିଡି ହେଇଯାଇଥାନ୍ତା ସିମ୍ପଲ ଜିନିଷ କିଛି ଏକ୍ସଟ୍ରା ତ କିଛି କରୁନା ଆମେ କିଛି ସେ ଜିନିଷଟା ଏଇଠି ମୋର ଲେଖା ହେଇଯାଇଛି ଏଠି ସିଏ ତ ଲେଖିଛି ଏଠି ନା ମାନେ ଯଦି ଏନ୍ଏନ୍ପି ବା ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ ଫ୍ୟାକ୍ଟର କଷ୍ଟ କଥା କହିଲେ ଆମେ କ'ଣ କରିପାରିବା ଯେ ଏନ୍ଏନ୍ପି ବାହାର କଲେ ମାର୍କେଟ ପ୍ରାଇସ୍ରେ ମାଇନସ୍ ଟ୍ୟାକ୍ସ କଲେ ପ୍ଲସ୍ ସବସିଡି କହିଲ ଏବେ କଥା ହେଉଛି କ'ଣ ନା ତମମାନଙ୍କୁ ଏ ଯୋଉ ଫର୍ମୁଲା ହିସାବରେ କହିବାର ମୋର ମେଜର ଏମ୍ ହେଉଛି କ'ଣ ନା ଏକ୍ସାମ୍ରେ ଏମ୍ସିକ୍ୟୁ ଫର୍ମରେ ପଚାରି ଦିଏ ଏ ତୁଚା ତୁଚା ଜିନିଷ କିଛି ନାହିଁ ଥରେ ଜିନିଷଟା ବୁଝିଲ ଆଉ ଥରେ ଟିକେ ଷ୍ଟାଣ୍ଡାର୍ଡ ବହିରେ ପଢିଦେଲ ବେଲେ ସବୁ ଜିନିଷ ମୁଣ୍ଡ ଭିତରେ ରହିଯିବ ମାନେ କମ୍ପ୍ଲିଟ୍ କନସେପ୍ଟ କହିଲେ ମାନେ କନସେପ୍ଟ ଘୋଷା ଜିନିଷ କିଛି ନାହିଁ ଖାଲି କନସେପ୍ଟ ଖାଲି ଥରେ ଜାଣିଲେ ଯାଇକି ପରୀକ୍ଷାରେ ଏମ୍ସିକ୍ୟୁ କରିପାରିବ ପ୍ରାୟ ପରୀକ୍ଷାରେ ପଚାରିଦେଲେ
ମାର୍କେଟ ପ୍ରାଇସ୍ ରେ କ'ଣ କି ଫ୍ୟାକ୍ଟର କଷ୍ଟ ରେ କ'ଣ, ଜିଡିପି କ'ଣ, ଜିଏନ୍ପି କ'ଣ, ଏନ୍ଏନ୍ପି କ'ଣ, ଏନ୍ଡିପି କ'ଣ, ଯାହା ବି ଏଇଠି ତାହେଲେ ଆମେ କ'ଣ ଶିଖିଲେ ଦେଖ ନା, ଗୋଟେ ଜିନିଷ ଆମେ କ'ଣ ଶିଖିଲେ ଏଠି ନା, ଜିଡିପି ଆମେ ଯଦି କଥା ଯଦି କହିବା ହେଲେ ଜିଡିପି ଆମେ ଯୋଉ କାଲକୁଲେଟ୍ କରୁଛେ ତାକୁ ଆମେ କ'ଣ କରିବା, ଫ୍ୟାକ୍ଟର କଷ୍ଟ ବି କାଲକୁଲେଟ୍ କରିପାରିବା ମନା ନାହିଁ, ସେମିତି ଜିଡିପି ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ ବି କାଲକୁଲେଟ୍ କରିପାରିବା। ହଁ ନା ନାହିଁ ମତେ କୁହ, ଏ ଲାଇନ୍ଟା କ୍ଲିୟର ହେଲା କ'ଣ କହିଲି, ଜିଡିପି ପରେ ଜିଏନ୍ପି ବି ସେମିତି କୁହ, ଆମେ ଜିଏନ୍ପି କ'ଣ କରିବା ନା ଫ୍ୟାକ୍ଟର କଷ୍ଟ କାଲକୁଲେଟ୍ କରିପାରିବା, ସେମିତି ସେ ଜିଏନ୍ପି ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ ବି କାଲକୁଲେଟ୍ କରିବା। ସତ କଥା କହୁଛି ମିଛ କଥା ତ କହୁନି, ସେମିତି ଏନ୍ଡିପି କଥା କହିଲେ ବି ଏନ୍ଡିପି ବି ସେମିତି ଆମେ କ'ଣ କରିବା, ଫ୍ୟାକ୍ଟର କଷ୍ଟ କାଲକୁଲେଟ୍ କଲେ ଚଳିବ, ଏନ୍ଡିପି ସେମିତି ମାର୍କେଟ ପ୍ରାଇସ୍ କାଲକୁଲେଟ୍ କଲେ ବି ଚଳିବ। ଆଉ ଗୋଟେ କ'ଣ ରହିଲା ଏନ୍ଏନ୍ପି, ଏନ୍ଏନ୍ପି ବି ସେମିତି ଆମେ ଏନ୍ଏନ୍ପି ମାର୍କେଟ ପ୍ରାଇସ୍ କାଲକୁଲେଟ୍ ଚଳିବ, ଫ୍ୟାକ୍ଟର କଷ୍ଟ କାଲକୁଲେଟ୍ ଚଳିବ। ଇମାଜିନ୍ କର ଜିନିଷଟା କୋଉ ହିସାବରେ ଆମେ କହୁଛେ, କୋଉ ହିସାବରେ ଆମେ କହୁଛେ ସେତିକି ଇମାଜିନ୍ ଖାଲି କର, କିଛି କରିବା ଦରକାର ନାହିଁ। ବ୍ରୋଡ଼ଲି ଆଶା କରୁଛି କେତେ ଜିନିଷ ଆମର କ୍ଲିୟର ହେଇଥିବ। ପରୀକ୍ଷାରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, କ'ଣ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ ନା, ମାନେ ଆମେ ନ୍ୟାସନାଲ ଇନକମ୍ ଆମେ କୋଉ ହିସାବରେ କାଲକୁଲେଟ୍ କରୁଛେ, ଆଉ ଇଭେନ୍ ୟୁପିଏସ୍ସି ରେ ପଚାରିଛି, ଏସ୍ଏସ୍ସି ରେ ପଚାରିଛି, ପ୍ରାୟ ପରୀକ୍ଷାରେ ପଚାରିଛି ଆମର ନ୍ୟାସନାଲ ଇନକମ୍ କ'ଣ। ତମେ ଯଦି ଏନ୍ସିଇଆରଟି ବହି ଦେଖିବ, ଏନ୍ସିଇଆରଟି ବହିରେ କ'ଣ ଲେଖା ହେଇଛି ନା, ଏନ୍ଏନ୍ପି ଏଟ୍ ଫ୍ୟାକ୍ଟର କଷ୍ଟ କୁ ସିଏ କ'ଣ କହୁଛି, ସିଏ ଆମର ନ୍ୟାସନାଲ ଇନକମ୍ ଲେଖା ହେଇଛି ଏନ୍ସିଇଆରଟି ବହିରେ। ଏନ୍ଏନ୍ପି ପରେ କ୍ଲିୟର ହେଇଛି, ମାଇଣ୍ଡରେ ମୁଁ ପଶେଇ ଦେଇଛି, ଫ୍ୟାକ୍ଟର କଷ୍ଟ ବି ପଶେଇ ଦେଇଛି ମାଇଣ୍ଡ ଭିତରେ। ଏନ୍ସିଇଆରଟି ବହିରେ କ'ଣ ଲେଖା ହେଇଛି ନା, ନ୍ୟାସନାଲ ଇନକମ୍ ମାନେ ସେ କ'ଣ ଲେଖିଛି ନା, ନେଟ୍ ନ୍ୟାସନାଲ ପ୍ରଡକ୍ଟ ଏଟ୍ ଫ୍ୟାକ୍ଟର କଷ୍ଟ କୁ ସିଏ କ'ଣ କହିଛି ନା, ସିଏ ଆମର ନ୍ୟାସନାଲ ଇନକମ୍ ବୋଲିକରି କହିଦେଇଛି। ବୁଝାପଡ଼ା କ'ଣ କହିଲି, କୋଉଥିରେ, ଏନ୍ସିଇଆରଟି ବହିରେ। କିନ୍ତୁ ସିଏସ୍ଓ ହିସାବରେ ଯୋଉ ଆମର ଅର୍ଗାନାଇଜେସନ ଯିଏ ଆମର ନ୍ୟାସନାଲ ଇନକମ୍ କାଲକୁଲେଟ୍ କରୁଛି, ତାର ହିସାବରେ ନ୍ୟାସନାଲ ଇନକମ୍ ମାନେ କ'ଣ ନା, ତାର କଥା ହିସାବରେ ନ୍ୟାସନାଲ ଇନକମ୍ ହଉଛି ଆମର କ'ଣ ନା, ଯେତେବେଳେ ଆମେ ନ୍ୟାସନାଲ ଇନକମ୍ କଥା କହୁଛେ, ସିଏ ହଉଛି କ'ଣ ନା, ଏନ୍ଏନ୍ପି ଏଟ୍ ମାର୍କେଟ ପ୍ରାଇସ୍ ହେଲା। ସିଏସ୍ଓ କହୁଛି ଏନ୍ଏନ୍ପି ଆମର ମାର୍କେଟ ପ୍ରାଇସ୍ ରେ, ସାର୍ ଏନ୍ପି ଟିକେ ଆଉଥରେ କହିଦେବେ, ମୋର ଟିକେ ନେଟ୍ ପ୍ରୋବ୍ଲେମ୍ ହେଇଗଲା, ମୁଁ ବି ଭୁଲିଗଲି ବାପା କ'ଣ କହିଦେଇଥିଲି। ଏନ୍ଏନ୍ପି ମାନେ କ'ଣ କହିଲି ବାପା, ଏନ୍ଏନ୍ପି ମାନେ ନେଟ୍ ନ୍ୟାସନାଲ ପ୍ରଡକ୍ଟ କହିଲି ବାପା, ଏନ୍ପି ମାନେ ମୁଁ କହିଲି ନା ନେଟ୍ ନ୍ୟାସନାଲ ପ୍ରଡକ୍ଟ କହିଲି। ଜିଏନ୍ପି ବୁଝିଥିଲ, ଗ୍ରୋସ୍ ନ୍ୟାସନାଲ ପ୍ରଡକ୍ଟ ବୁଝିଥିଲ, ତାହେଲେ ଡେପ୍ରିସିଏସନ୍ ମାଇନସ୍ କରିଥିଲେ ଏନ୍ଏନ୍ପି ମିଳିଲା, ଭେରି ଗୁଡ୍, ଯଦି ଭେରି ଗୁଡ୍, ଏନ୍ଏନ୍ପି ମିଳିଲା। ଏବେ ଯେମିତି କହିଲି, ସବୁଜ ତମେ ଫ୍ୟାକ୍ଟର କଷ୍ଟରେ କାଲକୁଲେଟ୍ କଲେ ଚଳିବ, ମାର୍କେଟ ପ୍ରାଇସ୍ରେ କାଲକୁଲେଟ୍ ଚଳିବ, କିଛି ଫରକ କିଛି ପଡ଼ୁନି, ତମେ ଫ୍ୟାକ୍ଟର କଷ୍ଟ କର କି ମାର୍କେଟ ପ୍ରାଇସ୍ କର, କିଛି ଫରକ କିଛି ପଡ଼ୁନି। ଏନ୍ସିଇଆରଟି ବହିରେ କ'ଣ ଲେଖିଥିଲା, ନ୍ୟାସନାଲ ଇନକମ୍ ମାନେ ଏନ୍ଏନ୍ପି ଫ୍ୟାକ୍ଟର କଷ୍ଟ ଲେଖା ହେଇଛି ନ୍ୟାସନାଲ ଇନକମ୍ ବୋଲିକରି। କିନ୍ତୁ ସିଏସ୍ଓ କ'ଣ କରେ, ସିଏସ୍ଓ ଆମ ନ୍ୟାସନାଲ ଇନକମ୍ ଆମର ଏନ୍ଏନ୍ପି ଟାକୁ ମାର୍କେଟ ପ୍ରାଇସ୍ରେ କାଲକୁଲେଟ୍ କରୁଛି ସିଏସ୍ଓ ଆମର ହେଲା। ଡିଟେଲ କହିବା ଆମର ମାନେ କେମିତି କ'ଣ ହଉଛି, ଡିଟେଲ ଟିକେ ଦେଖି ଦେଖି ପଳେଇବା। ଏତିକି ଥିଲା ଆମର ବେସିକ କଥା, କି ବ୍ରୋଡ କଥା କ'ଣ କହିଲେ ଆପଣ, ଏଇ ଯୋଉ ନ୍ୟାସନାଲ ଇନକମ୍ ଉପରେ ଆମର ଥିଲା ଲେଖିକି ଆମର କହୁଛି। ହଉ, ଏ ଯୋଉ ପିଆଇ ଏଗୁଡାକ ଟିକେ ଦେଖିବା ଆଗରୁ ତମକୁ ଆଉ ଗୋଟେ କନ୍ସେପ୍ଟ କହିଦେଉଛି, କ'ଣ ନା, ଗୋଟେ ହଉଛି ନୋମିନାଲ ଜିଡିପି, ଆଉ ଗୋଟେ ହଉଛି କ'ଣ ଆମର ରିଅଲ ଜିଡିପି। ଇଆର ଟିକେ କହିଦେଉଛି ବେସିକାଲି କ'ଣ, ଏବେ ଗୋଟେ ଛୋଟିଆ କନ୍ସେପ୍ଟ ଭାବ, ଛୋଟିଆ କଥା ଭାବ, କହିଲେ ଦିନ ଥିଲା କ'ଣ ଥିଲା ଜାଣିଛ ନା, ଏବେ ଟଙ୍କାଟେ ଦେଲେ ଆଗରୁ 50 ପଇସା ଦେଲେ ସେ ଯୋଉ ପେପ୍ସି ମିଳୁଥିଲା ଜାଣିଛ ନା, ପେପ୍ସି ବେଲେ ଏଇ ଯୋଉ ପାଉଚ ଥିବ କି କୁଲ୍ଫି କଥା ଭାବ, ଆଗରୁ ମାନେ ଛୋଟବେଳେ ଆମେ ଟଙ୍କାଟେ ଦେଲେ କି 50 ପଇସା କି ଟଙ୍କାଟେ ଦେଲେ ଗୋଟେ ଗୋଟେ କୁଲ୍ଫି ମିଳୁଥିଲା ମନ ଥିବ। ଏବେ କ'ଣ ହେଇଛି ନା, ସେ ସେମ୍ କୁଲ୍ଫି, ସେ ସେମ୍ ସାଇଜ୍ ବାଲା କୁଲ୍ଫି ଏବେ ମାନେ ହଉଛି କ'ଣ ନା, ତମେ 10 ଟଙ୍କା ଦେଲେ ମିଳୁଛି, ରାଇଟ୍। ଏବେ କ'ଣ ହେଲା ଭାବ, ଏଠି ଛୋଟିଆ କଥା ଭାବ, ଏଠି ଦିନ ଥିଲା ତମେ ଟଙ୍କା, ଏକ୍ଜାମ୍ପଲ ଟଙ୍କାଟେ ନେଉଛି, ଟଙ୍କାଟେ ଦେଲେ ତମେ କୁଲ୍ଫି ମିଳୁଥିଲା, ରାଇଟ୍। ଏବେ ତମର ହେଇଛି କ'ଣ ନା, 10 ଟଙ୍କା ଦେଲେ ତମକୁ କ'ଣ କହିଲେ ନା, ସେ କୁଲ୍ଫିଟା ତମକୁ ମିଳୁଛି ବୋଲିକରି କହିଲି ହେଲା। ୟାକୁ ନେଇକରି ଗୋଟେ ଛୋଟିଆ କନ୍ସେପ୍ଟ ମୁଁ ବୁଝେଇ ଦେଉଛି ତମମାନଙ୍କୁ, କୁଆଡେ ଗଲା ସେ ଟର୍ମଟା, ମୁଁ ଅଣ୍ଡା ଆଣିଛି 10 ଟଙ୍କାରେ 4ଟା, ଏବେ ଗୋଟେ ଅଣ୍ଡା ହଉଛି ସେଟା ପରେ ବାପା ଏବେ 10 ଟଙ୍କା ହେଇଗଲାଣି ଗୋଟେ ଗୋଟେ ନେଇକି ଖାଉଛ। ତ ଏଇଠି ଦେଖ ଛୋଟ କନ୍ସେପ୍ଟ କହୁଛି, ସପୋଜ ହେଲା ତମ ପାଖରେ ପିଲେ 100 ଟଙ୍କାଟି 10 ବର୍ଷ ତଳେ ଥିଲା, ଏବେ ଭାବ 100 ଟଙ୍କାଟି ତମ ପାଖରେ ଏବେ ବି ଅଛି ହେଲା। ଆଉ କଣ କହୁଛି ନା, ଭାବ ଇକୋନୋମିଟା ମାନେ ଖାଲି ବୁଝିବା ପାଇଁ କହୁଛି, ଖାଲି ଭାବ ଆଇସକ୍ରିମ ଚାଲିଛି ଆଉ କିଛି ଚାଲି ଇକୋନୋମିରେ, କଣ କହିଲି ଯେ ଇକୋନୋମିରେ ଖାଲି ଆଇସକ୍ରିମ ଚାଲିଛି ଆଉ କିଛି ଚାଲିନି ହେଲା। ଏବେ କଥା ଦେଖ ଏଠି କ'ଣ ମୋର ହେଲା, ଦେଖ ଏଠି ନା, ସେ ଯୋଉ 10 ବର୍ଷ ତଳୁ ଏକ୍ସାମ୍ପଲ ମୁଁ ନେଇଗଲି, ମନେକର 2005 କଥା ନେଇଗଲି, ଏବେ ମତେ କୁହ ତମେ କେତେଟା ଆଇସକ୍ରିମ କିଣୁଥିଲ, କୁ 100 ଟଙ୍କା ଦେଇଦେଲେ 100ଟା ଆଇସକ୍ରିମ କିଣି ଦଉଥିଲ ନେଇକି, ଆଇସକ୍ରିମ ଟା କେମିତି ଦେଖାଯାଏ, ଏମିତି କ'ଣ କହିଲେ ନା 100ଟା ଆଇସକ୍ରିମ ତମେ କିଣି ଦଉଥିଲ। ଏବେ କେତେଟା ଆଇସକ୍ରିମ କିଣୁଛ କୁ, 2022 ମସିହାରେ ଏବେ କେତେଟା ଆଇସକ୍ରିମ କିଣୁଛ କୁ, ଏବେ 10ଟା ଆଇସକ୍ରିମ ଆମେ କିଣୁଛୁ, ରାଇଟ୍। ତ ହେଲା କ'ଣ ଦେଖ ଏଠି ଜିନିଷ କ'ଣ ହେଲା, ଦେଖ ଆଇସକ୍ରିମ ର କ୍ୱାଲିଟି ଚେଞ୍ଜ ହେଇଛି କି ନାଇଁ, ତମେ କହିବ ନାଇଁ ସାର୍, କ୍ୱାଲିଟି ଆମର ଚେଞ୍ଜ ହେଇନି ଆଇସକ୍ରିମ ର।
ପଇସା ପକେଟରେ ଚେଞ୍ଜ ହେଇଛି କି ନାଇଁ ମୁଁ କହିଲି ଚେଞ୍ଜ ହେଇନି, ସେ 100 ଟଙ୍କା ଥିଲେ ଏବେ ବି 100 ଟଙ୍କା ହେଇଛି, କିନ୍ତୁ ହେଲା କଣ ନା ସେତେବେଳୁ ତମକୁ 100ଟା ଆଇସକ୍ରିମ ମିଳୁଥିଲା, ଏବେ ମିଳିଲା କେତେ ନା 10ଟା ଏବେ ଆଇସକ୍ରିମ ମିଳିଲା, ରାଇଟ? ତାହେଲେ ହଉଛି ମୋର କଣ ଏଠି ନା ପଇସାର ଭାଲ୍ୟୁଟା କମିଛି, ବା ହବ କଣ ନା ମୁଁ ଯଦି GDPଟା ଯଦି କାଲକୁଲେଟ୍ ହେଇଛି କାହାକୁ ନା 2005ର ହିସାବରେ ଯଦି GDP ଯଦି କାଲକୁଲେଟ୍ ଯଦି କରୁଛି, ମୁଁ ତାକୁ କହିବି ରିଅଲ GDP କହିବି। କଣ କହିବି ରିଅଲ GDP ମାନେ ମାନେ ମୁଁ ଯଦି କହିଲି ଭାବ ଦେଶର ଇକ୍ରମ ଯଦି ଖାଲି ଆଇସକ୍ରିମ ଖାଲି ଯଦି ଚାଲିଚାଲି କହିଲି, ଆଉ କହିଲି କଣ ଦେଶରେ ଖାଲି ଯଦି ଆଇସକ୍ରିମ ଯଦି ଖାଲି ପ୍ରଡକ୍ସନ ହଉଚାଲି ଯଦି କହିଲି, ଆଉ ମୁଁ ଯଦି ରିଅଲ GDP ଯଦି ବାହାର ଯଦି କରୁଛି, ଏ କେସରେ ଭାବ ମୋର ରିଅଲ GDP ମାନେ କଣ ଦେଖାହଉଛି 100 ଟଙ୍କା ମନେ ନାଇଁ ଏଠି, ବାକି ତାର ଭାଲ୍ୟୁଟା ଦେଖିପାରୁଛ କେତେ କେତେ ଜିନିଷ ମୋର ମଧ୍ୟ ମିଳିଗଲା ଏଠି ୟାକୁ ନେଇକିରି ମଧ୍ୟ ଏଠି, ରାଇଟ? କିନ୍ତୁ ଏବେ ହେଲା କଣ ଏଠି ନା ଏବେ ଯଦି 2022ରେ ଯୋଉ କାଲକୁଲେଟ୍ କଲି, ଆକୁ ମୁଁ କଣ କହିଲି, ଆକୁ ମୁଁ ନୋମିନାଲ GDP ଲେଖିକି କହିଲି। ଏବେ ମତେ କୁହ ଗୋଟେ ଗୋଟେ ୱାର୍ଡ ଗୋଟେ ମୁଁ ମିସ୍ କରୁଛି ଏଠି, ଏଇ ଯୋଉ ଜିନିଷଟା ହେଲା କଣ ହେଲା କହିଲେ, ଜିନିଷଟା ଗୋଟେ ଜିନିଷର ପ୍ରାଇସଟା କଣ ହେଇଛି, ବଢିଛି। ଗୋଟେ ଜିନିଷର ଯଦି ପ୍ରାଇସଟା ବଢିଛି ତାକୁ ଆମେ କଣ କହୁଛେ, ଗୋଟେ ଜିନିଷର ପ୍ରାଇସ ବଢେ ଇଂଲିଶରେ କଣ କହିବା, ଓଡ଼ିଆରେ ଭଲ ବାର୍ଟା କଣ କହିବା, ଗୋଟେ ଜିନିଷ ଯଦି ପ୍ରାଇସ ଯଦି ବଢୁଛି ହେଲେ ଟାଇମର ହଟାନ୍ତୁ, ହଁ ହଟେଇ ଦଉଛି ବାପା, ହଁ କହିଲ ମତେ କଣ ପଚାରିଲି ତମକୁ ନା ଗୋଟେ ଜିନିଷର ଯଦି ଇନଫ୍ଲେସନ ଭେରି ଗୁଡ୍, ଦର ବୃଦ୍ଧି ବା ମହଙ୍ଗାଇ ବା ଇନଫ୍ଲେସନ ହଉଛି, ତାହେଲେ ଏଇଠୁ ତମେ ଶିଖିଲ କଣ ନା ରିଅଲ GDPଟା ହଉଛି ମୋର ଇନଫ୍ଲେସନ ଆଡଜଷ୍ଟେଡ GDP ଲେଖିକି ମୁଁ ଲେଖିଦେବି। କଣ ଲେଖିବି ରିଅଲ GDP ମୁଁ ଇନଫ୍ଲେସନ ଆଡଜଷ୍ଟେଡ GDP ମାନେ ଯୋଉ ମହଙ୍ଗାଇଟା ଯୋଉ ହେଇଛି, ଯଦି ମୁଁ ମହଙ୍ଗାଇକୁ କନସିଡର କରିକିରି ମହଙ୍ଗାଇକୁ ମାଇଣ୍ଡରେ ରଖିକିରି ଯୋଉ GDPଟା ବାହାର କଲି ସିଏ ହଉଛି ମୋର ରିଅଲ GDP। ବୁଝାପଡ଼ିଲା ରିଅଲ GDP ବୋଲେ କଣ, ନୋମିନାଲ GDPଟା କଣ ନା ସେଇଟା ଇନଫ୍ଲେସନ ଆଡଜଷ୍ଟେଡ ହେଇନି। ଆଉ ଥରେ କହିଦଉଛି ମୁଁ କଣ କହିଲି ଏଠି ନା ବୁଝା ପଡ଼ୁନି, ଠିକ ଅଛି, କିଏ କିଏ ବୁଝିଲେ ହାତ ଟେକିଲ, ହାତ ଟେକିଲ ମୁଁ ଦେଖିପାରିବି, ଇନ୍ଦି ଇନ୍ଦି ହାଇ ହାଲୋ କରିଦେଲେ ଦେଖି ଦେଇପାରିବି, କିଏ କିଏ ବୁଝିଲେ ହାତ ଟେକିଲ ଆଗେ ସାର ବୁଝିଲେ ଗଲେ ସେ ଯୋଉ ଥମ୍ସ ଅପ୍ କି ଥମ୍ସ ଡାଉନ ଯାହା ବି ଦେଇପାରିବ, ହଁ ଠିକ ଅଛି, ଭେରି ଗୁଡ୍। ଆଉ ଥରେ କହିଦଉଛି ବାପା ଦେଖ ମୁଁ କଣ କହିଲି, ଦେଖ ଏଠି ନା ମୁଁ ଦିଟା କନସେପ୍ଟ ଗୋଟେ କହିଲି ବାପା, ଗୋଟେ କହିଲି ରିଅଲ GDP ଆଉ ଗୋଟେ କହିଲି ବାପା ନର୍ମାଲ GDP। ମୁଁ କଣ କହିଲି ନୋମିନାଲ GDP, ନର୍ମାଲ ନୋମିନାଲ GDP, ଗୋଟେ କହିଲି ରିଅଲ GDP ଆଉ ଗୋଟେ କହିଲି ନୋମିନାଲ GDP। ନୋମିନାଲ GDP ମାନେ କଣ ନା ବର୍ତ୍ତମାନ ତମକୁ ଯାହା ଭାଲ୍ୟୁଟା ଦେଖାଯାଉଛି ସେଇଟା ହଉଛି ନୋମିନାଲ GDP। ନୋମିନାଲ GDP ମାନେ କଣ କହିଲେ, ବର୍ତ୍ତମାନ ତମକୁ ଗୋଟେ ଜିନିଷର ଯାହା ଭାଲ୍ୟୁ ଦେଖାଯାଉଛି ସେଇଟା ହଉଛି ନୋମିନାଲ GDP। ରିଅଲ GDP ମାନେ କଣ ହଉଛି ନା ଇନଫ୍ଲେସନ ଆଡଜଷ୍ଟେଡ। ଇନଫ୍ଲେସନ ଆଡଜଷ୍ଟେଡ ମାନେ କଣ ନା ତମେ ଦେଖ ବାପା ଏଇଠି ଆଇସକ୍ରିମ କଥା ଯେତେବେଳେ କହୁଛେ ମାନେ କ୍ୱାଣ୍ଟିଟିଟା ଦେଖ ଆଇସକ୍ରିମ କଣ ହେଇଛି ନା ଆଗରୁ 100ଟା ପ୍ରଡକ୍ସନ ଏବେ 10ଟା କିଲୋ ପ୍ରଡକ୍ସନ ହଉଛି। ବୁଝାପଡ଼ିଲା କଣ କହିଲେ, ତ ମୁଁ ଏଠି କଣ କରିବି ନା କେତେ ଲେଭେଲରେ ମୋର ମହଙ୍ଗାଇଟା ବଢିଛି କି କେତେ ଲେଭେଲରେ ମୋର କଣ ଇନଫ୍ଲେସନ ହେଇଛି କି କେତେ ଲେଭେଲରେ ମୋର ପ୍ରାଇସଟା ଚେଞ୍ଜ ହଉଛି, ତାକୁ ଯଦି ମାଇଣ୍ଡରେ ରଖିକିରି ମୁଁ ଯଦି କାଲକୁଲେଟ କରୁଛି ତାକୁ ମୁଁ ରିଅଲି କହିବି ହେଲା। ଏବେ ମୋର ରିଅଲିଟିରେ କଣ 10ଟା ହିଁ ପ୍ରଡକ୍ସନ ହେଇଛି, ରାଇଟ? ବର୍ତ୍ତମାନ ଦେଖିବାକୁ ଗଲେ ରିଅଲିଟିରେ କିନ୍ତୁ ତମକୁ ଲାଗୁଛି କଣ 100ଟା ଲୋକ ପାଖରେ ଅଛି, କିନ୍ତୁ ରିଅଲିଟି ତ ଅଲଗା ଜିନିଷ। ତ ରିଅଲ GDPରେ ଭାବ ମୁଁ ମହଙ୍ଗାଇକୁ ହିସାବ ରଖିଲି ବା ମହଙ୍ଗାଇକୁ ମାଇଣ୍ଡ ରଖିଲି ମାର୍କେଲି ରିଅଲ GDP। ନୋମିନାଲ GDPରେ ମୁଁ କଣ କହିଲି, ସେଇଠି ମୁଁ ମହଙ୍ଗାଇକି ହିସାବ କଲିନି, ତମକୁ ଯୋଉଟା ଦେଖାଗଲା ତାକୁ ଖାଲି କହିଦେଲି, ସେ ହେଲା ମୋର ନୋମିନାଲ GDP। ବୁଝାବେଳା କଣ କହିଲି, ଏବେ କଥା ହଉଛି କଣ ନା ଏବେ ଦେଖ ମାନେ ଯୋଉ ଦେଖ ମୁଁ 2005ର ଆଇସକ୍ରିମ କଥା କହିଲି, 2022ର ଆଇସକ୍ରିମ କଥା କହିଲି, କିଏ ମନେ କହିବ ସାର 2012ର ଆପଣ ହିସାବ କରି କୁହନ୍ତୁ ମତେ, କିଏ କହିବ ସାର ମତେ 2000 ହିସାବ କରି କୁହନ୍ତୁ ମତେ, କିଏ କହିବ ସାର 2018 ହିସାବ କରି କୁହନ୍ତୁ। ତ ୟାକୁ ସବୁ କନଫ୍ୟୁଜନ କୁ ଦୂର କରିବା ପାଇଁ ସରକାର କଣ କଲେ, ଗୋଟେ କନସେପ୍ଟ ଗୋଟେ ଆଣିଲେ ଯାର ନାଁ ହଉଛି କଣ ନା ବେସ୍ ଇୟର କନସେପ୍ଟ। ବେସ୍ ଇୟର ର ମିନିଂ କଣ ନା ଆମେ ଏଇ ଯାହା ବି ହିସାବ କରିବା ଗୋଟେ ବେସ୍ ଇୟର ନେଇକି ହିସାବ କରିବା। ବେସ୍ ଇୟର ମାନେ କଣ, ସପୋଜ 2012 କି 2013 କି 2014 ସରକାର ଗୋଟେ ଇୟର ଟି କହିଛନ୍ତି, ଆମେ ଆଗକୁ ଗଲେ କହିବା ଗୋଟେ ଇୟର କୁ ନେଇକି ହିସାବ, ହଁ ଗୋଟେ ବେସ୍ ଇୟର କୁ ନେଇକି ମାନେ ସେଇ ବର୍ଷରୁ ଏ ବର୍ଷ ଯାଇ କେତିକି ଜିନିଷ ଚେଞ୍ଜ ହେଇଛି। ବେସ୍ ଇୟର ମାନେ କଣ କହୁଛନ୍ତି ହବ, ସେଇ ବର୍ଷରୁ ଏ ବର୍ଷକୁ ନେଇକି କେତେ ଜିନିଷ ତମର ଚେଞ୍ଜ ହେଇଛି, ଲାଇକ 2011 ଏଇଠି ସେନ୍ସସ୍ ର କିଛି ହିସାବ କିଛି ଆଉନି ବାପା, ଏଇଠି ସେନ୍ସସ୍ ହିସାବ କିଛି ଆସୁନି ଆମର ଏଠି, ସେ ଯୋଉ ବେସ୍ ଇୟର କୁ ନେଇକି ଆମେ ଆମର କଣ କରୁଛେ ଯେ ଆମେ ଆମର ହିସାବ କରୁଛେ। ଆଗକୁ ଗଲେ ପଢିବା ବେସ୍ ଇୟର କାହାକୁ କଣ ନିଆଯାଇଛି, ଏବେ ମୁଁ କହୁନି ଖାଲି ଏତିକି ଖାଲି କହିଲି ଦେଖ ଗୋଟେ ବେସ୍ ଇୟର କୁ ନେଇକି ଆମେ ଆମର କଣ କରୁଛେ କାଲକୁଲେଟ କରୁଛେ ହିସାବ କରୁଛେ କହିଲି ଗୋଟେ ବେସ୍ ଇୟର କୁ ନେଇକି। ଆଶା କରୁଛି କି ଏତିକି ଜିନିଷ ତମର କ୍ଲିଅର ହେଇଯିବ ବୋଲି ଆଶା କରୁଛି, ପୁରା କ୍ଲିଅର ହେଲା ଏତିକି ବେସ୍ ଇୟର କଣ କି ଇନଫ୍ଲେସନ ହଉଛି କଣ, ଇଏ ହଉଛି କଣ ନା ରିଅଲ କଣ ନୋମିନାଲ କଣ ହେଲା।
ତ ବର୍ତ୍ତମାନ ପାଇଁ ମନେ ରଖିବ କହିଦେଉଛି ବର୍ତ୍ତମାନ ପାଇଁ ନାଇଁ ଯୋଉ ବେସ୍ ଇୟର ଟା ଥିଲେ ଆମର ଜିଡିପି ର ହେଲା ବେସ୍ ଇୟର କଣ ଜିଡିପି ର ବର୍ତ୍ତମାନ ଆମର 2011-12 ଆମେ ରଖିଛେ କିନ୍ତୁ ପ୍ରୋପୋଜାଲ ପଳି ଆସି ହୋପଫୁଲି ତମ ଏକ୍ଜାମ ପରେ ପରେ ବେସ୍ ଇୟର ଟା 2017-2018 ହେଇଯାଇପାରେ ବର୍ତ୍ତମାନ ଯାଏ ହେଇନି ବର୍ତ୍ତମାନ ଯାଏ ଆମର ବେସ୍ ଇୟର କେତେ ଅଛି ନା ଆମେ 2011-12 ବେସ୍ ଇୟର କୁ ନେଇ ଆମ କାମ କରୁଛେ ମାନେ 2011-12 ଯାହା ଯେତେ ପ୍ରାଇସ ଥିଲା କି ଯାହା ତମର ଥିଲା ତାକୁ ନେଇକି ଆମେ କାଲକୁଲେଟ କରୁଛେ ଏବେ ଯାଇ କିନ୍ତୁ କଣ କହୁଛୁ ତମକୁ ନା ପ୍ଲାନ ଅଛି ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ଅଛି ହୋପଫୁଲି 2017-18 ଜିଡିପି ସିଏ କରିଦବ ଯେବେ ତାର ଇଚ୍ଛା ହେଲା ଯେବେ ମୋଦିଜୀର ମୁଡ୍ ହେଲା କଣ ଯେ ମୋଦି ତାଙ୍କର କରିଦେଇ ଦେଇକି କହୁଛି ବୁଝାପଡ଼ିଲା କଣ କହିଲି ଯେହେତୁ ଏତେ ଜିନିଷ କହିଦେଲି ଆଉ ଗୋଟେ କଥା ବି କହିଦେଉଛି ଆଉ ଗୋଟେ ଟର୍ମ ଗୋଟେ ଅଛି ଯାହାର ମିନିଂ ହଉଛି କଣ ଜାଣିଛ ଜିଡିପି ଡିଫ୍ଲାଟର କଣ କହୁଛି ଏଠି ନା ଆଉ ଗୋଟେ ଟର୍ମ ଆସିଲା ଏଠି କଣ ଆସିଲା ମୋର କହୁଛି ନା ମୋର ଗୋଟେ ଆସିଲା ବେଲେ ଜିଡିପି ଡିଫ୍ଲାଟର ଆସିଲା ଜିଡିପି ଡିଫ୍ଲାଟର ମାନେ କଣ ହଉଛି ନା ନୋମିନାଲ ଜିଡିପି ନୋମିନାଲ ବେଲେ କଣ କହିଲି ଦେଖ ନା ପ୍ରେଜେଣ୍ଟ ଯେଉଁଟା ଦେଖା ଦେଉଛି ଡିଭାଇଡେଡ ବାଇ କଣ କହିଲି ନା ରିଅଲ ଜିଡିପି ଇଣ୍ଟୁ 100 ଏଇଟା ହଉଛି ଜିଡିପି ଡିଫ୍ଲାଟର ର ଫର୍ମୁଲା ଡିଫ୍ଲାଟର ମାନେ କଣ ହେଲା ଯେ ମାନେ କେତିକି ବଦଳିଛି ରାଇଟ ମାନେ କେତିକି ତମକୁ ଚେଞ୍ଜ ଭଳିଆ ଦେଖାଯାଉଛି ଡିଫ୍ଲାଟର ହଉଛି ମାନେ ଗୋଟେ ସପୋଜ ଡିଫ୍ଲାଟର ମାନେ କଣ ଯେ ଭାବ ଏତିକି ଥିଲା ଜଷ୍ଟ ଏମିତି ଉଠିକି ଥିଲା ଦେଖାଯାଉଛି କିନ୍ତୁ ରିଅଲରେ ଉଠେନି ରିଅଲରେ ଇଏ ଏମିତି ହିଁ ଅଛି ତ ଜିଡିପି ଡିଫ୍ଲାଟର କଣ କରୁଛି ମାନେ କେତିକି ଏମିତି ଉଠିଲା ଦେଖାଯାଉଛି ସେଇଟା ହଉଛି ମାନେ ଜିଡିପି ଡିଫ୍ଲାଟର ଟା ତ ଡିଫ୍ଲାଟର ବୋଲି ବୁଝାପଡ଼ିଲା କଣ କହିଲି ଜିଡିପି ଡିଫ୍ଲାଟର ମାନେ କଣ କହିଲି ମୁଁ ନା ନୋମିନାଲ ଜିଡିପି ନୋମିନାଲ ଜିଡିପି ମାନେ କଣ କହିଲି ହଁ ସବୁବେଳେ କେସରେ ସିନି ହବ ବାବା ସବୁବେଳେ ନୋମିନାଲ ଜିଡିପି ଟା ଅଧିକ ହିଁ ହବ ରିଅଲ ଜିଡିପି ସବୁବେଳେ ହବ ଆଉ ସିମ୍ପଲ କଥା କଣ ଭାବ କହୁନ ମହଙ୍ଗାଇ ତ ସବୁବେଳେ ବଢୁଛେ ପରସେଣ୍ଟେଜ ଚେଞ୍ଜ ଭାବୁଛେ କିଛି ନାଇଁ ପରସେଣ୍ଟେଜ ଚେଞ୍ଜ ଭାବ କରୁଛେ ସବୁବେଳେ ନୋମିନାଲ ଜିଡିପି ଅଧିକ ରହିବ ରିଅଲ ଜିଡିପି ର ମୁଁ ଡାଟା ବି କହିଦିଏ ଆଗକୁ ଗଲେ ଟିକେ ଜଷ୍ଟ ରିଫରେନ୍ସ ମୁଁ କହିଦେବି କେତେ ଡାଟା କେତେ ଥିଲା କେତେ ନାହିଁ ଥିବ ବୋଧେ ସିଟ୍ ସ୍ଲାଇଡ୍ ଆଗକୁ ଥିବ ବି ଥିଲେ ବି ଦେଖେଇଦେବି କେତେ କଣ ଚେଞ୍ଜ ହେଇଛି କେତେ ନାହିଁ ହଉ ପୁରା କ୍ଲିଅର ହେଲା ପିଲେ ଏତିକି ଜିନିଷ ପୁରା କ୍ଲିଅର ହେଲା ତ ପୁରା ଆଶା କରୁଛି କ୍ଲିଅର ହେଇଯାଇଥିବ କଣ ଆମେ କହିଲେ କଣ ପଢିଲେ କଣ ନାହିଁ ବୋଲିକରି ଏବେ ନେକ୍ସଟ ପାର୍ଟ ମୋର ରହିଲା କଣ ଏଠି ନା ଏଇ ଯୋଉ ମାନେ ତିନିଟା ତରିକା ଅଛି ଆମର ପିଲେ କଣ ନା ଜିଡିପି କାଲକୁଲେଟ କରିବାକୁ ଆମର ତିନିଟା ତରିକା ଅଛି ବୋଲି କହୁଛେ କଣ କହୁଛେ ଆମର ଏଠି ନା ଜିଡିପି କାଲକୁଲେଟ କରିବାକୁ ଆମର ହେଲା ତିନିଟା ତରିକା ଅଛି ବୋଲି କହୁଛେ କଣ କଣ ତରିକା ଅଛି ଗୋଟେ ହଉଛି ଏକ୍ସପେଣ୍ଡିଚର ମେଥଡ ଆଉ ଗୋଟେ ହଉଛି ଇନକମ ମେଥଡ ଆଉ ଗୋଟେ ହଉଛି ପ୍ରଡକ୍ସନ ମେଥଡ କଣ କହିଲି ଜିଡିପି ଆମେ ତିନିଟା ତରିକାରେ କାଲକୁଲେଟ କରିପାରିବା ଏକ୍ସପେଣ୍ଡିଚର ମେଥଡ କହିଲି ଇନକମ ମେଥଡ କହିଲି ଆଉ ଗୋଟେ କଣ କହିଲା ପ୍ରଡକ୍ସନ ମେଥଡ କହିଲି ହେଲା ୟୁଜୁଆଲି ହେଲା ଏମାନଙ୍କ ମଧ୍ୟରୁ ହେଲା ଇଜି ମେଥଡ କାହାକୁ କହୁଛେ ନା ଏକ୍ସପେଣ୍ଡିଚର ମେଥଡକୁ ଆମେ ଇଜି ମେଥଡ କହୁଛେ ହେଲା ସେଥିପାଇଁ ପ୍ରାୟ ବହିରେ ନ୍ୟାସନାଲ ଇନକମ କଥା ଯେତେବେଳେ ସେମାନେ କହୁଛନ୍ତି ସେମାନେ ପ୍ରାୟ ବହିରେ ଏଇ ଏକ୍ସପେଣ୍ଡିଚର ମେଥଡ ହିସାବରେ କାଲକୁଲେଟ ହଉଛି ବୋଲି କହୁଛେ ଆଉ ଆମର ବି ମାନେ ବାହାର କରାଯାଇପାରିବ ମନା ନାହିଁ ପାଖାପାଖି ସେମ୍ ଆସିବ ବୋଲିକରି ଆମେ କହୁଛେ ଆଉ କଣ କହୁଛେ ନା ବର୍ତ୍ତମାନ ମାନେ ଏଇ ଯୋଉ ଏକ୍ସପେଣ୍ଡିଚର ମେଥଡରେ ଜିଡିପିଟା ଆମେ ହିସାବ କରୁଛେ ବୋଲିକରି ପ୍ରାୟ ଲୋକମାନେ କହୁଛନ୍ତି ଏବେ କଣ କରିବି ନା ବ୍ରୋଡଲି ଏ ତିନିଟା ଯାକ ମେଥଡ ଉପରେ ଖାଲି କହିଦଉଛି ବ୍ରୋଡଲି ଯେ କୋଉଟା କୋଉ ମେଥଡ ଲେଖିକି କହିଦଉଛି କଣ କଣ କହିଲି ଗୋଟେ ହେଲା ଏକ୍ସପେଣ୍ଡିଚର ମେଥଡ ଆଉ ହେଲା କଣ ଇନକମ ମେଥଡ ଆଉ ହେଲା କଣ ଭାଲ୍ୟୁ ଆଡ୍ ମେଥଡ ହେଲା ଗୋଟେ ଗୋଟେ ଷ୍ଟାର୍ଟ କରିଦଉଛି ଆମର ଏଠି କଣ ଗଲା ଏଇ ସବୁ ତ ମୁଁ କଲି କହିଦଉଛି ଜିନିଷଟାକୁ ଫାର୍ଷ୍ଟ ଜିନିଷ ମୁଁ ଷ୍ଟାର୍ଟ କରୁଛି କାହାକୁ ଷ୍ଟାର୍ଟ କରୁଛି ସପୋଜ ମୁଁ କହିଲି ପିଲେ କୋଉଟା କହୁଛି ନା ଏଇ ଯୋଉ ଜିଡିପି କଥା କହୁଛି କାହାଠୁ ସପୋଜ ମୁଁ ପ୍ରଡକ୍ସନ ମେଥଡ ଷ୍ଟାର୍ଟ କରୁଛି କାହା କଥା କହୁଛି ମନେକର ପ୍ରଡକ୍ସନ ମେଥଡ ଷ୍ଟାର୍ଟ କରୁଛି ପ୍ରଡକ୍ସନ ମେଥଡ ଆମେ କଣ କରିବା ନା ପ୍ରଡକ୍ସନ ମେଥଡ ଆମେ ପିଲେ ପ୍ରତି ଷ୍ଟେଜର ଆଉଟପୁଟ କୁ ଆମେ ହିସାବ କରିକି ଚାଲିବା କଣ କହୁଛି ପ୍ରଡକ୍ସନ ମେଥଡ ଆମେ କଣ କରିବା ନା ପ୍ରତି ଷ୍ଟେଜର ଆଉଟପୁଟ କୁ ହିସାବ କରିବା ପ୍ରତି ଷ୍ଟେଜର ଆଉଟପୁଟ ମାନେ କଣ ହେଇପାରିବ ଦେଖ ପ୍ରତି ଷ୍ଟେଜର ଆଉଟପୁଟ ର ବେଶୀ ମିନିଂ ହେଇପାରିବ କଣ ନା ପ୍ରତି ଷ୍ଟେଜ ମାନେ ସାର ଟାଇମର ଆଉ ଥରେ ପଳେଇଲା ଟାଇମ ମାନେ ତିନି ମିନିଟ ରହିଲା ନାଇଁ ତମର ଆଠଟାରୁ ଆଜ୍ଞା କ୍ଲାସ ଥିବ ହଉ ଛାଡ଼ ତ କଣ କହୁଛି ଦେଖ ଲାଇକ ପ୍ରତି ଷ୍ଟେଜର ଆଉଟ ନାହିଁ ସାର ଆପଣ କ୍ଲାସ ଟାଇମ ହେଇଯାଉଛି ଆପଣ ମୋତେ ଗ୍ରୁପ ରେ ଏଡ୍ କରିଥାନ୍ତି ଦିଦି ମୁଁ ଗ୍ରୁପ ବନେଇନି ଦିଦି ଗ୍ରୁପ ମୁଁ ବନେଇନି ପରା ବିଲକୁଲ ବନେଇନି ଗ୍ରୁପ ଯାଏ ହଉ ଆଉ ଗୋଟେ କଥା କଣ କହୁଥିଲି ପିଲେ ମାନେ ପିଲା ଆଉ ଟିକେ ଜଏନ କରିଥିଲେ ମାନେ ମାଷ୍ଟର ପିଲା ଭାବିଲେ ବୋଧେ ମାଷ୍ଟର ପାଠ ପଢେଇବ ନାଇଁ କଣ ନାଇଁ କଣ ନାଇଁ ପାଖାପାଖି 60-70 ପିଲା ତମେ ଜଏନ କରୁଛ 60 ଭିତରେ ଜଏନ କରୁନ ଆମ ମହାପାକ ପିଲା ଅଧିକ ଅଛ ଆଉ କିଛି ସାଙ୍ଗସାଥି କହିଛନ୍ତି ଜଏନ କରିଥାନ୍ତେ ବୋଲେ ଆଡ଼ା ବୋଲି ଖୁସି ହେଇଥାନ୍ତେ ଆଡ଼ା ବୋଲି ଭାବୁଛନ୍ତି ମାଷ୍ଟର କିଛି ପାଠ ପଢୁନି ବୋଲି ପିଲାମାନେ ଜଏନ ହଉନାହାନ୍ତି ବୋଲି ଆଡ଼ା ବୋଲେ କଣ ଯେ ତାଙ୍କ ମାଇଣ୍ଡରେ ଚାଲିଛି ହଉ ଛାଡ଼ କଣ କରିପାରିବା ଯେ ଦୁର୍ଭାଗ୍ୟ ଭଳିଆ ଲାଗୁଛି
ହଉ ତିନିଟା ମେଥଡ କଥା କହୁଥିଲି ଗୋଟେ କହିଲି ଏକ୍ସପେଣ୍ଡିଚର ଆଉ ଗୋଟେ କହିଲି କଣ ଫ୍ୟାକ୍ଟରୀ ଇନକମ ଆଉ ଗୋଟେ ମୁଁ କଣ କହିଲି ଆମର ନା ଭାଲ୍ୟୁ ଆଉଟପୁଟ କଥା କହିଲି ହେଲା ଯେତେବେଳେ ଆଉଟପୁଟ କଥା କହୁଛେ ଆମେ ଏଠି କଣ କରୁଛେ ନା ପିଲେ ପ୍ରତି ଷ୍ଟେଜରେ କେତିକି ଭାଲ୍ୟୁ ଏଡିସନ ହଉଛି ତାକୁ ଖାଲି ହିସାବ କରୁଛେ ମାନେ କଣ ସପୋଜ କଣ କହିଲି ତମ ଦେଶରେ କିଛି ପ୍ରଡକ୍ସନ ହଉନି ଖାଲି ମନେକର କାର୍ ପ୍ରଡକ୍ସନ ହଉଛି କଣ କହିଲି ତମ ଦେଶରେ କିଛି ବି ପ୍ରଡକ୍ସନ ହଉନି ମନ କଣ କହିଲେ ଖାଲି ମନେକର କାର୍ ପ୍ରଡକ୍ସନ ହଉଛି ତେବେ ଆମେ କଣ କରିପାରିବା ନା କାର୍ ପାଇଁ ପ୍ରଥମ ଜିନିଷ କଣ ଦରକାର କାର୍ ପାଇଁ ଲୁହା ଦରକାର କି ଆଇରନ୍ ଦରକାର ତ ମୁଁ କଣ କହିଲି ନା ବାପା ଆଇରନ୍ ପାଇଁ ଯେତିକି ଖର୍ଚ୍ଚ ହେଲା ମୁଁ ତାକୁ ଏଡ୍ କରିଦେଲି ଏବେ କଣ କହିଲି ଆଇରନ୍ଟାକୁ ମୁଁ ଷ୍ଟିଲରେ କନଭର୍ଟ କଲି ତ ଷ୍ଟିଲ ପାଇଁ ଯେତିକି ଖର୍ଚ୍ଚ ହେଲା ମୁଁ ହିସାବ କରିଦେଲି ତାପରେ କଣ କଲି ନା ଏବେ ଦେଖ ପିଲେ ନା ଟୋଟାଲ ଖର୍ଚ୍ଚ ମୁଁ ନେବିନି ଏଠି କଣ ପାଇଁ ନା ଆଇରନ୍ ଖର୍ଚ୍ଚ ଏଡ୍ କରିଛି ଏବେ ଆଇରନ୍ରୁ ଷ୍ଟିଲ ଖାଲି କନଭର୍ସନ ଖର୍ଚ୍ଚ ଖାଲି ମୁଁ ନେବି ଏଠି ଷ୍ଟିଲର ଖର୍ଚ୍ଚ ନେବିନି ମନେ ରଖିବା ପାଇଁ କହୁଛି ବୁଝିବା ପାଇଁ କହୁଛି କଣ କହିଲି ଦେଖ ଏଠି ନା ଆଇରନ୍ଟା କିଣିବା ପାଇଁ ଖର୍ଚ୍ଚ ମୁଁ ଏଡ୍ କଲି ତାପରେ କଣ କରି ଏଠି ଷ୍ଟିଲର ଖର୍ଚ୍ଚ ମୁଁ ନେଉନି ଆଇରନ୍ଟା ଷ୍ଟିଲକୁ କନଭର୍ଟ ହେବା ପାଇଁ ଯେତିକି ଖର୍ଚ୍ଚ ସେତିକି ନେଲି ଟିକେ ଭାବି କୁହ ମୁଁ ଷ୍ଟିଲର ଟୋଟାଲ ଖର୍ଚ୍ଚଟା ମୁଁ କଣ ପାଇଁ ନେବା ମନା କରୁଛି କିନ୍ତୁ ଷ୍ଟିଲର ଟୋଟାଲ ଖର୍ଚ୍ଚଟା ମୁଁ କଣ ପାଇଁ ନେବା ମନା କରୁଛି କଣ ପାଇଁ ନେବା ମନା କରୁଛି ନା ଡବଲ ଆକାଉଣ୍ଟିଂ ହେଇଯିବ ଡବଲ ଆକାଉଣ୍ଟିଂ କଣ ହେଇଯିବ ନା ଆଇରନ୍ଟା କିଣିଲା ବେଳକୁ ମୁଁ ହିସାବ ପକେଇଛି ପୁଣି ଆମେ କଣ କଲି ଯେ ଆମେ ପୁରା ଷ୍ଟିଲର ହିସାବ କଲେ ଦି ଥର ସେ ପଳେଇଲା ଆଇରନ୍ଟା ରେଟ୍ କାହିଁକିନା ଷ୍ଟିଲଟା ଆଇରନ୍ ଭିତରେ ଅଛି ସେଥିପାଇଁ ଆମେ କଣ କଲେ ନା ଯୋଉ ଟର୍ମଟା ଲେଖିଲା ଭାଲ୍ୟୁ ଏଡେଡ୍ ଭାଲ୍ୟୁ ଏଡେଡ୍ ବୋଲେ କଣ ନା ଆଇରନ୍ରୁ ଷ୍ଟିଲଟା କନଭର୍ଟ କଲା ବେଳକୁ ଯେତିକି ଲେବର ଖର୍ଚ୍ଚ ହେଲା କି ତାକୁ ପେଣ୍ଟ କରିବାକୁ ଯେତିକି ଖର୍ଚ୍ଚ ହେଲା ତାକୁ ଖାଲି ପୁଣି ହିସାବ କଲେ ଏବେ ଭାବ ଷ୍ଟିଲ ବନେଇଲା ଷ୍ଟିଲର ବଡି ବନଉଛି ଏବେ ତ ବଡିଟା ବନେଇବା ଟାଇମରେ ମାନେ ଭାଲ୍ୟୁ ଗୋଟେ ଏଡ୍ କଲି ଯେତିକି ଖର୍ଚ୍ଚ ହେଲା ତାକୁ ବଡିଟାକୁ ଖର୍ଚ୍ଚ ଏଡ୍ କଲି ତାପରେ ଭାବ ଇଞ୍ଜିନ ଫିଞ୍ଜିନ ବନେଇଛି ଦେନ୍ କମ୍ପ୍ଲିଟ କାର୍ ଯଦି ହେଲା ବେଲେ ଏଇଠି ବି କିଛି ଲେବର ଲାଗିଥିବେ ତାକୁ ଭାବ ମୁଁ ଖର୍ଚ୍ଚ କଲି ତ ତାହେଲେ ଆଉଟପୁଟ କେସରେ ମୋର କଣ ହଉଛି ଭାବ ନା ଯେତିକି ଭାଲ୍ୟୁ ଏଡ୍ କରାଗଲା କଣ କହୁଛି ମୋର ଏଠି ନା ପ୍ରତି ଷ୍ଟେଜରେ ଯେତିକି ଭାଲ୍ୟୁ ଏଡ୍ ହେଲା ସେଇ ଭାଲ୍ୟୁ ଏଡିସନକୁ ହିସାବ କରିଦେଲେ ଯୋଉ GDP ଆଉଛି ତାକୁ ଆମେ କଣ କହୁଛେ ତାକୁ ଆମେ ଭାଲ୍ୟୁ ଏଡେଡ୍ ମେଥଡ ବି କହୁଛେ ବା ତାକୁ ଆମେ କଣ ତାକୁ ଆମେ ପ୍ରଡକ୍ସନ ମେଥଡ କହୁଛେ କ୍ଲିଅର ଯଦି ହେଲା କଣ କହିଲି ତାକୁ ଆମେ ପ୍ରଡକ୍ସନ ମେଥଡ କହୁଛେ ବୁଝାପଡ଼ା ପ୍ରଡକ୍ସନ ମେଥଡ ମାନେ କଣ ବୁଝାପଡ଼ା ପ୍ରଡକ୍ସନ ମେଥଡ ମାନେ କଣ ୟାକୁ ଆମେ ଆଉଟପୁଟ ମେଥଡ ବା ଭାଲ୍ୟୁ ଏଡେଡ୍ ମେଥଡ କହୁଛେ ସିମ୍ପଲି ବେସିକାଲି ହଉଛି କଣ ନା ପ୍ରତି ଷ୍ଟେଜରେ ଯେତିକି ଆମେ ଭାଲ୍ୟୁ ଏଡିସନ କରୁଛେ ସେ ଭାଲ୍ୟୁ ଖାଲି ହିସାବ କରୁଛେ ତାକୁ ଆମେ ମାନେ କଣ ପ୍ରଡକ୍ସନ ମେଥଡ ବୋଲି କହିଦେଲୁ ପ୍ରଡକ୍ସନ ମେଥଡ ପରେ ନେକ୍ସଟ ମୋର ହଉଛି ଇନକମ ମେଥଡ ହେଲା ଇନକମ ମେଥଡରେ ବେସିକାଲି ହଉଛି କଣ ହବ ନା ବେସିକାଲି ତମମାନଙ୍କୁ ଗୋଟେ କମ୍ପାନୀରେ ମନେକର କାମ କରୁଛ କଣ କହିଲି ତମମାନଙ୍କୁ ଗୋଟେ କମ୍ପାନୀ ମନେ କଣ କାମ କରୁଛ ହେଲା ଏବେ କମ୍ପାନୀରେ କାମ କଲେ କଣ ତମକୁ ଇନକମ କିଛି ମିଳୁଛି ସେ ଯୋଉ ଇନକମଟା ପ୍ରତି ଷ୍ଟେଜରେ ଯାହା ବି ହେଲେ ତାକୁ ଆମେ ଇନକମ ମେଥଡ ହଉଛି ଇଣ୍ଟରମିଡିଏଟ୍ କଷ୍ଟ କଣ ମା ଇଣ୍ଟରମିଡିଏଟ୍ କଷ୍ଟ ମାନେ ଖାଲି ସେ ସ୍ପେସିଫିକ ପାର୍ଟଟା କରିବାକୁ ଯେତିକି ଖର୍ଚ୍ଚ ହେଲା ତାକୁ ଇଣ୍ଟରମିଡିଏଟ୍ କଷ୍ଟ କହିଲେ ସ୍ପେସିଫିକ ପାର୍ଟ ମାନେ କଣ ମାନେ ଲୁହାଟା କିଣିଥିବ ତମେ ଗୋଟେ ପଇସା ଦେଇକି ଲୁହାଟା କିଣିଥିବ ଏବେ ଯେତେବେଳେ ଯୋଉ ଷ୍ଟିଲଟା ବନଉଛ ତ ଲୁହାରୁ ଷ୍ଟିଲଟା କନଭର୍ଟ କରିବା ପାଇଁ ଯୋଉ ମେସିନଟା ତମେ ଲଗେଇଲ କି ଯୋଉ ପେଣ୍ଟଟା କଲ କି ଯୋଉ ଲେବର ତାକୁ ବାଡ଼େଇଲା ସେଇଟା ହଉଛି ମୋର ଇଣ୍ଟରମିଡିଏଟ୍ କଷ୍ଟ ତାକୁ ଖାଲି ମୁଁ ଏଡ୍ କଲି ଏଇଥିରେ ସବୁ ଅଛି ବାବା 8ଟାରେ କ୍ଲାସ ହଉଛି କଣ 8ଟାରେ କ୍ଲାସ ହଉଛି ପରା ହଁ ଜାଣିଲି ହଉ ଛାଡ କାହା କଥା କହିଲି ମୁଁ ଏଠି ନା ମୁଁ କହୁଥିଲି କଣ ଇନକମ ମେଥଡ କଥା କହୁଥିଲି ତ ଇନକମ ମେଥଡରେ ବେସିକାଲି କଣ ହଉଛି ନା ଏଇଠି ଆମର କଣ ହଉଛି ନା ତିନିଟା କହୁଛି ଗୋଟେ ହେଲା କମ୍ପେନସେସନ ଟୁ ଏମ୍ପ୍ଲୋଇ ମାନେ ଗୋଟେ ଯଦି ଏମ୍ପ୍ଲୋଇ ଯଦି କାମ ଯଦି କଲା ହେଲେ ତାକୁ ଯୋଉ ପଇସା ଦେଲ ଦରମା ହିସାବରେ ୱେଜ୍ ହିସାବରେ ତାକୁ ମୁଁ ଏଡ୍ କଲି ପ୍ଲସ୍ ଅପରେଟିଂ ସରପ୍ଲସ୍ ମାନେ କଣ ଆମର ହେଲା ନା ଯୋଉ ଆମର କଣ କହୁଛେ ରେଣ୍ଟ ଇଣ୍ଟରେଷ୍ଟ ପ୍ରଫିଟ ଯାହା ବି ହେଲା ତା ସହିତ ଆମେ କଣ ନା ଯୋଉ ଗୋଟେ ମାନେ ମିକ୍ସଡ ଇନକମ ଯଦି କିଛି ହେଇଛି ସେସବୁକୁ ଆମେ ହିସାବ କରୁଛେ ହେଲା ଇନକମ ମେଥଡ ଲାଷ୍ଟ ହେଲା ଆମର ଏକ୍ସପେଣ୍ଡିଚର ମେଥଡ ହେଲେ କହୁଛେ ତ ଏକ୍ସପେଣ୍ଡିଚରଟା କଣ କହୁଛେ ଆମର ଇଜି ମେଥଡଟା ୟାକୁ ଆମେ ଟୋଟାଲ ଆଉଟଲେ ମେଥଡ ବି କହୁଛେ କାହାକୁ ଏଇ ଯୋଉ ଏକ୍ସପେଣ୍ଡିଚର ମେଥଡ ମାନେ ଟୋଟାଲ ଆଉଟଲେ ମେଥଡ ବି କହିଦେଉଛେ ଏଇ ଯୋଉ ଟୋଟାଲ ଆଉଟଲେ ମେଥଡରେ ଆମେ କଣ କରୁଛେ ନା ବେସିକାଲି ଖର୍ଚ୍ଚ ଟାଇମରେ ଆମେ ହିସାବ କରୁଛେ ତାକୁ ଆମେ ଏକ୍ସପେଣ୍ଡିଚର ମେଥଡ କହୁଛେ ଏକ୍ସାମ୍ପଲ କଣ ନା ତାକୁ ଆମେ ଚିକ୍ଜମ୍ ବି କହୁଛେ ଚିକ୍ଜମ୍ ମାନେ ସିଟ୍ ହେଲା କଞ୍ଜପ୍ସନ କଞ୍ଜପ୍ସନ ମାନେ କଣ ସପୋଜ୍ ଆମେ ଦୋକାନ ଗଲେ ଦୋକାନ ମାନଙ୍କୁ ମୋବାଇଲଟି କିଣିଲ କଣ କଲ ମୋବାଇଲଟା ତମେ କଞ୍ଜ୍ୟୁମ୍ କଲ ତ ସେଇ ଖର୍ଚ୍ଚଟା ପିଲା ଆମର କଞ୍ଜପ୍ସନ ପଚାରିଲା ଇନଭେଷ୍ଟମେଣ୍ଟ ଇନଭେଷ୍ଟମେଣ୍ଟ କଣ ହବ ନା ତମେ ମନେକର ଗୋଟେ ସେୟାର ମାର୍କେଟରେ କିଛି ପଇସା ଲଗେଇଲ କି ଗୋଟେ ବଣ୍ଡରେ କିଛି ପଇସା ଲଗେଇଲ କି କିଛି ତମେ ବ୍ୟାଙ୍କରେ ମନେ କିଛି ରଖିଲ ସେ ହେଲା ଇନଭେଷ୍ଟମେଣ୍ଟ ହେଲା ପଳେଇଲା ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ମାନେ ଗଭର୍ଣ୍ଣମେଣ୍ଟ କୋଉ ସ୍କିମରେ କି ପଲିସିରେ କି ରାସ୍ତା ବନା ଆମେ ଖର୍ଚ୍ଚ ଏଡ୍ କଲା ସେଟା ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଟ ନେଟ୍ ଏକ୍ସପୋର୍ଟ ମାନେ କିଛି ଜିନିଷ ବାହାରକୁ ପଠେଇଛ କିଛି ଜିନିଷ ମିଣ୍ଡେଇ ହୋଇଛି ତ ନେଟ୍ ପଇସାଟା ଇଏ ସବୁ ହିସାବ କଲେ ମାନେ ଏକ୍ସପେଣ୍ଡିଚର ମେଥଡ ପଳେଇଲା ବ୍ରୋଡଲି ଏତିକି ଜିନିଷ ଜାଣିଥ ଆଉ କିଛି ଜିନିଷ ରହିଲା ନ୍ୟାସନାଲ ଇନକମରେ ଯେଉଁଟାକି ମୁଁ ନେକ୍ସଟ ଏପିସୋଡରେ କହିଦେବି ମାନେ କଣ ଯେ କୋଉଟା ଇନକ୍ଲୁଡ କରୁଛି କୋଉଟା ଏଡ୍ କରୁନି ଇନକ୍ଲୁଡ କରୁନାହିଁ ଏକ୍ସାମ୍ପଲ କଣ ମାନେ ଆମେ ଇନକ୍ଲୁଡ ଆମେ କୋଉଟା କରୁନାହିଁ ଗୋଟେ ଛୋଟିଆ କଥା ଦେଖ
ଏବେ ଦେଖ ବେଲେ ଗୋଟେ ଚୋରି ମନେକର ଗୋଟେ ଚୋରି କଲା, ଏ ପଇସାଟା ଆମେ କୋଉଠି ଏଡ୍ କରିବାକୁ, ଚୋର ମନେକର ଚୋରି କଲା ମାନେ କୋଉଠି ଏଡ୍ କରିବାକୁ, ନା ଆମର ସେଟା ଜିଡିପିରେ କାଲକୁଲେଟ୍ ହଉନି, କିମ୍ବା ମୋର ସ୍ମଗ୍ଲିଂ ଗଲା କିମ୍ବା ଚୋରା ଚାଲାଣ କଲେ ମଦ ବିକିଲା କୋଉଠି କାଲକୁଲେଟ୍ ହଉଛି କୁ, ସେଟା ଆମର କୋଉଠି ବି ଆମର ଜିଡିପିରେ ଆମେ କାଲକୁଲେଟ୍ ଆମେ କରୁ ନାହିଁ। ସେମିତି ମନେକର ଘରେ ମା ମାନଙ୍କର କାମ କରୁଛନ୍ତି, ମାଗଣାରେ କାମ କରୁଛନ୍ତି, ପଇସା ପତ୍ର କିଛି ନଉନାହାନ୍ତି, ତାକୁ ବି ଆମେ କଣ ଜିଡିପିରେ ଆମେ ଏଇଠି ଦେଖି ପାରୁନୁ। ସେମିତି ପେନ୍ସନ୍ ଟାଇପ୍ ହେଲା, ମନେକର ବୋଲେ ଡାଇରେକ୍ଟ ଯୋଉ ପେନ୍ସନ୍ଟା ମିଳୁଛି ହେଲା, ସେଇଟା ବି ଆମେ ଏଠି ଡାଇରେକ୍ଟଲି କିଛି ଆମେ ଏଠି ଦେଖିପାରୁନେ, କିମ୍ବା ଭତ୍ତା ମିଳୁଛି ସେ ଭତ୍ତାଟା ବି କଣ ନା ଜିଡିପିରେ ଡାଇରେକ୍ଟଲି ଆମେ ଭତ୍ତାଟା ଆମେ ଦେଖିପାରିବା ନାହିଁ। କାଲି ପିଡିଏଫ୍ ପାଇନି, ମୋର ନେଟ୍ କଟିଗଲା, କିଛି ପଲଡ଼ି ଗୋଟେ କଥା ହେଇଦିଦି କହିବ ନେଟ୍ କଟିଗଲା ପାଇଲେନି, କିଛି ପରାମର୍ଶ ଦେଇଦବା ମା, ତମେ କହିବ ଦବାନି କଷ୍ଟ ଲାଗିବନି ମୋତେ ଦେଇଦଉଛି ଆଉ ଥରେ, ହଉ ତାହେଲେ ବୋଲେ ଆଶା କରୁଛି କି ଜିନିଷ ଆମର କଣ ଯେ କ୍ଲିଅର ହେଇଗଲା। ପେନ୍ସନ୍ଟା ସବସିଡି ହିସାବରେ ଯିବନି, ନାଇଁ ମୂର୍ଖ ବ୍ରାଇକ୍ଟା କେମିତି ନବ କହିଲ, ପେନ୍ସନ୍ଟା ସବସିଡି ହିସାବରେ ଯିବନି ହେଲା, ନଟ୍ ସବସିଡି ହିସାବରେ ପେନ୍ସନ୍ ଆମେ ନଉନେ, ମୁଁ କହିଦେବି ଡିଟେଲ କୋଉ ହିସାବରେ କଣ ନଉଛି କଣ ନାଇଁ, ଏତେ ଡିଟେଲ ତ ପରୀକ୍ଷାରେ ପଚାରିବନି ସେ, ଏଟଲିଷ୍ଟ ଏସବୁ ପରୀକ୍ଷାରେ କି ଓଏସ ପରୀକ୍ଷାରେ ବି ଟିକେ ବୁଝେଇଦେବି ଟିକେ ଜିନିଷଟା କୋଉ ହିସାବରେ, ବଟ୍ ହିସାବ ହଉଛି ହେଲା, ତାକୁ ଆମେ ନଉଛେ କିନ୍ତୁ କେମିତି ନଉଛେ ସେଟା ମୁଁ ପରେ କହିଦେବି, ଏତେ ଡିଟେଲ ଆମେ ଯିବା ଦରକାର ନାହିଁ ମୁଁ ବି ପାଇନି। ହଉ ଗୋଟେ ମିନିଟ ଆଉ ଥରେ ଅପଲୋଡ କରିଦଉଛି। ସାର୍ ପିଡିଏଫ୍ଟା ଠିକସେ ଦେଖାଯାଉନି, କଣ ପାଇଁ ଦେଖାଯାଉନି, ତାକୁ ଛାଡିକି କିଛି ଏକ୍ସଟ୍ରା ପଢିବୁ କି? ସାର୍ ମୁଁ ତ କହୁଛି ଦେଖ ବାପା, ତମମାନଙ୍କୁ ଯେତିକି ପଢଉଛି ଇକୋନୋମି ପାଇଁ ହେଲା, ତାଠୁ ବିୟଣ୍ଡ କିଛି ପଢନି, ଇଭେନ୍ ତମର ଓପିଏସ୍ସି ପ୍ରି ବି ଏତିକିରେ କ୍ଲିଅର ହେଇଯିବ ବାପା, ଏସ୍ଏସ୍ସି ସିଜିଏଲ୍ ର ଯୋଉ ବି ଜିକେ କ୍ୱେଶ୍ଚିନ୍ ସବୁ ଏଥିରେ କ୍ଲିଅର ହେଇଯିବ ବାପା, କିଛି ଏକ୍ସଟ୍ରା ଦରକାର, ଖାଲି କ୍ୱେଶ୍ଚିନ୍ ଫେଲି କରିବ ବାହାରକୁ ଯାଇକି, ଖାଲି କ୍ୱେଶ୍ଚିନ୍ ଫେଲି କରିବ ବାପା, କ୍ୱେଶ୍ଚିନ୍ ଛାଡିଦେଲେ ଆଉ କିଛି ତମେ କରିବା ଦରକାର ନାହିଁ, ଯେତିକି ଲେଭେଲ୍ ର କଣ୍ଟେଣ୍ଟ ବନେଇଛି ଯେମିତି କଣ୍ଟେଣ୍ଟ ବନେଇଛି ହେଲା, ସେ ସବୁ ଗୁଡାକ ଆ ଭିତରେ ହେଇଛି ଏନଫ୍ରେ, ଯେତିକି ତମ ଦରକାର ସବୁ ଗୁଡାକ ମାନେ ଭଲରେ ମୁଁ ବୁଝିବା ପାଇଁ ମୋର ଚେଷ୍ଟା ରହୁଛି ହେଲା, ଚେଷ୍ଟା କରି ଟିକେ ମାଷ୍ଟର କ୍ଲାସରେ ଟିକେ ବୁଝିବା ପାଇଁ ଆଣିବା ପାଇଁ। ଗୋଟେ ମିନିଟ ଦେଇଦଉଛି ପିଡିଏଫ୍ଟା, କ୍ରିଏଟ୍ ପିଡିଏଫ୍ ଟିକେ ରୁହ ବାପା, କନଭର୍ଟ ହଉଛି ଏଇଟା କରିଦେବି, ବେଷ୍ଟ କଣ୍ଟେଣ୍ଟ ଆରେ ଖୁସି ଲାଗିଲା, କ୍ୱେଶ୍ଚିନ୍ ବ୍ୟାଙ୍କ ୟା ଭିତରେ କ୍ୱେଶ୍ଚିନ୍ ବି ଏଇଟ ଅଛି, ୟା ଭିତରେ କ୍ୱେଶ୍ଚିନ୍ ବି ଏଇଟ ଅଛି, କିଛିଟା କରିଦେବ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବ୍ୟାଙ୍କ ମାନେ ତମର ମାନେ ୟୁଜୁଆଲି ପ୍ରି ପରୀକ୍ଷା ଦେଖିବା ବୋଲି ଇକୋନୋମିକ୍ସ ଏମ୍ସିକ୍ୟୁ ପାଇଁ ଟିକେ ହେଲ୍ପ କରନ୍ତୁ ବାପା। ନର୍ମାଲି ଗୋଟେ ଗୋଟେଟା ବହି ଆସେ, ଏଇ ଗୋଟେ ବହି ଅଛି, ଏଇଟା ଭଲ ବହିଟା କରିବ ବୋଲି କରିପାର ବହିଟା, ଏଇଟା ମୁଁ ଦେଖୁଥିଲି କ୍ୱେଶ୍ଚିନ୍ ଦେଇଛି ଟପିକ୍ ୱାଇଜ କରିକି ଦେଇଛି କ୍ୱେଶ୍ଚିନ୍ କିଛିଟା, ଏଇ ଯୋଉ କ୍ରାଉନ୍ ଦେଖାଯାଉଛି କି ଭଲ ବହିଟା, ଏଥିରେ ବି କ୍ୱେଶ୍ଚିନ୍ ନମ୍ବର ଦେଇଛି, କିମ୍ବା ତମର ସେ ଯୋଉ ମାନେ ଲୁସେଣ୍ଟର ଏମ୍ସିକ୍ୟୁ ବି ଭଲ, ଏଇଟା କ୍ରାଉନ୍ର ଗୋଟେ ବହି ଆସିଛି ବାପା, ଅବଜେକ୍ଟିଭ ଜେନେରାଲ ହେଲିକି ଟପିକ୍ ୱାଇଜ କରିକି ଦେଇଛି, କରିପାରିବ ଚାହିଁବେ, ଭଲ କ୍ୱେଶ୍ଚିନ୍ ଦେଇଛି ଆମର ମାନେ ନର୍ମାଲ ସାଧାରଣ ପରୀକ୍ଷା ପାଇଁ ଆମର ଆସିପାରିବ। ନହେଲେ କଣ ଯେ ମୁଁ ୟୁଜୁଆଲି ପଢେ ଏ ବହିଟା ମୁଁ ପଢେ, ତମମାନଙ୍କୁ ଯୋଉ ପାଠ ପଢେ ମୁଁ ଏ ବହିରୁ ପଢେ, ଏ ଯୋଉ ବହିଟା ଖାଲି ଏମ୍ସିକ୍ୟୁଟା, ଆଉ ଏଇଟା ତମ ପାଇଁ ଦରକାର ନାହିଁ ନୀତିନ ସିଂହାନିଆ ବହି, ଯୋଉମାନେ ଟିକେ ସିଭିଲ ସର୍ଭିସ ପାଇଁ ଟିକେ ଯଦି ପ୍ରିପେୟାର କରୁଛ, ବେଶୀ ଟିକେ ଜାଣିବାକୁ ଚାହୁଁଛ ବୋଲେ ନୀତିନ ସିଂହାନିଆ ବହିଟା ରଖିପାରିବ, ମୁଁ ମାନେ ଏ ନୀତିନ ସିଂହାନିଆ ବହିଟା ମୁଁ ପ୍ରିପେୟାର କରେ ଟିକେ ଦେଖିବା ପାଇଁ। ଆଉ ଗୋଟେ ବେଷ୍ଟ ବହି ହଉଛି ତମମାନଙ୍କ ପାଇଁ ତାମିଲନାଡୁ ବୋର୍ଡର ଇଲେଭେନ୍ ଟ୍ୱେଲ୍ଥ ବହିଟା, ମୁଁ ଅଲଗା ପେଜ୍ରେ ମୁଁ ସେୟାର କରିଛି, ଅଲଗା ପେଜ୍ରେ ମୁଁ ଜଣେଇଛି ବି, ତାମିଲନାଡୁ ବୋର୍ଡର ଟ୍ୱେଲ୍ଥ କ୍ଲାସ୍ର ବହିଟା ଟାଇମ୍ ପାଉଛ ବୋଲି ପଢି ଦେଇପାରିବ, ବହୁତ ଭଲସେ ସେ କଣ୍ଟେଣ୍ଟ ଦେଇଛି, ବଟ୍ ଏସବୁ ପାଇଁ ସ୍ପେସିଫିକାଲି ଏବେ ପାଇଁ ଦରକାର ନାହିଁ, ଲୁସେଣ୍ଟ ବି ଭଲ ହବ ତମ ଏକ୍ଜାମ ପାଇଁ। ଖାଲି କହୁଛି ଯେତିକି ମୁଁ କ୍ଲାସ୍ରେ ପଢଉଛି ତା ସହିତ ଖାଲି କ୍ୱେଶ୍ଚିନ୍ କର ଏନଫ, ଯଦି ଡିଟେଲ ଜାଣିବାର ଅଛି ଏକ୍ସଟ୍ରା ଜାଣିବାର ଅଛି ସିଭିଲ ସର୍ଭିସ ପରୀକ୍ଷା ଭଳିଆ ଦବାର ଅଛି ତେବେ ସେଗୁଡ଼ାକ ପଢିବ ହେଲା, ନହେଲେ ଏବେ ପାଇଁ କିଛି ଟାଇମ୍ ଯେହେତୁ ନାହିଁ ଏକ୍ଜାମ ଟାଇମ୍, ହଁ ସେଥିପାଇଁ କହୁଛି ପରା ଏତେ ଡିଟେଲ ଯାଉନି, ଖାଲି ମାଷ୍ଟର କ୍ଲାସ୍ ଆଟେଣ୍ଡ କରି ଖାଲି କ୍ୱେଶ୍ଚିନ୍ କର, ଟିକେ ରହିଯାଉ କ୍ୱିକ୍ ଏକ୍ସେସ ମୁଁ ଏଡ୍ କରିଦଉଛି ଏବେ ପାଇଁ ଏସବୁ ପରେ ଓଏସ୍ ବିଲକୁଲ ବାପା, ହଁ ଅପଲୋଡ ହେଇଗଲା ବାପା, ଟିକେ ୱେଟ୍ କର, ଅପଲୋଡ ହେଇଗଲା, ଏଥିରେ କାଲିର ଆଜିର ମିଶିକି ଅଛି ହେଲା, କାଲିରଟା ଏବେ ଆ ଭିତରେ ହିଁ ଅଛି ସ୍ଲାଇଡ୍, ଆଉ ଲାଷ୍ଟ ଆଡ଼େ ସେ ଯୋଉ କଣ ନା ପିଡିଏଫ୍ ବନେଇଲା ବେଳକୁ କ୍ୱେଶ୍ଚିନ୍ ମନ ହିସାବରେ କିଛି ପଳେଇଛି, ତରୁଣ ଦେଲେ ବି ଭଲ ବହି, କିଛି ନାହିଁ ସବୁ ବହି ଭଲ ହେଲା, ଯେତିକି ପାଠ ପଢେଇଲି ଥରେ ବୁଝି ଯାଇକିରି ସେ ଷ୍ଟାଣ୍ଡାର୍ଡ ବହିରୁ ଜିଷ୍ଟ ବି ପଢିଦେବ ଆରାମରେ ବୁଝିଯିବ, କିଛି ରକେଟ୍ ସାଇନ୍ସ କିଛି ନାହିଁ। ଡାଉନଲୋଡ କେମିତି କରିବେ, କମର ଜ୍ୟୋତି ବାବୁ ଦେଖ ଉପରେ ତମର ଅଛି ବାପା, ଏଇ ତିନିଟା ଡଟ୍ ବାଲା ଥିବ ଦେଖ, ସେ ତିନିଟା ଡଟ୍ରେ ହ୍ୟାଣ୍ଡ ଆଉଟ୍ ପାଇଁ ଲେଖା ହେଇଥିବ ବୋଧେ, ସେ ହ୍ୟାଣ୍ଡ ଆଉଟ୍ କ୍ଲିକ୍ କର ହେଇଯିବ, ଟୁନୁ ବାବୁ ନା ଦିଦି ମୁଁ ଜାଣିପାରୁନି ବୋଧେ ବାବୁ ବୋଧେ ନା ଦିଦି ଟୁନୁ ହେଲେ, ଏକ୍ସପର୍ଟ ଏକ୍ସାମ ଡେଟ୍ ମୋଷ୍ଟ ପ୍ରୋବାବ୍ଲି ସେ ଯୋଉ ଟ୍ୱିଟରରେ ଯେମିତି କାଲି ପୋଷ୍ଟ କରିଥିଲେ ଦୁଇ ତିନି ଦିନ ଭିତରେ ପୋଷ୍ଟ କରିବେ ଲେଖିରେ, ଯାହା ଲାଗୁଛି ଦୁଇ ତିନି ଦିନ ଭିତରେ ମାନେ ଡେଟ୍ କାଢିଦେଇକି ଆମର କେବେ ଅବସ୍ଥାଠୁ କରିଦେବେ। ଗଟ୍ ମେଲ୍ ଜେଣ୍ଡର ଅଛି, ଠିକ୍ ଅଛି ବାପା, ମିଳିଲା ତ, ଆରେ ଗଟ୍ ଲେଖିଲାଣି ପିଲା ଦିଦି ତମେ ପାଉନ କେମିତି, ସେ ତିନିଟା ଡଟ୍ ଥିବ ଦେଖ, ରାଜେଶ ବାବୁ ଗାୟତ୍ରୀ ଗାୟତ୍ରୀ ନା ଗାୟତ୍ରୀ ମତେ କହିଲେ, ଏଇଟା ଗାୟତ୍ରୀ ହେଇଥିବ, ଟି ଏଇଟା କୁଆଡେ ଗଲା ତମର ଦିଦି, ଆରେ ପଠେଇଦେଲି ବାପା, ସେ ଯୋଉ କଣ ନା ତମ ଭିତରେ ସେୟାର କରି ପଠେଇଦେବ, ମୁଁ ପଠେଇଦେଇଛି ଏଠି, ସେ ତିନିଟା ଡଟ୍ ଅଛି, ତିନିଟା ଡଟ୍ ରେ ହ୍ୟାଣ୍ଡ ଆଉଟ୍ ଲେଖା ହେଇଥିବ, ସେ ହ୍ୟାଣ୍ଡ ଆଉଟ୍ କ୍ଲିକ୍ କଲେ ମିଳିଯିବ ଗାୟତ୍ରୀ, ହଁ ସେ ତିନିଟା ଡଟ୍ କ୍ଲିକ୍ କଲେ ମିଳିଯିବ ହେଲା, ଗଟ୍ ଇଟ୍, ଠିକ୍ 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 ଅଛି। ହଉ ତାହେଲେ ପୁଣି ଆମର ତ କାଲିକି କ୍ଲାସ୍ ଅଛି, ଇକୋନୋମି ଇଜି ଲାଗୁଛି, ଖୁସି ଲାଗିଲା ବାପା ଶୁଣିକି, ଇଜି ଲାଗୁଛି, ଇଜି ପାଠ କିଛି ନାହିଁ, ଖାଲି କନ୍ସେପ୍ଟ ଖାଲି ବୁଝ।
ହେଲା ଦିଦି ସେ ତିନିଟା ଡଟର ଅଛି ଦିଦି ମିଳିଯିବ ନହେଲେ ଗାୟତ୍ରୀ ଦିଦି ଟିକେ କିଏ ଗୋଟେ ପଠେଇଦେବେ ଗାୟତ୍ରୀ ହେଲ୍ପ କରିକି ଆପଣ ପଢେଇଲା ପରେ କନସେପ୍ଟ କ୍ଲିୟର ଠିକ ଅଛି ବାପା ହଉ ସାଇନ୍ ଆଉଟ୍ କରୁଛି ରାତି 10ଟାରେ ମନ ପକେଇ ଆଟେଣ୍ଡ କରିବ ବୋଲେ ନହେଲେ କଷ୍ଟ ଲାଗେ ମାଷ୍ଟରକୁ 10ଟା ଆଇବନି ହେଲେ